गोपी जन बल्लव गिरिवर धारी गोपी जन बल्लव गिरिवर धारी जय राधा माधव कुंज बिहारी हे राधा माधव कुंज बिहारी हे गोपी जन बल्लव गिरिवर धारी जय जशदानंदन ब्रज जनरंजन जय जशदानंदन ब्रज जनरंजन जय जशदानंदन ब्रज जनरंजन हे जशदानंदन मदन मोहन जय जमुन तीर बन चारी जय राधा माधव कुंज बिहारी
राधा माधव राधा माधव राधा माधव राधे राधा कुंज बिहारी राधा कुंज बिहारी राधा कुंज बिहारी राधे राधा श्याम सुंदर राधा श्याम सुंदर राधा श्याम सुंदर राधे हरे कृष्णा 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 हरे हरे राम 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 हरे हरे गुरुदेव जय गुरुदेव शिला गुरु
सृष्टं मनुमपि सचिपुत्रमत्र स्वरूपं रूपं तस्य गजमरपरिं मातरिं गोष्ठवाटिं राधाकुण्डं गिरिवरमोराराधिका माधवासं रप्तजस्य प्रतितकृपया गुरुं तं नतस्मि नमो विष्णुपादाय कृष्णप्रेष्ठाय भूतले श्रीमते भक्ति वैभव पूरी गोस्वामी नामिने गौरवाणी प्रचाराय दृढ़ संकल्प मूर्ते कृष्ण शक्ति स्वरूपाय श्री भक्ति प्रदायिने नमः नमः ओम विष्णु पादाय कृष्ण प्रेष्ठाय भूतले श्रीमते भक्ति सिद्धांत सरस्वती नामिने जय रूप सनातन भट्ट रघुनाथ श्री जीव गोपाल भट्ट दास रघुनाथ श्री चैतन्य मनोविष्टं स्थापितं जैन भूतले स्वयं रूपं कदामयं ददाति सपदांतिकं वंशाकल्पतरुभ्यश्च कृपा सिन्धुभ्यैव च पतितानं पावनेभ्यो वैष्णवेभ्यो नमो नमः आजानुलम्बितभुजकनकपदात् संकीर्तनैकपीतरकमलायतख्य विश्वम्भरुद्विजभरो जगद्धर्मपालो वन्दे जगत्प्रियकरो करुणावतारो राधापद्मनन पद्मा पद्मभवसुपूजिता पद्मे विवेचिता राधा राधैव आराध्यते मया हे कृष्ण करुणा सिंधु दीन बंध जगत्पते गोपेश गोपिका कंत राधा कंत नमस्तुते नव जलधर विद्युत वर्ण प्रसन्न बदन नयन पद्मचारु चंद्रवतंस अलक तिलक भालो केशवेश प्रफुल्ल भज भज तुम नरे राधिका कृष्ण चंद्र तमादि देवं कर्ण निधानं तमालबन्नं श्रीतबतारं अपार संसार समुद्र सेतुं भजामहे भागवत सर्पं यं प्रवजन्तमनुपेतमपेत कृत्यं दैपायन बिरहकातर अजुहाव पुत्रेति तन्मयतया तरव विनेदु तं सर्वभूत हृदय मुनिमान तस्मि जस्वानुभावमखिलश्रुतिसारमेक अध्यत्तमतितिर्शतं तम अंधं संसारिणं करुणाह पुराणगुह्यं तं व्यासनमुपयामि गुरुं मुनिनां भक्त्या विहीनापराधलक्ष्मे क्षिप्ताश्च कामादितरङ्गमध्ये कृपामयि तं शरणं प्रपन्ना वृंदे नमस्ते चरणारविंदम नीलांचल निवासय नित्यय परमात्मने बलभद्र सुभद्राभ्यं जगन्नाथाय ते नमः बागीशजस्य वदने लक्ष्मीजस्य वक्षसि जस्यस्ति हृदय संवितं सिनुष्यं मम नारायणं नमस्तुत्य नरं चैव नरोत्तमं देवीं सरस्वती व्यासं ततो जयं मुदिरे जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम
हरे राम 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 हरे हरे। कथा बंद करो ये आस बोल चल मीटिंग हो। सर्वाद मध्य गुरुपाद पद्म भगवत समंत प्रदाता अभिन्न भगवत विग्रह नित्यलय प्रभु विष्णुपाद अष्टोत्तर सतशील भक्ति वैभव पुरी गोस्वामी महाराज अशोक चरण कमल श्रेष्ठ अंदोलन प्रणिपात करता हितुक्र प्रार्थना करी जगत शिशिल भक्ति सिद्धांत सती कृष्ण प्रभुपाद रातुल अशोवचन श्रेष्ठ अंदोलन प्रणी प्रणिपात करता हितुक्र प्रार्थना करी मध्य शिक्षा गुरु परमार्थ शिल भक्ति विचार विष्णु गोस्वामी श्रेष्ठ अंदोलन प्रणिपात हितुक्र प्रार्थना करी समस्त शिक्षा गुरुवृंद आचार्य वृंद गुरुवर्ग गुरु परंपरा गौरी सरस्वती वचन षष्टांदन हितुक्र प्रार्थना करी संपोषित वैष्णव वृंद सतीर्थ वृंद वैष्णव वृंद मातृमंडली भगवत कथारथ पिपाशी भक्तजन वृंद समस्त चरण को लाभांचित अधमर षष्ठ प्रणिपाश समस्त हितुक्र प्रार्थना करी गत काले मा शोधन करिथिले कृपकार भगवान कर अहित की अनुकंपा कृपावशतः उत्तरा के गर्भ रक्षित सुरक्षित रहिछि। तापर ठाकुर जी द्वारका अभिमुख प्रस्थान करछन्ते पंच पांडवंकर अनुमति नै अनेक दिन धरि से हस्तिनापुर रही जाइछन्ति। द्वारका जीवा समय रे भव्य संवर्धना कराइछि काहेकि ना सारा आर्य संस्कृति रे तांकर महाभारत जो हीरो जी किसी अस्त्र न धरी भक्तर वात्सल्यता भक्त प्रति जो करुणा प्रदर्शन करी कि प्रकार एत बड़ महाभारत को महाभारत धर्मर ध्वजा को डिमांड करते ठाकुर जी तेणु तांकर प्रभाव तांकर स्वभाव तांकर जो विभूति ए सब सारा आर्य संस्कृति प्रचारित होता से समस्त दर्शन करने प्रतीक्षा मानते जिते ठाकुर जी हस्तिनापुर द्वार को जाती प्रति छत्र छत्र प्रति स्थान स्वागत करा कराऊँ भव्य संवर्धना करा स्तुतिगान भी करा कराऊँ वैदिक विप्रमाण मंत्र उच्चारण समस्त सम्मानित ही समस्त श्रद्धा सहानुभूति भक्ति प्रीति को अंगीकार कर स्वीकार कर ठाकुर जी प्रवेश कले द्वारकारी द्वारकार भी 16108 राणी से माने भी बस प्रतीक्षा करथिले निजर प्राण प्रियतम प्रीतम को दर्शन करिया पई बंदापना थाली धरी स्वागत करछंती तांकर सारा राज्य द्वारकारे जेमति आनंद प्लावन हला समती श्रीकृष्णकर साक्षात्कार दर्शन करी तांकर सान्निध्य संगला परी बस दुख की भूली गले सब तापर एपरी वर्णना करा जाए छी ठाकुर चित्र ले द्वारका रे एपटे कौन है छी विदुर चाचा जी कि युद्धर अयमारंभ पूर्वर तीर्थ पर्यटन करने चल जाइए फेरिले किंतु युद्ध सरियापर कहीं फेरले ना तांकर बड़ भाई जी धृतराष्ट्र से वर्तमान भी से मोह भितर पड़ी गेछन्ति तांकु रक्षा करिया पई तांकु उद्धार करिया पई से फेरुछन्ति
କାହିଁକିନା ବିଦୁର ଜୀ ଜଣେ ସାଧୁ ସ୍ୱଭାବ, ସାଧୁ ସିଏ, ସନ୍ଥ ଧର୍ମରାଜଙ୍କର ଅଂଶ ସିଏ। କିଏ କଥା ହେଉଛନ୍ତି? ହରି କଥା ବେଳ ଭିତରେ ଚାଲିଛନ୍ତି, ନାଟକ ସିଆଡ଼େ ପଛଆଡ଼େ ପଳେଇ। ତେଣୁ ବିଦୁରଜୀ ବହୁତ ଆଶା ନେଇକି ଆସିଛନ୍ତି ତାଙ୍କ ବଡ଼ ଭାଇଙ୍କୁ ରକ୍ଷା କରିବା ପାଇଁ ଧୃତରାଷ୍ଟ୍ରଜୀଙ୍କୁ। ବହୁତ ଦୁଃଖିତ ତାଙ୍କ ପାଇଁ ସେ। ଯେତେବେଳେ ବିଦୁରଜୀ ପ୍ରବେଶ କଲେ ସେ ସମୟରେ ଯୁଧିଷ୍ଠିର ମହାରାଜ ରାଜନୀ ଚକ୍ରବର୍ତ୍ତୀ ସିଏ ପ୍ରଜାକୁ ପାଳନ ବି କରୁଛନ୍ତି। ବିଦୁର ଚାଚାଙ୍କୁ ସାଙ୍କୁ ସେ ବହୁତ ସ୍ୱାଗତ କରିଛନ୍ତି। ତାଙ୍କର ପାଦ୍ୟ ଅର୍ଘ୍ୟ ଆଚମନ ଦେଇ ତାଙ୍କୁ ଆରତି ଉତାରିକି ତାଙ୍କ ଚରଣ ପ୍ରକ୍ଷାଳନ କରି ତାଙ୍କୁ ସ୍ତୁତି କରିକି ନେଇଛନ୍ତି। ଭୋଜନରେ ଆପ୍ୟାୟିତ କରିଛନ୍ତି, ଦିବ୍ୟ ସାଂସନରେ ଆରୂଢ଼ କରିଛନ୍ତି, ତାପରେ ଶୟନ ବି କରିଛନ୍ତି ସେ, ତାଙ୍କର ପଦ ସମ୍ବାହନ କରିଛନ୍ତି। ଶେଷରେ ତାଙ୍କରି ଚରଣୀ ପ୍ରାନ୍ତରେ ଉପବିଷ୍ଟ ହୋଇ ଯୁଧିଷ୍ଠିର ପ୍ରଶ୍ନ ଜିଜ୍ଞାସା କରୁଛନ୍ତି। କହିଲେ, ହେ ଚାଚା, ଆପଣଙ୍କ ସଦୃଶ ମହାତ୍ମା ମାଦୃଶ୍ୟ ଗୋଟିଏ ଗୃହୀର ଘରେ ପଦାର୍ପଣ କରିଛନ୍ତି, ତେଣୁ ଏଇ ତ ସନ୍ତ ସ୍ୱଭାବ ମହାରାଜ, ସାଧୁମାନଙ୍କର ସ୍ୱଭାବ ଏଇଆ, ଗୃହୀମାନଙ୍କ ଘରକୁ ଏଇଥିପାଇଁ ଯାଆନ୍ତି। ମୁଁ ଜାଣେ ଆପଣଙ୍କ ତୀର୍ଥ ପର୍ଯ୍ୟଟନର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ଆପଣ ତୀର୍ଥକୁ ମହାତୀର୍ଥରେ ପରିଣତ କରିବା ପାଇଁ ପରିଭ୍ରମଣ କରିଛନ୍ତି। ଭଗବଦ୍ଗୀତା ଭାଗବତା ତୀର୍ଥୀଭୂତ ସ୍ୱୟଂପ୍ରଭୁ ତୀର୍ଥି କରୁଛନ୍ତି ତୀର୍ଥାଣୀ ସନ୍ତ ସନ୍ତସ୍ତେନ ଗଦାବତ ତୀର୍ଥି କରୁଛନ୍ତି ତୀର୍ଥାଣୀ। ତୀର୍ଥକୁ ମଧ୍ୟ ମହାତୀର୍ଥରେ ପରିଣତ କରିବା ପାଇଁ ବା ତୀର୍ଥର ସମସ୍ତ ଯେଉଁ ପାପୀମାନଙ୍କର ପାପକୁ ହରଣ କରି ତୀର୍ଥ ଯେଉଁ ପାପରେ ଯେଉଁ କଳୁଷିତ ହୋଇ ରହିଛନ୍ତି ସେ ତୀର୍ଥକୁ ମଧ୍ୟ ମହାତୀର୍ଥରେ ପରିଣତ କରିବା ପାଇଁ ଆପଣ ପରିଭ୍ରମଣ କରୁଛନ୍ତି। କାହିଁକିନା ଭଗୀରଥ ଯେତେବେଳେ ଭାଗୀରଥିକି ନେଇ ଆସିଲେ ଗଙ୍ଗାଙ୍କୁ ସ୍ୱର୍ଗରୁ, ସେତେବେଳେ ଗଙ୍ଗା ମା ପ୍ରଶ୍ନ କରିଥିଲେ, ଆଚ୍ଛା ବତ୍ସ, ମୁଁ ତ ଯିବି କିନ୍ତୁ କଳିଯୁଗ ଲୋକମାନେ ବଡ଼ ପାପି, ବିଶେଷ କରି ସଂସାର ଲୋକମାନେ ମର୍ତ୍ତ୍ୟ ଲୋକମାନେ ବେଶୀ ପାପି। ସେମାନେ ସେମାନେ ଯେତେବେଳେ ଜାଣିବେ ମୁଁ ହେଉଛି ପତି ପାବନୀ ଗଙ୍ଗା, ସେମାନେ ଜୀବନସାରା ପାପ କରିବେ, ଶେଷରେ ଆସି ଅବଗାହନ କରିବେ ମୋ ଜଳରେ, ତାଙ୍କର ସମସ୍ତ ପାପ ଦ୍ୱାରା ପାପ ତ ପ୍ରକ୍ଷାଳନ ହେବ, କିନ୍ତୁ ସେମାନଙ୍କ ପାପକୁ ହରଣ କରି ମୁଁ ନିଜେ ପାପ ଭାରାକ୍ରାନ୍ତ ହେଇଛି, ମୋ ପାପକୁ ହରଣ କରିବ କିଏ? ସେତେବେଳେ ଇଏ କହିଥିଲି ଭଗୀରଥ, ଆରେ ମା, ସେଥିପାଇଁ ଚିନ୍ତା କରନ୍ତୁନି। ଭଗବାନ ଉତ୍ତମ ଶ୍ଳୋକ ଭଗବାନଙ୍କର, ଅନନ୍ୟ ଐକାନ୍ତିକ ନିଷ୍କିଞ୍ଚନ ଅକିଞ୍ଚନ ଶରଣାଗତ ଭକ୍ତମାନେ ଯେଉଁମାନେ ହୃଦୟରେ ସବୁବେଳେ ଗୋବିନ୍ଦକୁ ଧାରଣ କରନ୍ତି, ଭଜନ କରନ୍ତି, ମାନସ ଚିନ୍ତନ ମନ୍ଥନ କରନ୍ତି, ସେହି ପ୍ରକାର ମହାନୁଭବମାନେ ଯେତେବେଳେ ତୁମରି ଜଳକୁ ସ୍ପର୍ଶ କରିବେ, ତୁମକୁ ଦର୍ଶନ କରିବେ, ତୁମରି ଜଳରେ ଅବଗାହନ କରିବେ, ସେମାନଙ୍କର ଭଜନ ପ୍ରଭାବରେ ତୁମର ସବୁ ପାପ ନଷ୍ଟ, ସବୁ କାଳିମା ନଷ୍ଟ ହୋଇଯିବ, ତୁମେ ପବିତ୍ର ଲାଭ କରିବ। ଏଥିପାଇଁ କହିଲା ତୀର୍ଥୀ କରୁଛନ୍ତି ତୀର୍ଥା, ମହାତ୍ମାମାନେ ତୀର୍ଥକୁ ଏଇଥିପାଇଁ ଯାଆନ୍ତି ତୀର୍ଥକୁ ମହାତୀର୍ଥରେ ପରିଣତ କରିବା ପାଇଁ। ଯୁଧିଷ୍ଠିର ମହାରାଜ କହୁଛନ୍ତି, ମହାରାଜ ଜୀ, ଆପଣ ସେହି ପ୍ରକାର ମହାନୁଭବ, ମହାତୀର୍ଥରେ ପରିଣତ କରିବା ପାଇଁ ଆପଣ ବିଜୟ କରିଛନ୍ତି। ଆଜି କୃପାବସ୍ତମ ମାଦୃଶ୍ୟ ଗୋଟିଏ ଗୃହୀ ଘରେ ପଦାର୍ପଣ କରିଛନ୍ତି। ହେ ଚାଚା, ଯେମିତି ପକ୍ଷୀ ତାର ଶାବକମାନଙ୍କୁ ନିଜର ପକ୍ଷ ଆଳ କରି ଶାବକମାନଙ୍କୁ ରକ୍ଷା କବଚ ସଦୃଶ ରକ୍ଷା କରିଥାଏ, ତାଙ୍କୁ ପୁନର୍ଜନ୍ମ ଦେଇଥାଏ ସେ ତାଙ୍କୁ, ସେହି ପ୍ରକାର ପିତୃବିଚ୍ଛେଦ ଆମମାନେ ଯେତେବେଳେ ନିରାଶରେ ଥିଲୁ, ଆପଣ ହିଁ ଆପଣଙ୍କର କୃପାର ଛତ୍ରଛାୟା ତଳେ ଆମକୁ ରକ୍ଷା କରିଛନ୍ତି, ପାଳନ କରିଛନ୍ତି, ଲାଳନ କରିଛନ୍ତି, ବହୁତ ବିପଦରୁ ରକ୍ଷା କରିଛନ୍ତି। ଆପଣଙ୍କର ଆଦେଶ, ଉପଦେଶ, ନିର୍ଦ୍ଦେଶ, ଆପଣଙ୍କର ପ୍ରେରଣା, ଆପଣଙ୍କର ସ୍ନେହ ପ୍ରୀତି ସହାନୁଭୂତିରେ ହିଁ ଆମମାନେ ଲାଳିତ ପାଳିଥିଛୁ ଚାଚା ମହାରାଜ। ଆଉ ଆଜି କୃପା କରି ଏଇ ସମୟରେ ଆପଣ ଆସିଛନ୍ତି, ତାଙ୍କ ଭିତରେ ସମ୍ଭାଷଣ ହୋଇଛି, ଆଦାନ ପ୍ରଦାନ ହୋଇଛି, ଭାବର ଆଦାନ ପ୍ରଦାନ, ରକ୍ତଗତ ସମ୍ପର୍କ ଥିଲେ ମଧ୍ୟ, କିନ୍ତୁ ଯୁଧିଷ୍ଠିର ମାନୁଥିଲେ ସେ ଜଣେ ବିଦୁରଜୀ ଜଣେ ମହାନ ଭକ୍ତ। ଯୁଧିଷ୍ଠିର ମହାରାଜ ଭାବୁଥିଲେ ବିଦୁରଜୀ ଜଣେ ମହାରାଜ ଜଣେ ମହାନ ଭକ୍ତ। ସେ ଯାଇଛନ୍ତି କ'ଣ ପାଇଁ? ଧୃତରାଷ୍ଟ୍ରଙ୍କୁ ରକ୍ଷା କରିବା ପାଇଁ। ଦେଖିଲେ ଯେ ମହାଭାରତ ଯୁଦ୍ଧ ଶେଷ,
ଧୃତରାଷ୍ଟ୍ରଙ୍କ ସମସ୍ତ ପୁତ୍ର ପୁରା ମୃତହତ। ଦୁର୍ଯ୍ୟୋଧନ ଦୁଃଶାସନ ଅତ୍ୟନ୍ତ ପ୍ରିୟ, ସବୁକିଛି ପୁରା ଧ୍ୱଂସ ବିଧ୍ୱଂସ ଏଇସବୁ ତାଙ୍କର ସାମ୍ରାଜ୍ୟ। କିନ୍ତୁ ସେ ଆସି ରହିଛନ୍ତି କେଉଁଠି? ଯୁଧିଷ୍ଠିରଙ୍କ ଦରବାରରେ। ଯୁଧିଷ୍ଠିର ମହାରାଜ କୌଣସି ତାଙ୍କ ପ୍ରତି ଅବଜ୍ଞା କରିନାହାନ୍ତି, ବରଂ ତାଙ୍କ ପୁତ୍ରଠାରୁ ଅଧିକ ସ୍ନେହ କରିଛନ୍ତି, ଅଧିକ ସମ୍ମାନ କରିଛନ୍ତି। ଯୁଧିଷ୍ଠିର ମହାରାଜ ଏତେ ବଡ଼ ରାଜା ହେଲେ ମଧ୍ୟ ଶତ୍ରୁପକ୍ଷର ବୀର, ଯିଏକି ମୂଳ, ଯିଏକି ଜନ୍ମରୁ ତାଙ୍କୁ ଈର୍ଷା କରୁଥିଲେ, କିନ୍ତୁ ନିଜର ପିତୃବିୟ ତ ସେ, ସେଥିପାଇଁ ତାଙ୍କୁ ସକାଳୁ ଗାତ୍ରୋତ୍ଥାନ କଲେ ତାଙ୍କୁ ଯାଇ ପ୍ରଣାମ କରୁଥିଲେ, ଗାନ୍ଧାରୀଙ୍କ ମାଆଙ୍କୁ, ଧୃତରାଷ୍ଟ୍ରକୁ ଚରଣ ସେବା କରୁଥିଲେ, ତାଙ୍କୁ ପ୍ରଣାମ କରୁଥିଲେ। ଏ ପ୍ରକାର ମହାତ୍ମା ଯୁଧିଷ୍ଠିର ମହାରାଜ ପଞ୍ଚଭାଇ ପଞ୍ଚ ପାଣ୍ଡବ ଅସମ୍ମାନ କିଛି କରାଯାଏନି। କିନ୍ତୁ ବିଦୁର୍ଜୀ ଦେଖିଲେ ଇଏ ଲୋକ, ଇଏ ଜଣେ ବ୍ୟକ୍ତି ସାରା ଜୀବନ ହିଂସା ଦ୍ୱେଷ କରି କରି ଗଲା, ଏତେ ଗୋଟେ ଦୁର୍ଲଭ ଜୀବନଟା ନଷ୍ଟ ହେଇଗଲା, ଏବେ ବି ସେ ମୋହ ଭିତରେ ପଡ଼ିକି ଅଛନ୍ତି। ଏଇଥିପାଇଁ ତାଙ୍କୁ ଉପଦେଶ ଦେଲେ ତ କିଛି କାମ କରିବନି, ସେଥିପାଇଁ ସେ ତାଙ୍କୁ କଡ଼ା କଥା କହିଛନ୍ତି, କହିଛନ୍ତି ହେ ଭାତୃଦେବ, ହେ ମହାରାଜ, ଆପଣ ତଥାପି ଜୀବନରୁ ମୋହ କଟିନି। ଆରେ ଯେଉଁମାନଙ୍କ ପାଇଁ ଆପଣ ଏତେ ବଡ଼ ମହାଭାରତ ସୃଷ୍ଟି କରିପାରିଲେ, ଯେଉଁ ପୁତ୍ରର ପୁତ୍ର ପ୍ରତି ବାଛଲିତ ଅବସ୍ଥା ଜ୍ଞାନାନନ୍ଦ ହେଇଗଲେ, ଆପଣ ଧର୍ମ କ'ଣ ଅଧର୍ମ କ'ଣ ବିଚାର କରିପାରିଲେନି, ବିବେକର ସତ ଦଂଶନ ସତ ତାଡ଼ନ ସତ୍ତ୍ୱେ ମଧ୍ୟ ଆପଣ ବିସ୍ମୃତି ହେଇଗଲା, ବୁଦ୍ଧି ବିସ୍ମୃତି ହେଇଯାଇଥିଲା। ଆପଣ ନିଜେ ସ୍ୱୀକାର କଲେ ଏସବୁ ଅନ୍ୟାୟ କାର୍ଯ୍ୟକୁ, ତଥାପି ମୋହ କଟିଲାନି। ଯେଉଁମାନେ ଆପଣଙ୍କ ଚିର ଶତ୍ରୁ, ଭୀମସେନ ବିଶେଷ କରି ଭୀମଙ୍କ ପ୍ରତି ଚିର ଶତ୍ରୁ ଥିଲା ଧୃତରାଷ୍ଟ୍ରଙ୍କର, କାରଣ ଧୃତରାଷ୍ଟ୍ର ଜାଣନ୍ତି ଭୀମ ଗୋଟେ ମହାକାଳ ସ୍ୱରୂପ, ସେ ତେଣୁ ସେ ଭୀମଙ୍କର ପ୍ରଦତ୍ତ ଟୁକୁଡ଼ାକୁ ଖାଇକି ବଞ୍ଚିକି ଅଛ ନା? କହିଲେ ଓହୋ, କି ଆଶ୍ଚର୍ଯ୍ୟ ଦେଖ, ଜନ୍ତୁ ବୋଲି କହିଛନ୍ତି, ଜନ୍ତୁମାନଙ୍କର ବଞ୍ଚିବାର କେତେ ଆଶା ଦେଖ। ଓହୋ ମହି ଏସଂ ଜନ୍ତୁ ଦିବିତାସଂ ମହାନ୍, କହିଲେ ଭୀମ ପିଣ୍ଡତ ଆଦ ଗୃହପାଳବତ୍, ଭୀମସେନ ନିଜର ରୁଟି ଯେମିତି ଗୋଟେ ଗୃହପାଳିତ ପଶୁକୁ ଯେଉଁମାନେ ରୁଟି ବା ଖାଦ୍ୟ ଦିଅନ୍ତି, ସେହି ପ୍ରକାର ଭୀମାପବର୍ଜିତ ପିଣ୍ଡମ ଆଦତ ଗୃହପାଳବତ୍, ଭୀମସେନ ଯିଏକି ତୁମର ଚିର ଶତ୍ରୁ, ଯାହାଙ୍କର ନାଁ ଶୁଣିଲେ ତୁମର ନାହିଁ ପୁରା ଗରମ ହୋଇଥିଲା, କାହିଁକିନା ମହାଭାରତ ଶେଷରେ ଦେଖାଗଲା ଧୃତରାଷ୍ଟ୍ର ଗୋଟେ ଛଳ କଲେ ଭୀମସେନକୁ, ସେ ଏଥିପାଇଁ ରାଗିଛନ୍ତି କ୍ରୋଧାନ୍ୱିତ। ତାଙ୍କର ଅତ୍ୟନ୍ତ ଯିଏକି ପୁତ୍ର ଥିଲେ, ସ୍ନେହର ପୁତ୍ର, ଯିଏକି ଦୁଃଶାସନ ଦୁର୍ଯ୍ୟୋଧନର ମୃତ୍ୟୁର କାରଣ ଭୀମସେନ, ତେଣୁ ଭୀମସେନ ପ୍ରତି ତାଙ୍କର ବଡ଼ କ୍ରୋଧ ଥିଲା। ସେତେବେଳେ ସେ କହିଥିଲେ ମୁଁ ପଞ୍ଚପାଣ୍ଡୁଟି ଆଲିଙ୍ଗନ କରିବା ପାଇଁ ଚାହୁଁଛି, ଦେଖି ତ ପାରୁନାହାନ୍ତି ନା, ଠାକୁରଜୀ ଜାଣନ୍ତି ଆର ଉଦ୍ଦେଶ୍ୟଟା କ'ଣ, ଏ କାହିଁକି ଆଲିଙ୍ଗନ କରିବା ପାଇଁ ଚାହୁଁଛି? ଯୁଧିଷ୍ଠିରକୁ ପଠାଗଲା, ଅର୍ଜୁନକୁ ପଠାଗଲା, ନକୁଳ ସେଦ ଗଲେ, ଧୃତରାଷ୍ଟ୍ର କାନ୍ଦି କାନ୍ଦି ଆଲିଙ୍ଗନ କରିଛନ୍ତି, କିନ୍ତୁ ଯେତେବେଳେ ଭୀମସେନଙ୍କ ପାଳି ଆସିଲା, ଠାକୁରଜୀ ଭୀମସେନଙ୍କୁ ମନା କରିଲାନି, ତମେ ଯିବା ଦରକାର ନାହିଁ, ଗୋଟେ ଲୁହାର ଭୀମ କରାଗଲା, ଲୁହା ଭୀମଟାକୁ ନେଇ ତାଙ୍କ ପାଖରେ ରଖାଗଲା। କହିଲେ ମହାରାଜ ସାମ୍ନାରେ ଭୀମସେନ ବିରାଜ ହେ, ଧୃତରାଷ୍ଟ୍ର କ'ଣ କହିଲେ, ତାଙ୍କୁ ଏତେ ଜୋର ତାଙ୍କୁ ଚିପିଛନ୍ତି, ମାନେ ଆଲିଙ୍ଗନ କରିଛନ୍ତି, ଉଦ୍ଦେଶ୍ୟ ଭୀମସେନକୁ ପୁରା ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେ। ସେ ବି ଜଣେ ମହାନ ରଥି ଥିଲେ ଧୃତରାଷ୍ଟ୍ର, ଆଶ୍ଚର୍ଯ୍ୟ କଥା, ଲୁହା ଭୀମଟା ଗୋଟେ କ୍ଷଣିକ ସମୟରେ ପୁରା ଟୁକୁରା ଟୁକୁରା ହେଇଗଲା, ଖଣ୍ଡ ଖଣ୍ଡ ବିଖଣ୍ଡିତ ହେଇଗଲା, ଯଦି ସତ ଭୀମ ଯାଇଥାନ୍ତେ କ'ଣ ହେଇଥାନ୍ତା? ତେଣୁ ଏଇ ପ୍ରକାର ଭୀମଙ୍କ ପ୍ରତି ତାଙ୍କର କ୍ରୋଧାଗ୍ନି ପ୍ରଜ୍ୱଳିତ ହେଉଥିଲା ନିରନ୍ତର। ତେଣୁ ବିଦୁର୍ଜୀ କହିଲେ, ଯେଉଁ ଭୀମଙ୍କ ପ୍ରତି ତୁମର ଏତେ କ୍ରୋଧାଗ୍ନି ନିରନ୍ତର ପ୍ରଜ୍ୱଳିତ ହେଉଛି, ଯାହାର ନାଁ ଶୁଣିଲେ ତୁମେ ତିଲବିଲା ହେଉଥିଲ, ଆଜି ସେ ଭୀମର ବର୍ଜିତ ଟୁକୁଡ଼ାକୁ ଖାଇକି ବଞ୍ଚୁଛ, ଆରେ ଏଇ ପ୍ରକାର ବଞ୍ଚିବାର ମାନେ କ'ଣ ଅଛି? ଏମିତି ବଞ୍ଚିବାରେ କ'ଣ ଅଛି? ମୋହ ଧିକାର କଲେ, ଯେତେବେଳେ କଟୁ କଥା କହିଲେ ତାଙ୍କର ମୋହ କଟିଗଲା। ଆସକ୍ତି ଏମିତି ଆଜ୍ଞା, ଆସକ୍ତି ଏତେ ସହଜରେ କଟେନି, ଏଥିପାଇଁ ଶାସ୍ତ୍ରରେ ବହୁତ ଗାଳି କଥା କୁହାଯାଇଛି, କାହିଁକିନା ଶୋଧନ କରୁଛନ୍ତି, ସେ ଶୁଣିଲେ କଡ଼କ ଲାଗିବ କିନ୍ତୁ ମଙ୍ଗଳ ହେବ। ତାପରେ ସେ କହିଲେ ମୁଁ କରିବି କ'ଣ, କରିବ କ'ଣ, ଏବେ ବି ସମୟ ଅଛି, ଚାଲ
ପ୍ରାତଃ ମୁହୂର୍ତ୍ତରେ ଦେଖାଗଲା ଧୃତରାଷ୍ଟ୍ର ତାଙ୍କ ପଛେ ପଛେ ଗାନ୍ଧାରୀ ବି ବିଦୁର ଚାଚା ସବୁ ଚାଲିଗଲେ। ସକାଳୁ ଉଠିଛନ୍ତି ଧୃତରାଷ୍ଟ୍ର ମହାରାଜ ନିଜର ନିତ୍ୟ ନିୟମିତ ଦାୟିତ୍ୱ ତାଙ୍କର ଧୃତରାଷ୍ଟ୍ରଙ୍କ ପାଖକୁ ଗଲେ ପ୍ରଣାମ କରିବା ପାଇଁ ଦେଖିଲେ କକ୍ଷଶୂନ୍ୟ କେହି ନାହାନ୍ତି, ମାତା ବି ନାହାନ୍ତି, ପିତା ବି ନାହାନ୍ତି। ଦୁଃଖିତ ହେଇଗଲେ ସେ, ବହୁତ ଭାବିଲେ ମୋର କୌଣସି ଭୁଲ ହେଇଯାଇଛି ବୋଧେ, ଏମିତି ତ ପୁତ୍ର ବିଚ୍ଛେଦରେ ପୁତ୍ର ବିରହରେ ସେ ଶୋକ ଅଭିଭୂତ ହେଇଥିଲେ, କିନ୍ତୁ ମୁଁ ତାଙ୍କୁ କୌଣସି ସ୍ନେହ ଦେଇପାରିଲିନି, କୌଣସି ସେବା କରିପାରିଲିନି ବୋଧେ, ଏଇଥିପାଇଁ ସେ ମୋର କୌଣସି ଭୁଲ ହେଇଛି ଅଜ୍ଞାତ ସାର ବା ଜ୍ଞାତ ସାର, ଏଇଥିପାଇଁ ସେ ଗୃହତ୍ୟାଗ ଗୃହ ଛାଡ଼ି ଚାଲିଯାଇଛନ୍ତି। ଦୁଃଖିତ ହେଲେ ସେ ନାହାରି ଆଜି ଆସିଗଲେ ସେଇଠି କହିଲେ ଆପଣ ଦୁଃଖ ହେବାର କାରଣ କିଛି ନାହିଁ, ଏମିତି ସବୁ ଘଟଣା, ବିଦୁର ଚାଚା ଏଇଥିପାଇଁ ଆସିଥିଲେ ବିଦୁରଜୀ ତାଙ୍କୁ ରକ୍ଷା କରିବା ପାଇଁ। ଠିକ୍ ଆଜିକୁ 3 ଦିନ ପରେ ଧୃତରାଷ୍ଟ୍ରଜୀ ତାଙ୍କର ସ୍ୱଧାମ ତାଙ୍କର ଯୋଗାଗ୍ନିରେ ସେ ନିଜ ଦେହକୁ ଭସ୍ମୀଭୂତ କରିବେ, ନିଜର ସଦ୍ଗତି ତାଙ୍କର ହେବ। ଠିକ୍ 3 ଦିନ ପରେ ଦେଖାଗଲା ଉତ୍ତରାଖଣ୍ଡରେ ଗୋଟେ ବୃକ୍ଷ ମୂଳରେ ଧୃତରାଷ୍ଟ୍ରଜୀ ଦଣ୍ଡାୟମାନ ହୋଇଛନ୍ତି, ସମସ୍ତ ମନକୁ ସଂସାର ନିବୃତ୍ତ କରି ନିଜର ଜ୍ଞାନ ଚକ୍ର ସେ ଆରୂଢ଼ କରିଛନ୍ତି, ଅବସ୍ଥିତ କରିଛନ୍ତି। ଧୀରେ ଧୀରେ ତାଙ୍କ ଶରୀରରେ ଗୋଟେ ଯୋଗ ଅଗ୍ନି ପ୍ରକଟିତ ହେଇଛି, ଏ ଶରୀର ଏ ଯୋଗ ଯୋଗ ମାର୍ଗ କୁହାଗଲା, ନିଜେ ଭସ୍ମୀଭୂତ ହେଇଛନ୍ତି। ବିଦୁରଜୀ ଟିକେ ଦୁଃଖିତ ହେଲେ, କାହିଁକିନା ଯଦି ହରିନାମ କରି ଯଦି ତାଙ୍କର କଳେବର ତ୍ୟାଗ କରିଥାନ୍ତା ତାହେଲେ ମଙ୍ଗଳ ହେଇଥାନ୍ତା, କିନ୍ତୁ ବିଦୁରଜୀ ଜଣେ କୃଷ୍ଣଙ୍କର ଅନନ୍ୟ ଭକ୍ତ ନା, ଏଇ ସମନ ପଛରେ ପଛରେ କେମିତି ଘିଜୁଡ଼ି ଆସୁ, ଏଟା ସେଡ଼ି ସେଡ଼ି ଭିତରେ ବସି ଯାଉଛନ୍ତି ସବୁ। ତାପରେ ତାଙ୍କର ମହାପୁରାଣ ହେଇଛି ଯାହା ବି, ଏପଟେ ପରୀକ୍ଷିତ ମହାରାଜଙ୍କର ଜନ୍ମବୃତ୍ତାନ୍ତ ବର୍ଣ୍ଣନା କରାଯାଇଛି। ଠାକୁରଜୀଙ୍କୁ ଠାକୁରଜୀ ଯେତେବେଳେ ପ୍ରବେଶ କରିଛନ୍ତି ଉତ୍ତରାଙ୍କ ଗର୍ଭରେ, ପରୀକ୍ଷିତ ଉତ୍ତରାଙ୍କ ଗର୍ଭସ୍ଥ ସନ୍ତାନ ତ ପୁରା ଅମୃତବର୍ତ୍ତ, କିନ୍ତୁ ଠାକୁରଜୀ ତାଙ୍କର ଅମୃତବର୍ଷିନୀ ବା ଦୃଷ୍ଟି ନିକ୍ଷେପ କଲେ ଯେଉଁଠି ସେ ଜୀବନ୍ୟାସ ପ୍ରାପ୍ତ ହୋଇଛନ୍ତି। ଯେତେବେଳେ ଗର୍ଭତ ସନ୍ତାନ ଜୀବିତ ହୋଇଯାଇଛନ୍ତି ସେ ଦେଖିଛନ୍ତି ଗୋଟେ ସୁନ୍ଦର ଅଙ୍ଗୁଷ୍ଠ ପରିମାଣର ଗୋଟେ ପୁରୁଷ, ଯିଏକି ସୌବର୍ଣ୍ଣର କିରୀଟ ଧାରଣ କରିଛନ୍ତି, ଚତୁର୍ଭୁଜ ରୂପ ଧାରଣ କରିଛନ୍ତି, ଚକ୍ର ଘୁରାଉଛନ୍ତି, ଏତେ ସୁନ୍ଦର ତାଙ୍କର କୌସ୍ତ ମଣି ବିଭିନ୍ନ ପ୍ରକାର ବନମାଳା ଆଦି ତାର ଶୋଭିତ, ସେଇ ରୂପକୁ ସେ ପୁରା ଅପଲକା ନେତ୍ରରେ ଦର୍ଶନ କରୁଛନ୍ତି, ଆଖି ପଥା ପଡ଼ିନି ଗର୍ଭସ୍ଥ ସନ୍ତାନ ଦେଖୁଛନ୍ତି ତାଙ୍କୁ। ସେ ଠାକୁରଜୀଙ୍କର ସେ ତେଜରେ, ସୁଦର୍ଶନର ତେଜରେ ବିଶେଷ କରି ନଷ୍ଟ ହେଇଛି ତାଙ୍କର ବ୍ରହ୍ମାସ୍ତ୍ର ତେଜ, ସେ ବଞ୍ଚିତ ହେଇଛନ୍ତି। ତାପରେ ଯେତେବେଳେ ସେ ଜନ୍ମଗ୍ରହଣ କରିଛନ୍ତି ବିଦୁରଜୀ, ବିଶେଷ କରି ସୁତ ଗୋସ୍ୱାମୀ ପ୍ରଶ୍ନ କରୁଛନ୍ତି, ସନକାଦି ପ୍ରଶ୍ନ କରୁଛନ୍ତି, ସୁତ ଗୋସ୍ୱାମୀ ଉତ୍ତର ଦେଉଛନ୍ତି ଯାହା ସେ ଶୁଣିଥିଲେ। ଶିଖିଲେ ଏଇ ଯେ ପରୀକ୍ଷିତ ମହାରାଜ ଇଏ ଜଣେ ଯଶସ୍ୱୀ ସମ୍ରାଟିଏ, ବହୁତ କିଛି ଯଜ୍ଞ କରିଛନ୍ତି, ପ୍ରଜାମାନଙ୍କୁ ପାଳନ ବି କରିଛନ୍ତି ସେ ପ୍ରକାର, ତାଙ୍କର ସେ ମହିମା ଅବର୍ଣ୍ଣନୀୟ କୁହାଯାଇଛି। ଯେତେବେଳେ ସେ ଜନ୍ମଗ୍ରହଣ କଲେ ଶୁଭ ଲଗ୍ନରେ, ତାଙ୍କର ଯେ ସ୍ୱରୂପ ଥିଲା, ସ୍ୱରୂପ ଦେଖି ଯୁଧିଷ୍ଠିର ମହାରାଜ ଭାବିଲେ ବୋଧେ ସମସ୍ତେ ସାକ୍ଷାତ ପାଣ୍ଡୁ ହିଁ ଦ୍ୱିତୀୟବାର ଜନ୍ମ ହେଲେ, ପାଣ୍ଡୁ ମହାରାଜ ଧୃତରାଷ୍ଟ୍ର ଭାଇ ଅର୍ଜୁନଙ୍କର ପିତା ଯିଏ ପାଣ୍ଡୁ ମହାରାଜ, ସିଏ ଯେଉଁ ପ୍ରକାର ସୌନ୍ଦର୍ଯ୍ୟ ରୂପ ତାଙ୍କ ରୂପ ଯେମିତି ସେମିତି ରୂପ ଧାରଣ କରି ପ୍ରକଟ ହେଇଛନ୍ତି, ଆଉ ବୈଦିକ ବିଶେଷ କରି ଧୌମ୍ୟ କୃପାଚାର୍ଯ୍ୟ ଆଦି ବିପ୍ରମାନଙ୍କ ଦ୍ୱାରା ତାଙ୍କର ସତୀବାଚ କରିଛନ୍ତି, ତାଙ୍କର ମଙ୍ଗଳାୟତନ କାର୍ଯ୍ୟ ସବୁ ସଂସ୍କାର ସବୁ କରିଛନ୍ତି, ଆଉ ତାଙ୍କରି ଜନ୍ମ ଉପଲକ୍ଷେ ପୌତ୍ର ଜନ୍ମ ହେଲା ନା, ଉପଲକ୍ଷେ ଦୃଷ୍ଟି ରାଜକୋଷ ଖାଲି କରିଦେଇଛନ୍ତି, ବହୁତ ଦାନ ଦକ୍ଷିଣା କରିଛନ୍ତି, ବିପୁରମାନଙ୍କୁ ସନ୍ଥମାନଙ୍କୁ ବ୍ରାହ୍ମଣ ଗୋଷ୍ଠୀମାନଙ୍କୁ ଦାନ ଦକ୍ଷିଣା କରିଛନ୍ତି, ସବୁ ବ୍ରାହ୍ମଣ ଦେବତା ତାହେଲେ ବିଦାୟ ନଛନ୍ତି, ସେମାନେ ଆଶୀର୍ବାଦ କରିଛନ୍ତି, କହିଛନ୍ତି ହେ ଯୁଧିଷ୍ଠିର ମହାରାଜ, ଏତେ ବଡ଼ ମହାନ କୁରୁବଂଶ ଯେତେବେଳେ ବିନଷ୍ଟ ପ୍ରାୟ, କୁରୁବଂଶ ନଷ୍ଟ ସମୟ ଆସିଯାଇଥିଲା, କି ବିଷ୍ଣୁଙ୍କ କୃପାରୁ ଆପଣମାନଙ୍କ ପ୍ରତି ବିଷ୍ଣୁଙ୍କ କୃପାରୁ ଏଇ ବାଳକକୁ ସେ ପ୍ରଦାନ କରିଛନ୍ତି, ତେଣୁ ଇଏ ମଙ୍ଗଳ ଲକ୍ଷଣ। ଯୁଧିଷ୍ଠିର ମହାରାଜ ପଚାରିଲେ
ଇଏ ଯଶସ୍ୟ ହେବ ନା କୁରୁବଂଶର ମର୍ଯ୍ୟାଦାକୁ ରକ୍ଷା କରିବ ନା, ସେତେବେଳେ ବି ପ୍ରଦେବମାନେ କହିଛନ୍ତି ଆରେ ମାରେ ଏତେ କୌଣସି ସନ୍ଦେହ ନାହିଁ। ଇଏ ଇକ୍ଷକ ମନୁ ପୁତ୍ର ଇକ୍ଷକଙ୍କ ସଦୃଶ ଇଏ ପ୍ରଜା ପାଳନ କରିବେ, ଦଶରଥ ନନ୍ଦ ରାମଜୀଙ୍କ ସହିତ ସଦୃଶ ବ୍ରାହ୍ମଣ ଭକ୍ତ ଆଉ ସତ୍ୟ ପ୍ରତିଜ୍ଞା ହେବେ, ଉସିନ୍ନ ନରେଶ ଶିବିର ଶିବି ମହାରାଜଙ୍କ ପରି ଇଏ ଦାତା ହେବେ ଆଉ ଶରଣାଗତ ବତ୍ସଲ ହେବେ, ରନ୍ତିଦେବଙ୍କ ସଦୃଶ ସୃଦ୍ଭାବନ ସୌହୃଦତା ହେବେ ସମସ୍ତେ ପ୍ରତି ମାନେ ଦେଉଛନ୍ତି, ସେ ପୃଥିବୀ ସଦୃଶ ଇଏ ମାନେ ସମସ୍ତଙ୍କୁ ଆଶ୍ରୟ ଦେବେ, ଆଉ ଯେମିତି ଅଗ୍ନି ଯେଉଁ ପ୍ରକାର ମହା ଅଗ୍ନି ସଦୃଶ ପରାକ୍ରମୀ ହେବେ, ସହସ୍ର ଅର୍ଜୁନ ଆଉ ତାଙ୍କ ଦାଦା ଯିଏକି ଅର୍ଜୁନଙ୍କ ଫଳରେ ଧନୁର୍ଦ୍ଧର ହେବେ, ଆଉ ସମୁଦ୍ର ସଦୃଶ ଦୁସ୍ତର ହେବେ ବର୍ଣ୍ଣନା କରିଛନ୍ତି, ସେ ହିମାଚଳ ସଦୃଶ ଅଚଳ ମହାମରୁ ଗମ୍ଭୀର ସ୍ୱଭାବ ହେବେ, ବିଭିନ୍ନ ପ୍ରକାର ତୁଳନା କରି କହିଛନ୍ତି। ଏକାଧାରରେ କହିବାକୁ ଗଲେ ଇଏ ଜଣେ ପରମ ଭକ୍ତ ହେବେ ଭଗବାନଙ୍କର, ଆଉ ତୁମର ଏ ଯେଉଁ ମହାନ ବଂଶର କୀର୍ତ୍ତିକୁ ଇଏ ଯୁଗାନ୍ତକାରୀ ଯୁଗ ଯୁଗ ପର୍ଯ୍ୟନ୍ତ ଉଡ୍ୟମାନ କରିବେ, ଜଜିଲମାନ କରିବେ, ପ୍ରଜ୍ୱଳିତ କରିବେ ଯଶ ଯଶକୁ, ଏଥିରେ କୌଣସି ସନ୍ଦେହ ନାହିଁ। ନିଜ ବଂଶର କୌଣସି ଘରେ ପୁଅ ଝିଅ ଜନ୍ମ ହୁଏ ତାର ଯଦି ଏ ପ୍ରକାର ଜ୍ୟୋତିଷ ଗଣନା କରି କହିବେ କେତେ ଖୁସି ଲାଗିବ, ଯଦି ସେମାନେ ବହୁତ ଖୁସି ହେଇଗଲେ ଯାହା ହଉ। ଏହି ସମୟରେ ସେ ଅର୍ଜୁନକୁ ପ୍ରେରଣା କରିଛନ୍ତି ହସ୍ତିନାପୁର, ବହୁତ ଦିନ ବିତିଗଲାନି, ଧୀରେ ଧୀରେ ଚନ୍ଦ୍ରକଳା ସଦସ୍ୟ ବୃଦ୍ଧିପ୍ରାପ୍ତ ହେଇଛନ୍ତି, କିଏ ପରିକୀର୍ତ୍ତି ମହାସ ବଡ଼ ବି ହେଇଯାଇଛନ୍ତି, ଶିକ୍ଷା ଦୀକ୍ଷା ବି ଠିକ୍ ଚାଲିଛି। ତାପରେ ଅର୍ଜୁନକୁ ପଠାଇଛନ୍ତି, ଅର୍ଜୁନ ଦୀର୍ଘ ଦିନ ରହିଛନ୍ତି ସେଠି, ଦୀର୍ଘ 7-8 ମାସ ପରେ ଫେରିଛନ୍ତି। ଫେରିବା ସମୟରେ ଯୁଧିଷ୍ଠିର ମହାରାଜ ବହୁତ ଅପସ୍ୱପ୍ନ ଦେଖିଛନ୍ତି, ସବୁ ଲକ୍ଷଣ ସବୁ ଦେଖିଛନ୍ତି, ଲକ୍ଷଣ ମାନେ ସବୁ କୁଲକ୍ଷଣ ଦେଖାଗଲା, ସେସବୁ ଦେଖିଏ ବୁଝିପାରିଲେ ନିଶ୍ଚୟ କିଛି ଗୋଟେ ଅମଙ୍ଗଳର ବହୁତ ବଡ଼ ଅମଙ୍ଗଳ ହେବା ପାଇଁ ଘଟୁଛି। କାହିଁକି ଆମ ଶାସ୍ତ୍ରରେ ଏପରି ବର୍ଣ୍ଣନା କରାଯାଇଛି, ସବୁ ମଙ୍ଗଳ ମଙ୍ଗଳ ଅମଙ୍ଗଳ ଭିତରେ କ'ଣ ତଫାତ୍, ମଙ୍ଗଳ ମାନେ ଆମେ ଯଦି କୌଣସି ଶୁଭ କାର୍ଯ୍ୟରେ ଯାଉଛେ, ଯିବା ସମୟରେ ଦେଖିବା ଯଦି ଡାହାଣ ପଟେ ଗୋମାତାକୁ ଦେଖିବା, ନେଉଳ ଦେଖିବା, ମୟୂର ଦେଖିବା, ତାହେଲେ ଆମକୁ ଶୁଭ ବୋଲି ଭାବିବା, ନହେଲେ ସମ୍ମୁଖରେ ଗୃହ ସମ୍ମୁଖରେ ପୂର୍ଣ୍ଣ କଳୁ କୁମ୍ଭ କଳସୀ ଦେଖିବା ଶୁଭ ବୋଲି ଭାବିବା, ଯଦି ଯିବା ସମୟରେ ପଛରୁ ଯଦି କିଏ ଛିଙ୍କିଦେବ ଅଶୁଭ ବୋଲି ଭାବୁଛେ। ଏସବୁ ଯେଉଁ ରହିଛି ନା ସତ୍ୟ, ଇଏ କପଳ କଳ୍ପିତ ନୁହେଁ, ମାନେ ଆମେ ଯଦି ପଛପଟ ଯଦି କିଏ ଛିଙ୍କିଦେଲା ତାହେଲେ ଭାବିବା ଆମେ ଅମଙ୍ଗଳ, ସେ ଅମଙ୍ଗଳ ଲକ୍ଷଣ ହେଇଗଲା। ତେଣୁ ଏସବୁ ଅମଙ୍ଗଳ ଦେଖିଛନ୍ତି କ'ଣ, ଅମଙ୍ଗଳ ଦେଖିଛନ୍ତି ଦିନରେ ନକ୍ଷତ୍ର ଦେଖାଗଲା, ଦିନରେ ତରା ଦେଖାହେଉଛି ଅନ୍ତରୀକ୍ଷରେ, ଇଏ ଗୋଟେ ଅମଙ୍ଗଳ ସୂଚନା। ତାପରେ ଶ୍ୱାନ ମାନେ କୁକୁର ମାନେ ସେମାନେ ସବୁ ଉର୍ଦ୍ଧ୍ୱମୁଖ କରି ଚିତ୍କାର କରୁଛନ୍ତି, ଆର୍ତ୍ତନାଦ କରୁଛନ୍ତି, ଭୋ ଭୋ ଚିତ୍କାର କରୁଛନ୍ତି। ଧୀରେ ଧୀରେ ସମାଜରୁ ଧୀରେ ଧୀରେ ଯେଉଁ ବଡ଼ ଗୁରୁଜନ ଲଘୁଜନମାନଙ୍କ ଭିତରେ ଯେଉଁ ପରସ୍ପର ଯେଉଁ ସମ୍ବନ୍ଧ ଧୀରେ ଧୀରେ ହ୍ରାସ ହେବାକୁ ବସିଲାନି, ସମ୍ମାନର ଅଧିକାରୀ ଯେଉଁମାନେ ତାଙ୍କୁ ସମ୍ମାନ ଆଉ ଦିଆଗଲାନି, ଯେଉଁମାନେ ବାସ୍ତବରେ ଅପାତ୍ର ଅଯୋଗ୍ୟ ସେମାନେ ଧୀରେ ଧୀରେ ନିଜର କାୟା ବିସ୍ତାର କଲେନି, ଏସବୁ ଦେଖିଲେ ଇଏ ଯୁଧିଷ୍ଠିର ମହାରାଜ ଦେଖୁଛନ୍ତି। କାହିଁକିନା ମହାନ ଆମମାନଙ୍କର ବୁଦ୍ଧି ଦୂରଦୃଷ୍ଟି ନୁହେଁ, ଆମମାନଙ୍କର ଦୂରଦୃଷ୍ଟି ଆମମାନେ ନୁହେଁ, ତେଣୁକରି ଆମେ ବର୍ତ୍ତମାନରେ ଦେଖୁଛେ କିନ୍ତୁ ଭବିଷ୍ୟତ ଚିନ୍ତା ରହୁନି, କିନ୍ତୁ ମହାତ୍ମା ସେମାନେ ତ ଦେଖିପାରୁଥିଲେ। ଏସବୁ ଅଶୁଭ ଲକ୍ଷଣ ଲକ୍ଷଣ ଦେଖି ସେ ଭୀମସେନ କହିଲେ ବୋଧେ କିଛି ବିରାଟ ଦୁର୍ଘଟଣା ଘଟିବା ପାଇଁ ଯାଉଛି, ଭଗବାନ ନ କରନ୍ତୁ ଆମର ପ୍ରାଣର ପ୍ରୀତମ ଯିଏକି ପ୍ରିୟ ଶ୍ରୀହୃଦ ଶୁଭାକାଂକ୍ଷୀ ହିତୈଷୀ ମଙ୍ଗଳାକାଂକ୍ଷୀ ଗୁରୁ ଭାଇ ସଖା ସବୁକିଛି ଯିଏ ଭଗବାନ ସେ ଶ୍ରୀକୃଷ୍ଣଙ୍କର କିନ୍ତୁ କିଛି ନ ହଉ, କାହିଁକି ଅର୍ଜୁନ ବି ବର୍ତ୍ତମାନ ଫେରିଲେନି, ସେହି ସମୟରେ କିଛି ଦିନ ପରେ ଅର୍ଜୁନ ଫେରିଛନ୍ତି। ଅର୍ଜୁନଙ୍କୁ ଦେଖି ଯଦି ଅର୍ଜୁନ ଆସି ପ୍ରଣାମ କରିଛନ୍ତି ଯୁଧିଷ୍ଠିର ଚରଣରେ, ଅର୍ଜୁନ ଦେଖିବା ପାଇଁ ପୂର୍ବରୁ ଅର୍ଜୁନ ନଥିଲେ, ଯୁଧିଷ୍ଠିର ମହାରାଜ ସନ୍ଧ୍ୟାହ୍ନ ହେଇଗଲେ, କହିଲେ ଇଏ କି ତୁମର ଅବସ୍ଥା, କାହିଁକିନା ଅର୍ଜୁନଙ୍କର ଯେଉଁ ତେଜଦୀପ୍ତ ଶରୀର ଥିଲା, ଯେଉଁ ମହାଭାରତର ଯେଉଁ ଚମ୍ପିଆନ ହିରୋ ଥିଲେ ଯିଏ, କିନ୍ତୁ ଆଜି ବର୍ତ୍ତମାନ ଦେଖାହେଉଛି ଯେମିତି ଗାଣ୍ଡିବ ଧରି ଅଛନ୍ତି, ଗାଣ୍ଡିବ ତାଙ୍କ ପାଖରେ ଆଶ୍ଚର୍ଯ୍ୟ କଥା, ଯେତେବେଳେ ସେ ଫେରୁଛନ୍ତି ଯେଉଁ ଗାଣ୍ଡିବକୁ ସେ ହସ୍ତରେ ଉଠାଉଥିଲେ, ବର୍ତ୍ତମାନ ସେ ଯେମିତି ଗୋଟେ ଜଣେ ଭାରବାହୀ ଭାର ବହନ କରିକି ଆସେ, ଗାଣ୍ଡିବ ବହନ କରିକି ଆସୁଛନ୍ତି, ମାନେ ଟେକି ପାରୁନାହାନ୍ତି ସେ,
युधिष्ठिर महाराज कहले कौन हला तमें से ही अर्जुन ना एक लेह मारे थे कौन संध्या ना युधिष्ठिर महाराज कहते बोधे तमें किसी प्रतिश्रुति दे कि प्रतिज्ञा रक्षा कर पार बोधे जदि क्या प्रतिश्रुति देव प्रतिज्ञा कर किसी उपकार करने किसी देवाई जदि प्रतिश्रुतिबद्ध हो जब प्रतिज्ञा संकल्प जब पूर्ण न करपर ताहले धर्म जश सब नष्ट बा कौन सी अबला निराश रे तुम पाखे आश्रित होते तुम्हें तुम रक्षा कर पार न कि सामर्थ्य थाई मध्य बा गुरुजन मान को कौन सी उल्लंघन कर कि जो मैंने गुरुजन वयोज्येष्ठ वरिष्ठ जो मैंने चरण किसी अपराध कर कि क्या भागवत महाराज कहते धर्म आयु जश श्रेय लोकानाशी सैवच हंति श्रेयांशी सर्वाणी जद महत अतिक्रमे जदि महत पुरुष को अतिक्रम कर उल्लंघन कर धर्म नष्ट आयु नष्ट जश ख्याति प्रतिपत्ति सब नष्ट खाली से नहीं लोकानाशी से ये लोक जिते प्रकार स्वीकृति थी पुण्य थो सब नष्ट हंति श्रेयांशी सर्वाणी जिते प्रकार मंगल कार्य कर सब नष्ट भ्रष्ट जदि महत पुरुष को गुरुजन को जो उल्लंघन करवाई सावधान कह जा कथा कह पूर्व विचार कर दरकार किसी करवा पूर्व बहुत विचार कर दरकार जीवा अच्छी मानी कहीदेवा ठीक नुहे आम जहाँ कहे फेरिक आसपा तार कलंतर सहित तो, रिटर्न हो सतर्क जो मैंने मनुष्य को मनुष्य भाई रहा चाहते ये सब सूक्ष्म विचार कौन विचार कर दरकार जनक दुर्दीन जी आम कुठारघात करिया अपवाद करिया भूली जे दर भूलान जे आमर भी से समय आसीपारे दिने तेणु समस्त प्रति श्रुद भाव रखा दरकार जहाँ भी युधिष्ठिर महाराज कहते देख तुम्हें एक प्रकार किसी महत अपराध कर ना खाद्य खावा समय कौन सी वृद्ध कौन सी भिक्षुक कौन सी शिशु मान न दे तुम खाद्य भोजन कर सके बा कौन असत क्रिया असत समय सब किसी कर सके ये कहे महाराज मुझे किपण कृपा आपण आशीर्वाद रु आपण शिक्षा शिक्षित हो दीक्षा दीक्षित हो मोर कौन अज्ञानसार भी है तथापि एवं जो देखुं ना तार मूल कारण हूँ वंचित हंग महाराज महाराज हरिणा बंधु रूपिणा हे महाराज मु वंचित हो गली हरि जी की मत बंधु रूप आसी मत वंचना करदे जी की मोर बंधु थिले मोर सखा थिले श्रीकृष्ण मत वंचना कर वंचित करदे गले जे गले खाली से ना ये में अपहृत तेज देव विस्मापनं यथा बोले सी जो तेज मत दे जिते तो से सदम उपगत हेले तेज को सी हरण कर अपहृत तेज ताकू पर समस्त तेज सी ही धरी नहीं तेणु बर्तमान सम्मुखें आप गांडी धरी दंडायमान गांडी भी अच्छी गांडी धरी अच्छी ना से गांडी गोटे तेज अच्छी ना से गांडी धारे सामर्थ्य अच्छे महाराज क्या सबकि मिलता बुझा दरकार आमर आज जो जहाँ कि आम धन विद्या जश पुरुष ख्याति प्रतिपत्ति सम्मान पुरुष सामर्थ्य जहाँ किसी हूँ सबकि कृपा मिली जदि भूल वशत आम भाव ये आमर निजर कर्तृत्व भाव निजर पुरुषार्थ बोली तेल दुर्भाग्यर परिचय से सबकि अवदान भाव दरकार जो शुणिले युधिष्ठिर शुणिले ठाकुर जी नाहंती सदाम चली जा लीला को संगोपन कर कथा तो बस शुणु सब एक शुणिले कुंती बुआ बस कुंती माँ जो शुणिले श्रीकृष्ण नाते हाँ श्रीकृष्ण के ढली पड़े पूरा प्राण चलीगला से ही चलीगले सी मैंने कि प्रकार महेशी वक्ता थे चिंता करूँ श्रीकृष्ण अंतर्धान लीला को श्रवण कर चित्कार कर ढली पड़े अद्भुत ना
युधिष्ठिर महाराज तो धीमान थिले, बुद्धिमान थिले, कहले भीमसेन को अरे भाई आम रही कहीं चल जहाँ आमर स्थिति थिला, जहाँ आमर अस्तित्व थिला, जहाँ विद्यमान जहाँ सत्तार आम विद्यमान थिला, जी कि आम प्राण प्रीतम जी आम श्वास प्रश्वास प्रवाह सब प्रवाहित होते जी कि आमको शक्ति संजीवित करते आज जी सी जी नाते आम रही लाभ कौन चल ये संसार आम ना चलने से युधिष्ठिर चलने तापर भीम दादा भी चलने अर्जुन भी चलने नकुल सहदेव शेष द्रौपदी भी कहले मु कहीं रही मत भी नि चल जीवा पूर्व परीक्षित महाराज को राज्याभिषेक करदे युवराज होते सी जो जा बस अभी भी देखिए बद्रीनाथ उपरे जो बद्रीनाथ उपर जो मानगांव अच्छे से देखिए भीमपोल अच्छे भीमपोल सरस्वती नदी प्रवाहित होती बड़ प्रखर स्रोत अभी भी से विद्यमान से नदी बड़ प्रखर स्रोत समस्त तो उल्लंघन कर चलीगले गोटे पहाड़ आउ गोटे पहाड़ को मझे प्रवाहित सरस्वती नदी द्रौपदी जापारे भीमसेन गोटे पत्थर टाइटे कि फोपाड़े से पत्थर टा दी दी पहाड़ मझे रही गोटे ब्रिज भाया रही चढ़ी समस्त जामपोल को आज सद्य प्रमाणित बर्तमान भी ये प्रकार से स्वर्गारोहण करते बद्रीनाथ उपरे से रास्त जाज गंतव्यस्थल चलीगले सब पंचपाण्डव एपटे परीक्षित महाज बर्तमान बड़ दायित्व संपूर्ण धरित्रीर ध्वजा से धरी धीरे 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 से दिग्विजय करने मनस्थ कर समय खबर मिलला जो तो दिग्विजय से कर सबुठी तांको प्रशंसा कराई कहीं पूर्वज मानकर श्रीकृष्ण सहित बड़ संबंध ठाकुरजी जी कि परात्पर परब्रह्म परमेष्टि अखिल ब्रह्मांड मूल पुरुष संग ठाकुरजी सहित पूर्वजों जो आंतरिक संबंध जहाँ जहाँ कृपावशत ठाकुरजी स्वयं दूत होती सारथी होती सबकि करेणु निज पूर्वज मान सहित भगवान यही प्रकार जो संबंध को सी शुणी शुणी लोक मान मुखर निजे बहुत खुशी होते आह्लादित तो होते आनंदित तो होते निज पितृपुरुष मर्यादा को देखिक सब वैभव को देख कि दिन पर से श्रवण कले शुणा को पाइले राज्य में कली प्रवेश कली प्रवेश कर बड़ क्षिन्न मन विषन्न कहले आम राज्य में कली ये तो कुरुवंश महान कुरुवंश कलंक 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 चिता लेपन करने आसे धनुर्धारण कले शुभ्र आरूढ़ हो चलने कली को सन्धान करने ये कुरुजंगल राज्य राजनीति करुले परीक्षित जा धीरे धीरे पहुँचले देखले जे दूर बहुत दूर गला पोरे देखिंट गोटे वृषभ देवता जी की सन गोटे पाद ढाई आटे जरा जीर्ण सीर्ण गोमाता सहित कथोपथन चलकर दूर शुणुं परीक्षित महाराज गोटे पाद वृषभ देवता ढाई जन गोमाता से पूरा जीर्ण सीर्ण शरीर तक कि ना दुबला पतला हाड़ अच्छी खाली अस्थि चर्म कंकाल वृषदेवता पचारे हे कल्याणी तुमर ये प्रकार अवस्था कहीं मोर जहाँ मन हो तुम्हें कि बहुत दुखित अच्छ तुम दुखर कारण कर बोधे तुम्हें कि तुम अत्यंत निजर प्रियजन किए बोधे विच्छेद से दुख कर नचे ये भी यही पर तुम मोरी दुख कर मोर चारिपाद तीन पाद नष्ट गोटे पाद अच्छे दुखित होते ना तुम मैंने यही शूद्र मैंने तुम पर शासन कर तुम दुखित हो ना विप्र मान हस्त
एमन सब माने जो मान कि राज्य को शोधन करिया कथा राज्य निवर को जो मैंने परामर्श देव कथा से विप्र ब्राह्मण देवता मैंने आज से विप्रदोरी शासक मानक पदलयन कर दुखित कि ना से प्रजा मान दुखित जो मैंने दुर्भिक्ष द्वारा प्रपीड़ित होती अनाहार मृत्यु होती ना से राजा मान दुखित जो मैंने राजार बेश धारण कर गोटे गोटे देश को उजाड़ी दूसरी नष्ट कर बर्तमान पुतिन आउ जेलेनिक्स जो प्रकार अमेरिका रुषिया चल यूक्रेन गोटे गोटे देश को उजाड़ दौर भागवत लिखाई से राजा मानी से देश तुम चिंता कर दुखित हो कि ना मानव जाति तुम दुखित मनीष मैंने निजर स्नान खान पान बा निज स्त्री सहवास कौन से शास्त्र नीति नियम मान न स्वेच्छाचारी भ्रष्टाचारी होती ये तो मान दुखित हो कि पचारृषभ देवता ये प्रजा मनीष मान तुम प्रजा सतान ना से मान अधोगति देखिए तुम दुखित हो कि ना मोर मन तुम अत्यंत प्रियतम से ठाकुर जी जो मूर्ति तुम भूपृष्ठ तुम बक्षर जो चरण अंतर्धान से दुखित हो कि से धरती माता कहले हे सुरभिनंदन गोमाता धरती माता से ये हूँ धर्म स्वरूप वृषभदेव कहले तुम्हें जहा कह सत्य किंतु चिंता कर जो मु बहुत आनंदित होती सौभाग्य मो सौभाग्य मुझे मान मुते आनंदित हो गली बोधे विधाता मो आनंद को देखी पारे बोधे अरे ब्रह्मा शिव रुद्र आदि जहाँ कृपा कटाक्ष प्राप्त होगापी वर्ष वर्ष शरणागत भगवान का शरणागत हो तपस्यारत से लक्ष्मी जो लक्ष्मी को कृपा प्राप्त होगा ब्रह्मा इंद्र रुद्र एम शरणागत तपस्या कर लक्ष्मी जे कि कमलिनी कमल वन को कमनीय कमल वन को त्याग करी जो भगवान कर चरण कमल सब सेवारता से छंदा चरण से जुगल चरण जो चरण स्वयं कमलिनी सेवा कर चरण जे कि ध्वज अंश अंकुश वज्र शंख पद्म द्वारा सुशोभित जो चरण चरण कमल से चरण कमल जो मोर बक्ष मोर कक्ष मो धरती पृष्ठ जो से विराजमान करते विचरण करते से चरण स्पर्श में आह्लादित होते आनंदित होती प्रफुल्लित होती बोधे मुझे बेसी गर्व होगा विधाता मो गर्व को सहे कर पारे से मो ठाकुर को मोटर छड़े नहीं धरती माता कहते ठाकुर जी चरण स्पर्श में निजे आनंदित होती मुते आनंदित हेली मो गर्व गर्व होगा बोधे मोर से भगवान तो गर्व गंजन हरी मोट अंतर ध्यान हो गले व्यस्त कथा ये जितने गोपी मैंने विरह अच्छा ना श्याम सुंदर को खोजुंती देख सखी गोटे गोपी गोटे गोपी कहि आम एत अभागिन ना किंतु ये धरती माता बहुत भाग्यवती आमठ बहुत भाग्यवती के जन्म तपस्या करें आम सम्मुख से ठाकुर जी अंतर्ध्यान हो गले श्याम सुंदर आम देखी पारने किंतु कौटी ना कौटी से तो नृत्यरता कौटी ना कौटी निश्चय से तांकर से त्रिभुवन कमन्य असमर्थ रूप को धारण कर निजे से तांकर से छंदा चरण से विचरण करते निश्चय से धरती माता से चरण स्पर्श को अनुभव कर पारे तेनाली आम आम दर्शन कर पारने किंतु धरती माता निश्चय से चरण स्पर्श अनुभव करते से आम बड़ भाग्यवती तेणु आज से पृथ्वी माता से ही कहते धर्म देवता यही प्रकार स्थित परीक्षित माँ शुणिले पाखक आसिले आसी पचारे हे सुरभिनंदन आपण किए आप दुख किए किए दे कहीं कष्ट आप
ଆପଣ କି ତିନି ପାଦର ନଷ୍ଟ କେମିତି ହେଲା, ଏକ ପାଦ ବିଶିଷ୍ଟ କାହିଁକି ହେଇଛନ୍ତି, ଆର କାରଣ କ'ଣ କୁହନ୍ତୁ। ଯୋ ରାଜନ୍ୟ ବଂଶର ପୂର୍ବସୂରୀ ମାନେ ଧନୁର୍ଦ୍ଧର ଗାଣ୍ଡୀଧାରୀ ଅର୍ଜୁନ ଥିଲେ, ପିତାମହ ଆମର ଧର୍ମରାଜ ଯୁଧିଷ୍ଠିର ଥିଲେ, ଏତେ ବଡ଼ ମହାନ କୁରୁବଂଶରେ ମର୍ଯ୍ୟାଦା ଅକ୍ଷୁଣ୍ଣ ରକ୍ଷାର ମୋର କର୍ତ୍ତବ୍ୟ, ଏତେ ବଡ଼ ମହାନ ବଂଶରେ କିଏ ସେ କୁଳାଙ୍ଗାର ଦୁଷ୍ଟ ଯିଏକି ଆପଣଙ୍କୁ ଆପଣଙ୍କ ସଦୃଶ ମହାତ୍ମାଙ୍କର ଅଙ୍ଗଭଙ୍ଗ କରିଛି। ଆପଣ ମହାତ୍ମାଙ୍କର ଅଙ୍ଗଭଙ୍ଗ କିଏ କରିଛି କୁହନ୍ତୁ, ମୁଁ ପ୍ରତିଜ୍ଞା କରୁଛି ନିଶ୍ଚୟ ତାକୁ ସମୁଚିତ ଶକ୍ତି ବିଧାନ କରିବି। ସେତେବେଳେ ସିଏ କହୁଛନ୍ତି ବୃଷ ଦେବତା କହିଲେ, ଆରେ ରାଜାନ୍, ଆପଣଙ୍କ ମୁଖରେ ଏଇ ପ୍ରକାର କଥା ଶୋଭନୀୟ, କାହିଁକିନା ଆପଣ ସେଇ ପ୍ରକାର ଗୋଟେ ମହାନ ମହାନ ବଂଶର ଦାୟାଦ, ଆପଣ ଧର୍ମକୁ ସଂସ୍ଥାପନ କରିବା ପାଇଁ, ଶରଣାଗତକୁ ରକ୍ଷା କରିବା ପାଇଁ ସମସ୍ତ ପୂର୍ବଜମାନେ ଆପଣମାନଙ୍କର ଯେଉଁ ପ୍ରକାର ବଳିଦାନ ଦେଇଛନ୍ତି, ତେଣୁ ଆପଣ ତାଙ୍କରି ବଂଶ ପ୍ରଦୀପ, ଆପଣ ଆପଣଙ୍କ ପାଖରେ କଥା ଶୋଭନୀୟ, କିନ୍ତୁ ମୁଁ କାହାକୁ ଦୋଷ ଦେବି? ସବୁ ଶାସ୍ତ୍ରକୁ ମନ୍ଥନ କରି ଏହା ବିଚାର କରୁଛି ମୋର ଦୁଃଖର କାରଣ କିଏ, କାରଣ ଶାସ୍ତ୍ରରେ କିଛି କିଛି କୁହାଯାଇଛି। କହିଲେ ମୁଁ କ'ଣ କରିବି, ଶାସ୍ତ୍ରରେ ବିଭିନ୍ନ କଥା କୁହାଯାଇଛି, କେତେ କେତେ ନିଜର ଦୁଃଖ ପାଇଁ ନିଜର କର୍ମକୁ ଦାୟୀ କରୁଛନ୍ତି, କେତେ କହୁଛନ୍ତି ନିଜ ଦୁଃଖ ପାଇଁ ପ୍ରାରବ୍ଧ ଦାୟୀ, କେତେ କହୁଛନ୍ତି ଦୁଃଖ ପାଇଁ କାଳ ଦାୟୀ, ସମୟ ଦାୟୀ, ଆଉ କେତେ କହୁଛନ୍ତି ଦୁଃଖ ପାଇଁ ଈଶ୍ୱର ଦାୟୀ, କେତେ ଅନ୍ୟ ଅନ୍ୟ ଉପରେ ଦୋଷ ଲଦି ଦେଉଛନ୍ତି। କିନ୍ତୁ ଏହି ପ୍ରକାର ଦୈତ ଭାବନାରେ ମୁଁ ରହିଛି, ମୁଁ କୌଣସି ସ୍ଥିର କରିପାରୁନି, ତେଣୁ ବିଚାର କରୁଛି ମୋ ଦୁଃଖର କାରଣ ମୁଁ ନିଜେ ହିଁ ବୋଧେ। ଆପଣ ତ ମହାନ ଜ୍ଞାନୀ ମହାରାଜ, ଆପଣ ନିର୍ଣ୍ଣୟ କରନ୍ତୁ ମୋ ଦୁଃଖର ଅନ୍ତରରେ କିଏ ଦାୟୀ ବାସ୍ତବରେ, ମୁଁ ବୁଝିପାରୁନି ମୋ ଦୁଃଖର କାରଣ କି। ଏଇ କଥା ଶୁଣିଲା ପରେ ପରୀକ୍ଷିତ ମାସ ଖୁସି ହେଇଗଲେ, ଯଦି ଆମକୁ ପଚାରିଥାନ୍ତେ ସାଙ୍ଗେ ସାଙ୍ଗେ ନା ଲିଷ୍ଟ ଦେଇଥାନ୍ତେ, ଏଫଆଇଆର ଦେଇଥାନ୍ତେ, ଆମମାନେ ଯଦି ପଚାରିଥାନ୍ତେ କାହିଁ କଷ୍ଟ ହେଲା ତମକୁ। ପରୀକ୍ଷିତ ମାସ କହିଲେ, ଆପଣ ଏ ପ୍ରକାର ଯେଉଁ ଧର୍ମର ବ୍ୟାଖ୍ୟା କରୁଛନ୍ତି, ଧର୍ମର ତାତ୍ତ୍ୱିକ ବିଶ୍ଲେଷଣ କରୁଛନ୍ତି, ନିଶ୍ଚିତ ରୂପରେ ମୁଁ ବୁଝିପାରୁଛି ମହାରାଜ ଆପଣ ସେ ଧର୍ମ ସାକ୍ଷାତ ଧର୍ମ ସ୍ୱରୂପ ବୋଧେ, ପ୍ରଣାମ କଲେ, ବୁଝିପାରୁଛି ଆପଣ ଧର୍ମ ଦେବତା, ଆପଣଙ୍କ ମୁଖରେ ଏ କଥା ଶୋଭନୀୟ, ନିଜର ଦୁଃଖକୁ କାହା ଉପରେ ଲଦି ଦେବା ପାଇଁ ଚାହୁଁନାହାନ୍ତି, ବରଂ ଅନ୍ୟମାନଙ୍କ ଦ୍ୱାରା ଉତ୍ପୀଡ଼ିତ ହେଲେ ମଧ୍ୟ ଆପଣ ନିଜେ ହିଁ ତାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଅନ୍ୟକୁ ଦୋଷାରୋପ କରିନାହାନ୍ତି। ଏ ହେଉଛି ସାଧୁର ଲକ୍ଷଣ ହେବା ଦରକାର, ଭକ୍ତର ଲକ୍ଷଣ ଏମିତି ହେବା ଦରକାର। ଭକ୍ତ ଆମେ ହେଇଛେ ନା, କି ଭକ୍ତ ହେଇଛେ, ନିଜକୁ ବିଚାର କରି ଆସିଲେ ତା ବିଚାର କରିବା କଥା, ଆମେ କେଉଁ ସ୍ଥିତିରେ ଅଛେ, ସବୁବେଳେ ଆମମାନେ ଦୋଷାରୋପ କରିବା ପାଇଁ ପ୍ରୟତ୍ନଶୀଳ ପ୍ରଚେଷ୍ଟା। ଯେତେବେଳେ ବୁଝିପାରିଲେ, ଅନୁସନ୍ଧାନରେ ବୁଝିପାରିଲେ କଳି ମହାରାଜ ଏସବୁ ମୁଖ୍ୟ କାରଣ, ଆଉ ଦେଖିଲେ ସେ ବି ଦୂରରୁ ଦେଖିଲେ କଳି ବି ସେ ପ୍ରକାର ପଦାଘାତ କରୁଛି, ବେଶ ଧାରଣ କରୁଛି, ଗୋଟେ ରାଜାର ବେଶ କିନ୍ତୁ ଆଚରଣ ହେଉଛି ଶୁଦ୍ର ଆଚରଣ, ରାଜାର ବେଶ ଧାରଣ କରି ଶୁଦ୍ର ଆଚରଣ କରି ସେ କ'ଣ କରୁଛି, ପଦାଘାତ କରୁଛି, ଚାବୁକ ପ୍ରହାର କରୁଛି ଗୋମାତାକୁ ବୃଷଭ ଦେବତାକୁ। ପରୀକ୍ଷିତ ମହାରାଜ ପହଞ୍ଚିଲେ, ଦଣ୍ଡାୟମାନ ହେଇଗଲେ, କହିଲେ ରେ କିଏ ତମେ ଏତେ ବଡ଼ ଦୁଃସାହସ, ମୋର ସାମ୍ରାଜ୍ୟ ଏଇ ମହାନ ସାମ୍ରାଜ୍ୟ ଭିତରେ ଏଇ ପ୍ରକାର ଗୋଟେ ଅଧାର୍ମିକ କାର୍ଯ୍ୟ କରୁଛ, କିଏ ତମେ? ସେ କହିଲେ ମୁଁ କଳି ମହାରାଜ, ମୋ ହେଉଛି କଳି, ଏଇ ସମୟରେ ମୁଁ ରାଜ କରିବା ପାଇଁ ଆସିଛି, ନା ତୁ ମୋ ସମ୍ମୁଖରୁ ହଟିଯା, ଯଦି ମୋ ସମ୍ମୁଖରୁ ତୁ ନଯିବୁ ତାହେଲେ ମୁଁ ତତେ ପ୍ରାଣଦଣ୍ଡରେ ଦଣ୍ଡିତ କରି ମାରିଦେବି। ସେଥିରେ ସେ ଡର ଭୟ ଭୟଭୀତ ହେଇ ସେ ଯାଇଛନ୍ତି, କିଛି ଦୂର ଗଲା ପରେ ବୁଲି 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 ଆଉ ଥରେ ପରୀକ୍ଷିତ ମହାରାଜ ଆସିଲେ, କହିଲେ ମହାରାଜ କୃପା କରି ମୋତେ ଶରଣାଗତ, ମୁଁ ଆପଣ ରକ୍ଷା କରନ୍ତୁ ମୋତେ, କାହିଁକି ନା ମୁଁ ସାରା ବ୍ରହ୍ମାଣ୍ଡ ବୁଲିଲି, ସାରା ଆର୍ଯ୍ୟ ସଂସ୍କୃତି ବୁଲିଲି, ଆର୍ଯ୍ୟବ୍ରତ ଯେଉଁଠି ଗଲେ ଆପଣ ହିଁ ମୋ ସମ୍ମୁଖରେ ଧନୁ ଧାରଣ କରି ଦଣ୍ଡାୟମାନ ହେଇଛନ୍ତି, ମୁଁ ରହିବି କୋଉଠି ମହାରାଜ, ମୋତେ ସମୟ ନାହିଁ, ଏଇଟା ମୋତେ ସ୍ଥାନ ଦିଅନ୍ତୁ।
तथा ये मारे पे प्रश्न पूरा उद्युत ईश्वर आकाशवाणी हे राजन कलो निधन निधन अस्ति ही राजन हे राजन तो कली की निधन कर ना कहीं ना कीर्तन देव देवश्य आखिर गोटे बढ़िया गुण अच्छी कली जुग जी किए कीर्तन कर मुक्त संग पर से मुक्त हो जाए आकाशवाणी हे परीक्षित महाराज आपण ए कली की निधन करते हत्या करते कहीं कली जुग पाखे एमती गोटे गुण अच्छे जो गुण की सत्य तृतीया द्वापर ठू भी अधिक कीर्तन देव देवश्य मुक्त संग पर एथपाई क्रेता ध्याते विष्णु तृतीया यज्ञ मक्ष द्वापर परिचय कलौ तधरी कीर्तना सत्य युग युगधर्म थिला तपस्या तृतीय युग युगधर्म थिला यज्ञ द्वापर युगधर्म थिला परिचर्या षोडश उपाचार्य ठाकुर जी को परिचर्या करिया कलीर युगधर्म होची नाम संकीर्तन तेणु कहला कलौ हरे नाम हरे नाम केवल कलौ नास्त्येव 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 गतिरन्यता एथपाई कहुच्छे कली युगरे गति नाई गति नाई गति नाई हरि नाम हरिनाम छदा तीन थर कहीं कहगला ये संकल्प सत्य वाक्य ये सत्य युगरे युग धर्म जो मैंने पालन करुछन्ति तपस्या करुथिले तृतीय युगरे जो मैंने यज्ञ करुथिले द्वापर षोडश उपचार परिचर्या करुथिले से तीन युगर तीन युग धर्म को पालन कले जो फल मिलिया कथा कली युगरे अवश्य खाली हरे कृष्ण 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 हरे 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 राम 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 हरे हरे यही खाली हरिनाम को जो कीर्तन कर जप कर मंथन कर सब किसी प्राप्त हो एथपाई पैसा खर्च करा पड़े नहीं गुरुवर्ग के कृपा कर हरे कृष्ण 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 हरे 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 राम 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 हरे हरे समस्त बोलो हरे कृष्ण कृष्ण हरे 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 राम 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 हरे हरे ताली मारी पाटे बोलो हरे कृष्ण हरे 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 राम
राम राम राम हरे हरे गौरंग हरे कृष्णा कृष्ण कृष्ण हरे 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 राम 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 हरे हरे सरकार की हरि नाम संकीर्तन की जितल आकाशवाणी एक प्रकार है परीक्षित मां सारा ग्रही थिले सारा ग्रही जगत दी प्रकार लोक अच्छा भार भाई सारा ग्रही भार भाई से मानू को आगला जो माने अलिक वस्तु को जो माने बहन करी दौड़ चंती जो वस्तु नष्ट हो जो वस्तु प्रलय सृष्टि कराई से वस्तु को धारण कर मृत्युपंत जो धावित होती कहला भारवाही साराग्राही से कहला यही मरणशील जगत भितर जो मैंने सारा तिसार को संग्रह करा साराग्राही तेणु परीक्षित माँ साराग्राही थे से बुझीपारे बास्तव शास्त्र सिद्धांत सार ये हरिनाम सार ए जो कलीर प्रभाव रे कलीर पाखरे जिते दोष थाउना काहीकि किंतु गोटे महत गुण अच्छी कली परहत जो मैंने से हरिनाम को जब आश्रय करेंगे ताले से मान सदगति हो कहीं कली जुग लोक मैंने तपस्या करें मन स्थिर ना से प्रकार परिवेश भी ना यज्ञ भी करें वैदिक मंत्र भी उच्चारित कौन से प्रकार आचार्य अभाव बस कौन शुद्ध परिवेश भी नहीं शुद्ध उपकरण भी नहीं जग परिचर्य भी करहबन शुद्धपूत भाव किंतु हरिनाम ए प्रकार से जो भाव कल तार मंगल अच्छे कौन तत्रापि स्मरण नियमन काल महापुर कहले से परीक्षित मार स्वीकार कले अच्छा तुमको स्थान दिया जीव अव्यर्थिता तस्मै
ଯେତେବେଳେ ସେ ପ୍ରାର୍ଥନା କଲେ ସ୍ଥାନାନି କଲେଇ ଦଦୋ କଳିଯୁଗକୁ ସ୍ଥାନ ଦେଲେ କି ପ୍ରକାର ଚାରିଟା ସ୍ଥାନ ଦେଲେ ଯେଉଁ ଚାରିଟା ସ୍ଥାନ ପାଇଁ ଆମର ବୈଷ୍ଣବ ଧର୍ମ ତିଆରି କରାଯାଇଛି ଏଥିରେ ମନା କରାଯାଇଛି ଦୀତଙ୍କ ପାନଙ୍କ ସ୍ତ୍ରୀଙ୍କ ସେନା ଏତ୍ର ଅଧର୍ମ ଚତୁର୍ବିଧା ଚାରି ପ୍ରକାର ଅଧର୍ମ ଏଥିରେ ସ୍ଥାନ ଅଛି ଜୁଆ ଖେଳ ଦୀତ ଗ୍ୟାମ୍ବଲିଂ ଯାହା କୁହାଗଲା ଖେଳ ଯୋଡ଼ି ପଇସାର ଖେଳ ଯୋଡ଼ି ହୁଏ ମହାଭାରତ ସେ ପଇସା ଖେଳରୁ ଆରମ୍ଭ ହେଲା ନା ଏଠି କଳିର ସ୍ଥାନ ଦୀତଙ୍କ ପାନଙ୍କ ସ୍ତ୍ରୀଙ୍କ ସେନା ଯେତେ ପ୍ରକାର ନିଶାଦ୍ରବ୍ୟ ସବୁ ଅଛି ନିଶାଦ୍ରବ୍ୟ ଏପରିକି ଚାହାରେ ମଧ୍ୟ ଚା ପାନ ବିଡ଼ି ଗଞ୍ଜେଇ ଗୁଟକା ତମାଖୁ ଗୁଡ଼ାଖୁ ହିରୋଇନ୍ ଡ୍ରଗ୍ସ ବ୍ରାଉନ୍ ସୁଗର ଯେତେ ପ୍ରକାର ସବୁ ରହିଛି ଆଜିକାଲି କେତେ କୁହନ୍ତି ପ୍ରଭୁପାଦକୁ ଆମର ଜଣେ କଲିକତାରେ ଥରେ ପ୍ରଭୁପାଦକୁ କହିଦେଲେ ଭକ୍ତି ସରସ୍ୱତୀ ପ୍ରଭୁପାଦ ଜଣେ ମହାତ୍ମା ଜଣେ ବଙ୍ଗୀୟ ଲୋକ ଜଣେ କହିଲେ ମହାରାଜ ଜୀ ଆପଣ ଖାଲି ଚାହାଟାକୁ ଟିକେ ଏଣ୍ଟ୍ରି କରିଦିଅନ୍ତୁ ଆଉ ଗୋଡ଼ି ମୋଟରେ ସବୁ ଭଲ ସବୁ ବଢ଼ିଆ ଆପଣ ସିଦ୍ଧାନ୍ତ ବହୁତ ବଢ଼ିଆ ବାସ୍ ପୁରା ହୃଦୟ ସ୍ପର୍ଶୀ କଲ୍ୟାଣ ହେଇଯିବ ଶୁଣିଲେ କି ଚାହାଟାକୁ ଟିକେ ଏଲାଉ କରିଦିଅନ୍ତୁ ଦେଖିବେ ବହୁତ ଲୋକ ଜମା ହେବେ ପ୍ରଭୁପାଦ କହିଲେ ଲୋକ ସଂଗଠନ ପାଇଁ ଆମେ କରିନୁ ଲୋକ ସଂଗ୍ରହ ଆମର ମନୋବୃତ୍ତି ନୁହେଁ ଲୋକଙ୍କଠାରୁ ତ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ତୋଷାମତିକରେ କଥା କହିବା ବା ମନୋରଞ୍ଜନ କଥା କହିବା ପାଇଁ ଆମେ ଜଗତକୁ ଆସିନୁ ଆମେ ଧର୍ମବୀର କର୍ମବୀର ପାଇଁ ଜଗତକୁ ଆସିନୁ ଆମେ ଆସିଛୁ ଚୈତନ୍ୟ ମହାପ୍ରଭୁଙ୍କର ବାଣୀର ପିଅନ ମାତ୍ର ସିଦ୍ଧାନ୍ତ କଥା ନିର୍ଭୀକ ଭାବରେ କହିବୁ ଲୋକଙ୍କର କଲ୍ୟାଣ ସେଥିରେ ହେବ ଲୋକ ଯାହା ଚାହୁଁଛନ୍ତି ତାହାକୁ ଆସିଏ ଶାସ୍ତ୍ର ସିଦ୍ଧାନ୍ତ ନୁହେଁ ତେଣୁ ଦିନେ ଦିନେ କିଏ ନା କିଏ କଥାର ମର୍ମ ବୁଝିବ ଆଉ ତାର ମୂଲ୍ୟ ସେ ଅନୁଭବ କରିପାରିବ ମନା କରିଦେଲେ ସେ ଆଉ କିଛି ଅଛନ୍ତି ଯେଉଁମାନେ ଶାସ୍ତ୍ରର ସିଦ୍ଧାନ୍ତ ଅର୍ଥ ଜାଣନ୍ତିନି କିନ୍ତୁ ଶାସ୍ତ୍ରର ଶ୍ଳୋକକୁ ସବୁ ଓଲଟା ପାଲଟା ବର୍ଣ୍ଣନା କରନ୍ତି ଗୀତାର ଶ୍ଳୋକ ହେଉଛି ସର୍ବସ୍ୟ ଚାହଂ ଶ୍ରୁତି ସନ୍ନିବିଷ୍ଟ ମତସ୍ମୃତି ଜ୍ଞାନ ଅପହନଂଚ ବେଦିଶ୍ଚ ଶରୀର ହମେବ ବେଦ ବେଦାନ୍ତ କୃତିବେଦ ବିଧେଇବ ଚାହୁଁ ଶ୍ଳୋକ ଅଛି ଲୋକମାନେ ତ ସାଂସ୍କ୍ରିଟରେ ତ ଦେବନାଗରୀ ଭାଷାରେ ସେତେ ପାରଙ୍ଗତ ନଥାନ୍ତି ପ୍ରାୟ ଲୋକ ଯେଉଁମାନଙ୍କୁ ଯେଉଁ ସ୍ଥାନରେ ଏହି ପ୍ରକାର ଲୋକମାନଙ୍କର ଜ୍ଞାନର ଅଭାବ ସେଇଠି ଜଣେ ମହାତ୍ମା ଆସିଲେ ସିଏ ତାଙ୍କର ବାଗ୍ମିତା ପ୍ରଚାର କରିଲେ ସାଂସ୍କ୍ରିଟ ଶ୍ଳୋକ ଉଠାଇଲେ ଗୀତାର କହିଲେ ଭଗବାନ କହିଛନ୍ତି ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମାନେ ଭଗବାନ କହିଛନ୍ତି ମୁଁ ସମସ୍ତଙ୍କ ହୃଦୟ ଭିତରେ ଅଛି ଶ୍ଳୋକର ଅର୍ଥ ଏଇଟା ହେ ଅର୍ଜୁନ ମୁଁ ସମସ୍ତଙ୍କ ହୃଦୟ ଭିତରେ ଅଛି ବେଦରେ ମଧ୍ୟ ମୋତେ ପ୍ରତିପନ୍ନ କରାଯାଇଛି ବେଦକୁ ଯିଏ ଜାଣେ ମୋତେ ସେ ଜାଣେ କିନ୍ତୁ ତାର ଅର୍ଥ ସେ ବୁଝିଲେ ଚାହଂଟାକୁ କହିଲେ ଅହଂ ମାନେ ମୁଁ ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ସମସ୍ତଙ୍କ ହୃଦୟ ଭିତରେ ମୁଁ ଚା ରୂପରେ ଅଛି ବୋଲି କହିଲେ ବର୍ଣ୍ଣନା କଲେ ଲୋକ ବି ଶୁଣିଲେ ହଁ ଭଗବାନ ଚା ରୂପରେ ଅଛନ୍ତି ବୋଧେ ସେ ଚା ଖାଇଲେ ଚଳିଲା ଶ୍ଳୋକ ବୁଝେଇଦେଲେ ନା ଏମିତି ହେଉଛି ଆଜିକାଲି କାରଣ ଶ୍ଳୋକ ଲେଖା ହେଇଛି ସମସ୍ତ ହୃଦୟ ଭିତରେ ମୁଁ ଚା ରୂପରେ ଅଛି ହଁ ସତ କଥା ତ ଗୀତାରେ କହିଛନ୍ତି ମୁଖପଦ ବିନିଶ୍ରୁତା ଜନାର୍ଦ୍ଦନଙ୍କ ମୁଖରୁ ବାହାରିଛି ଶ୍ଳୋକ ତମେ କହିଲେ ହବ ନା ଏଇ ପ୍ରକାର ବି କିଛି ଲୋକ ଅଛନ୍ତି କହୁଛନ୍ତି ସେମିତି ନାଇଁ ସେମିତି ନାହିଁ ଆଚ୍ଛା ଚାହାର କାହିଁକି ମନା କରାଗଲା ନା ଉତ୍ତେଜକ ଖାଦ୍ୟ ଏ ଯେଉଁ ପିଆଜ ଲସୁଣ ତାର ସବୁ ସିଦ୍ଧାନ୍ତ ରହିଛି ସବୁ ଏସବୁ ଭଜନରେ ବାଧା ଦିଏ ମନକୁ ଅସ୍ଥିର କରିଦିଏ ଉତ୍ତେଜକ ଖାଦ୍ୟ ମନା କରାଯାଇଛି ତେଣୁ ଯେଉଁଠି ଏସବୁ ରହିଛି ନିଶାଦ୍ରବ୍ୟ ସେଇଠି ହେବନି ଏସବୁ କଳିର ସ୍ଥାନ ସେଇଠି ଦୀତଙ୍କ ପାନ ସ୍ତ୍ରୀଙ୍କ ସେନା ତାପରେ କୁହାଯାଇଛି ବିଭିନ୍ନ ପ୍ରକାର ଅବୈଧ ସ୍ତ୍ରୀ ସଂଘ ଦାମ୍ପତ୍ୟ ଜୀବନରେ ପ୍ରକୃତି ପୁରୁଷକୁ ମିଳନ କରିବା ପାଇଁ ସ୍ୱୀକାର କରାଯାଇଛି ଶାସ୍ତ୍ରରେ ଅନୁମୋଦନ ବନ୍ଦିତ କହିଛନ୍ତି କିନ୍ତୁ ଅବୈଧ ଭାବରେ ପର ସ୍ତ୍ରୀ ମା' ଭୂମିପତି ଲୋଲୁପ ଦୃଷ୍ଟି ନିକ୍ଷେପ କରିବା ଏ ଠିକ୍ ନୁହେଁ ଇଏ ଅନୈତିକ କାର୍ଯ୍ୟ ଇଏ ଏହି ପ୍ରକାର ଯେଉଁମାନେ କ୍ଷୁଧା ନିବାରଣ କରୁଛନ୍ତି ଯୌନ ଲିପ୍ସ ଯେଉଁମାନେ ସେଠି କଳିର ସ୍ଥାନ ସେଠି ଝଗଡ଼ା ଝାଟି ହୁଏ ସବୁ ତାପରେ ହିଂସା ହିଂସା ଯେଉଁ କୁହାଗଲା ନନଭେଜ୍ ଯାହା କୁହାଯାଇଛି
ଏ ଯେଉଁ ଆମିଷ ଫାମିଷ ଖାଉଛନ୍ତି ସବୁ, ଇଏ ବି ମନା କରାଯାଇଛି। କେତେ କହୁଛନ୍ତି ମାଛଟା ଗୋଟେ ଫଳ, ପାଣି ଫଳ, ଆଉ ପାଣି ଫଳ ତାର ଚେର ଗୁଡ଼ା ଗଛ ଗୁଡ଼ା କୁହନ୍ତି ଦେଖିବା, ମାଛଟା ପାଣି ଫଳ ଖାଇଲେ ଚଳିବ। ଲୋକଙ୍କର ଜିହା ଲାଳସ ଏସବୁ ବିତଣ୍ଡା ଯୁକ୍ତି। କେତେ କୁହନ୍ତି ତମେ ଗାଈର କ୍ଷୀର ଖାଉଛ, ତାର କ୍ଷୀରଟା ଖାଇଲେ ଆମେ ତାର ମାଂସଟା ଖାଇଲୁ। ତମେ କ୍ଷୀର ଗୋମାତାର ତାର କ୍ଷୀରଟା ଖାଉଛ, ଆମେ ତାର ମାଂସଟା ଖାଇଲୁ। ମାଂସଟା ଖାଉ, ତମେ ତାକୁ ମୂତ୍ର ପାନ କରୁନୁ, ଗୋବର ଖାଉନୁ, କିଏ ମନା କଲା? ଆରେ ଶାସ୍ତ୍ର ମାନିବା ଦରକାର। ଶାସ୍ତ୍ରରେ କ'ଣ କୁହାଯାଇଛି? କେଉଁଟା ଖାଦ୍ୟ କାହାକୁ କୁହାଗଲା, ଆଉ ଖାଦ୍ୟ କାହାକୁ କୁହାଗଲା? ତା ଶାସ୍ତ୍ର କଥା କିଛି ମନେ ଇଚ୍ଛା କରିଆସୁ, ସ୍ୱେଚ୍ଛାଚାରୀ ବିଭିନ୍ନ ପ୍ରକାର ଯେଉଁ ଆମିଷ, ପରହିଂସା କରିବା, ପରକୁ ହିଂସା କରିବା, ଉଦ୍ବେଗ ଦେବା, ମାରିକିରି ନିଜ ଜୀବିକା ନିର୍ବାହ କରିବା, ଏସବୁ ଠିକ୍ ନୁହେଁ। ଏ କରୋନା କାହିଁକି ଚାଇନାରେ ଆସିଲା କି? ସେ ଲୋକଙ୍କ ଖାଦ୍ୟ କ'ଣ ଜାଣିଛନ୍ତି? ସେ ଅସରପାକୁ ଚଟନି କରି ଖାଇବେ, ଆଚାର କରିକି। ଆମେ ତ ଆମ୍ବ, ତେନ୍ତୁଳି, ଖଟା, ସଜନା ଆମ୍ବ ଆଚାର କରୁଛେ, ସେମାନେ ତାଙ୍କର ଭିନ୍ନ ଭିନ୍ନ ଅସରପା ସବୁ ଅଛି, ଅସଲା, ଏହାକୁ ଆଚାର କରି ରଖିବେ। ସେ ବେଶ ପୁରା କୁକର ମାଂସ ତାଙ୍କର ପ୍ରଧାନ ଖାଦ୍ୟ, ଡଗ୍ ରାଇସ୍ ଖାଇବେ। କୁକର ଭିତରୁ ସେ ପୁଟାଟାକୁ ବାହାର କରିଦେ, ସେ ଭିତରେ ଚାଉଳ ପ୍ୟାକ୍ କରିବେ, ତାର ମୁହଁଟାକୁ ସିଲେଇ ଦିଏ, ତାର ମୂଳଦୁଆଟାକୁ ସିଲେଇ ଦିଏ, ତାକୁ ରଖିବେ କିଛି ଦିନ। ସେ ଭିତରେ ତା ରକ୍ତ, ତା ମାଂସରେ ସିଝିବ ଚାଉଳଟା, ତାପରେ ସେ କିଛି ଦିନ ପରେ ତାକୁ ବାହାର କରିବେ, ତାକୁ ପୁରା ପ୍ୟାକିଂ କରିକି ସିଲ୍ ମାରିକି ଡଗ୍ ରାଇସ୍, ସେଟା ଚାଇନାର ସବୁଠୁ କଷ୍ଟଲି ରାଇସ୍ ଚାଉଳ। ସେ ଭିଆଇପି ଲୋକମାନେ ସେଟା ଖାଆନ୍ତି, ସାଧାରଣ ଗରିବ ଲୋକମାନେ ଖାଇପାରିବେନି। ଆଉ ସେଇଠି କରୋନା ହେବନି କୋଉଠି, ଏଇଠି ହେବ ଆଜ୍ଞା। ଲୋକମାନେ ଖାଦ୍ୟ ସେମିତି ସଂଯମତା କିଛି ନାହିଁ, ଖାଦ୍ୟ ଆହାର ଶୁଦ୍ଧ ସତ୍ୟ ଶୁଦ୍ଧ କୁହାଗଲା, ଆହାର ଶୁଦ୍ଧି କରିବା ଦରକାର। ଏହି ପ୍ରକାର କଳିର ଚାରିଟା ସ୍ଥାନ ପରି କଳି ମହାରାଜ ବଡ଼ ଚତୁର କହିଲେ, ସେ ତ ରାଜ କରିବା ପାଇଁ ଆସିଛନ୍ତି ନା, ସେ ଦେଖିଲେ ସାରା ସାମ୍ରାଜ୍ୟ ବିସ୍ତାର କରିବେ, ସେ ସାରା ସଂସାରରେ। ସେ ଦେଖିଲେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଗୋଟେ ଗୋଟେ କିଏ ଆମିଷ ଖାଇ ଖାଉନଥିବ, କିଏ ଟିକେ ନିଶା ବି ଖାଉନଥିବ, କିଏ ଅବୈଧ ଜନସଂଘ କରୁନଥିବ, କିଏ କୌଣସି ଜୁଆ ଖେଳ ଖେଳୁନଥିବ, ସେ ଚାହିଁଲେ ମୁଁ ଏମିତି ଗୋଟେ ସ୍ଥାନ ମାଗିବି ଯେଉଁଠି ଚାରିଟା ବସ୍ତୁ ସ୍ୱାଭାବିକ ଥିବ। ସେଇଟା କ'ଣ ହେଉଛି? ବିଶେଷ କରି ଯେଉଁ କୁହାଯାଇଛି ଅନ୍ୟାୟ ଉପାର୍ଜିତ ଧନ, ଅନ୍ୟାୟ ଉପାର୍ଜିତ ଧନ ଯାକୁ ସୁବର୍ଣ୍ଣ କୁହାଯାଇଛି, ସୁନା ବୋଲି କୁହାଯାଇଛି, ତାର ଆଖିର କରିଦେବ ଅନ୍ୟାୟ ଉପାର୍ଜିତ ଧନ। ଯେଉଁମାନେ ଅନ୍ୟାୟ ଭାବରେ ଧନ ଉପାର୍ଜନ କରୁଛନ୍ତି ସେଇ ସ୍ଥାନଟା ସେ ମାଗିଲେ, ପରୀକ୍ଷିତ ମାଝେ ଖୁସି ସେ ହେଇଗଲେ, ଦେଇଦେଲେ। କାହିଁକି ନା ଅନ୍ୟାୟ ଉପାର୍ଜିତ ଧନ ଯେଉଁଠି ସେଇଠି ଚାରିଟା ବସ୍ତୁ ବିନା ନିମନ୍ତ୍ରଣ ଆସିବେ, ଆମିଷ ସେଠି ରହିବ, ମଦ ବି ସେଠି ରହିବ, କଲ ରହିବ, ହିଂସା ତ ରହିବ ସେଇଠି, ଆଉ ଅବୈଧ କ୍ରିୟା ସବୁ ରହିବ ସେଇଠି, ସେ ଗ୍ୟାମ୍ବଲିଂ ଖେଳାଫେଳ ସବୁ ହେବ। ଆଜିକାଲି ଦେଖୁନା ସବୁ IPL ସବୁ ଖେଳୁଛନ୍ତି, କୋଟି କୋଟି ଟଙ୍କା ଖେଳୁଛନ୍ତି ସବୁ, ଏସବୁ ଖେଳକୁଦରେ ସବୁ ପଇସାକୁ ବରବାଦ ନା। ତେଣୁ ଅବୈଧ ଧନ ରୋଜଗାର ହେଉଛି ସେଇଠି ଚାରିଟା ବସ୍ତୁ ସ୍ୱାଭାବିକ ଆସିବ, ଏଥିପାଇଁ ସେ ଏହି ପ୍ରକାର ମାଗିଛନ୍ତି। ଆଉ କଳିକି ଠାକୁର ପରୀକ୍ଷିତ ମାସ ଦେଇଦେଲେ, କାହିଁକି ନା ଯଦି ଏଥିରେ ଦେବା କଥା ନଥିଲା କିନ୍ତୁ ଏଇଥିପାଇଁ ସେ ଦେଲେ, ଯାହା ହେଲେ ମଧ୍ୟ ଯଦି ଗୋଟେ ଲୋକ କୌଣସି ବୈଷ୍ଣବ ସଂସ୍ପର୍ଶରେ, ସାଧୁ ସଂସ୍ପର୍ଶରେ ଆସି ଯଦି ହରିନାମ କରିବ ତାହେଲେ ତାର ଉଦ୍ଧାର ହୋଇଯିବ। ଏ ହରିନାମର ଏତେ ମହତ୍ତ୍ୱ କଳିଯୁଗରେ, ନାମ ସଂକୀର୍ତ୍ତନ ଯେଉଁ ରହିଛି, କଲୌ ତଦ୍ଧରି କୀର୍ତ୍ତନାଥ, କଲୌ କେଶବ କୀର୍ତ୍ତନାଥ, କଳିରେ କୀର୍ତ୍ତନାକ୍ଷ ଭକ୍ତିର ପ୍ରଭାବ ରହିଛି। ଏଥିପାଇଁ ଯଦି କିଏ ଜ୍ଞାତ ସାରରେ ହଉ, ଅଜ୍ଞାତ ସାରରେ ହଉ, ସଂକେତଂ ପରିଆସଂ ସ୍ତୋଭଂ ହେଳନା ମେଭବା, ଯେଉଁ ଭାବରେ ହଉ ନା କାହିଁକି, ଯଦି ହରିନାମ ଜଣେ ଉଚ୍ଚାରଣ କରିବ, ଅବହେଳାରେ ହଉ, ଚୁଗ୍ଲି କରିକି ହଉ, ଉପହାସରେ ହଉ, ସଂକେତରେ ହଉ, ବା ଶୁଦ୍ଧ ଭାବରେ ହଉ, ଯଦି ଭଗବତ ନାମ ଉଚ୍ଚାରଣ କରେ ତାର ମଙ୍ଗଳ ଅନିର୍ବାର୍ଯ୍ୟ। ଏଥିପାଇଁ ପରୀକ୍ଷିତ ମାଝେ ସାରଗ୍ରାହିତ ସେ ତାକୁ ଏଲାଉ କରିଲେ, ଠିକ୍ ଅଛି ରହିଯାତ। ତେଣୁ ସମସ୍ତେ ଭିତରେ ଗୋଟେ ଭଲ ଗୁଣ ଦେଖିବା ଦରକାର। ଆମେ ସମସ୍ତେ ମଣିଷ ହେଇଛ ମାନେ ଆମ ପାଖରେ ନିଶ୍ଚୟ କିଛି ସ୍ୱୀକୃତି ରହିଛି, ଭଲ ଗୁଣ ନିଶ୍ଚୟ ରହିଛି, ନହେଲେ ମଣିଷ ହେବନି। ଜଣକୁ ଜଣେ ଯଦି ଜଣେ ମଦ କହିବା, ଏ ମଦୁଆଟା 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 କହିବା, ଏମିତି କହିବା ଦ୍ୱାରା କ'ଣ ହେବ? ତାର ଧୀରେ ଧୀରେ ତା ଚିତ୍ତ ବିକ୍ଷିପ୍ତ ହେଇଯିବ, ସେ ନିଜକୁ ଭାବିବ ମୁଁ ସମାଜରୁ ଗୋଟେ ରିଜେକ୍ଟ ମଣିଷ, ସେଥିପାଇଁ ତାର ସେ ଆଶ୍ରିକ ସ୍ୱଭାବ ଗୁଣ ବୃଦ୍ଧି ପ୍ରାପ୍ତ, ସେ ସମାଜ ପ୍ରତି ଗୋଟେ ବିଧ୍ୱଂସକାରୀ ସୃଷ୍ଟି ହେବ। ନା ନାହିଁ, ତା ଭିତରେ କିଛି ମହନ୍ତ ଗୁଣ ଥିବ, ଖୋଜିବା କରିବା ଦରକାର।
खराब को खराब कह मंद नुहे कि खराब को सब खराब बोली कहवाटा बड़ खराब निश्चय समस्त पारे किसी ना कि भल गुण अच्छे भल गुण को खोजा दरकार कली पाखे कली मान कली खणी थी दोष पूरा बराबर कि परीक्षित माँ सारग्राही थी स्थान देदे कहीं गोटे महान गुण अच्छी आम समस्त भितर किसी ना कि गुण रही से भल गुण को देखा दरकार ताहले आमर जो नकारात्मक भाव विचार सब रही नेगेटिव थॉट दूर हो समस्त भितर किसी ना कि भल से भल गुण खोजा दरकार ठीक भाव जन को तैयारी कर संस्था कौन अनुष्ठान कौन राज्य कौन तैयारी कर दरकार समस्त को ये पथ को उन्मुखी करवा दरकार समस्त भितर थी सुप्त चेतना को जाग्रत करवा दरकार ये प्रकार परीक्षित महाजन द्वारा कली स्थान प्राप्त होती धीरे धीरे सी सी जा दिग्विजय शिकार कर शिकार करने समय पहुंचती से कौशिक नदी तट पहुंचती से तुंगभ समीकर सिंह आश्रम आश्रम अच्छे से तुषार्थ होती तुषार्थ समय दिगरा होती विशेषकर खोजी खोजी पहुंचे आश्रम निकट आश्रम समीकर सिंह बसी तपस्या कर समाधिस्थ होती डाकि से शुणी पार ना शेष क्रोधानित ये कौन कर मृत सर्प गोटे थी मला सर्प गोटे सर्पटा को धनुतीर उठे बेक माला सदृश प्रदान करिए अंतर्धान से चलीगले निजर राजअंतपुर अभिमुखे यही घटना शुणा पाइल पुओ पांच वर्ष बालक जी नदी तट खेलुले श्रृंगी ऋषि सांग मैंने कहले अरे भाई तुम बापा को ये देश राजा पूरा अपमानित कर तुम ये बस खेलु सब घटना शुणला पर कि विचार कले से पवित्र जल को हस्तरे धरी संपुट कर संकल्प कर अभिशाप दे जो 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 महात्मा मानकर चरण कमल को आश्रय कर राजा राज राजुति करे राजा शासन करे जो मानकर चरण कमल आज से मान से महात्मा मान को ये जो राजा निजर आभिजात्यर गर्ववशत अपमानित कर तेणु जो मृत सर्प द्वारा मो बापा से अपमानित कर अभिशाप दौची से सर्प मान राज तक्षक सात दिन भितर आसी दर्शन करू अभिशाप देदे फेर आश्रम को आश्रम फेरला परे बापा बापा से साप अच्छे सेमती ये देखी कांदिले कहीं कहीं कांदुंत क्रंदन रोल वृद्धि प्राप्त होगा से पिता चक्षु उन्मोलन होगा सी देखले बेकरे सपटा पड़े सपटा बाहर करते कौन विकार ना महात्मा सेमती विचारी कले किए पकई कहीं पड़े किसी विकार ना विचलित ना बाहर करदे जमीती सब घटना शुणिले जो शुणिले पुत्र राजा राजा को अभिशाप दे दुखी थे कहले ठीक कल वच्छ तुम्हें अरे से माने राज्य को सुचारू रूपे शासन बोली से मानकर प्रभाव रे दुष्ट शक्ति सब निर्वासन निर्वापित होती दुष्ट शक्ति सब पराभूत होती ये आम स्वच्छंद वनराज भितर कानन भितर भजन कर पार्चे तेणु जी की सर्वदेव मजे राजा चरण तुम अपराध सी योग्य नी तुम तक अभिशाप दे तापर ऋषि कौन कले पठे जन प्रेरणा कले गोटे दूत को पठले जाओ राजा को खबर दे दिया जितने ऋषि द्वारा प्रेरित से दूत जो खबर दे आज को सात दिन भितर आप सर्पदंशन कर पुत्र अभिशाप देते से फूलमाला जमी बेकर जो थी स्वर्णमाला स्वर्णमाला लकेट टाक प्रदान करदे आम जदि कि मृत्यु खबर दो आम देवा कहीं दे परीक्षित महाज निजे विचलित होते महान ऋषि को अपमानित करिया परठले राज अंतपुर प्रवेश कर मन विचलित है कहले मु चंडाल कौन कली कुरुवंश गोटे कलंगार सदृश मुँह प्रकार कलंकर अध्याय सृष्टि कली मु जो महान वंश जी की शरणागत रक्षा कर दी साधु संत विप्र महात्मा ब्राह्मण देवता चरण से जो आम एत बड़ वंश सब भक्ति प्रदान आदर्श देखते शरणागत आदर्श मुझे वंशपाई अनुपयुक्त मत बड़ दुष्कर्म केमती कली निजी को सी धिक्कार कर प्रायश्चित कौन निजे बुझी पार ना जिते ऋषि द्वारा प्रेरित दूत कहले सात दिन भितर आप सर्पदंशन करते से खुशी हो गले कहले जाओ भगवान बड़ कृपाल मोर समुचित शास्ति विधान कले ना मो वंश मर्यादा आज नष्ट भ्रष्ट होता से ही समय से राज परिपाटी राज वेश आभूषण अलंकार मुकुट सब किसी बाहर करदे दायित्व देदे जन्मजय पुत्र थे
ତାଙ୍କୁ ଦାୟିତ୍ୱ ଦିଶେ ଚାଲିଲେ ଗଙ୍ଗାକୂଳରେ ପ୍ରବେଶ ନେଲେ ଗଙ୍ଗାକୂଳରେ ବସିଛନ୍ତି କେବଳ ଭଗବାନ ଚିନ୍ତନ କରୁଛନ୍ତି କ'ଣ କରି ଏଇ କଥା ଶୁଣିକି ଆର୍ଯ୍ୟ ସଂସ୍କୃତି ଯେତେ ଅମଳାତ୍ମା ବିମଳାତ୍ମା ରାଜର୍ଷି ଦେବର୍ଷି ମହର୍ଷି ଯେତେ ସବୁ ଥିଲେ ବଡ଼ ବଡ଼ ସାଧୁ ସନ୍ତ ମହାନ ମହାନ ମହାମଣ୍ଡଳେଶ୍ୱର ସମସ୍ତେ ଉପସ୍ଥିତ ହେଲେ ସବୁ ବ୍ରହ୍ମଣ୍ୟବର୍ଗ ବିପ୍ରବର୍ଗ ସବୁ ଉପସ୍ଥିତ ହେଲେ ପରୀକ୍ଷିତ ମହାରାଜ ଏ ପ୍ରକାର ଜଣେ ବିଭୂତି ଯାହାଙ୍କର ଜନ୍ମ ସମୟରେ ସମସ୍ତେ ଉପସ୍ଥିତ ଥିଲେ ଯାହାଙ୍କର ଅନ୍ତର୍ଦ୍ଧାନ ଲୀଳା ସମୟରେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ସମସ୍ତ ସମ୍ମୁଖରେ ସେ ପ୍ରଶ୍ନ କଲେ ମୋର ମୃତ୍ୟୁ ସାତ ଦିନ ମୁଁ କ'ଣ କରିବି କ'ଣ କିଏ କହିଲେ ଯୋଗ କର କିଏ କହିଲେ ତପସ୍ୟା କର କିଏ କହିଲେ କେତେ କ'ଣ ସବୁ କହିଛନ୍ତି ସବୁ ଇଏ କହିଲେ ସାତ ଦିନ ସମୟରେ କରିବି କ'ଣ ଯଦୃଚ୍ଛା କହିଲେ ତତ୍ର ଭଗବତ ଭଗବାନ ବ୍ୟାସ ପୁତ୍ର ୟଦୃଚ୍ଛା ବ୍ୟାସ ପୁତ୍ର ୟଦୃଚ୍ଛା ଗାମଟ ଅନନପେକ୍ଷ ଅଲକ୍ଷ ଲିଙ୍ଗ ନିଜଲାଭତିଷ୍ଠ ବାଲ ବୃତିଷ୍ଠ ବାଲର ଉଦ୍ଧୃତ ବେଶ ତତ୍ର ଭଗବତ ଭଗବାନ ବ୍ୟାସ ପୁତ୍ର ବ୍ୟାସଙ୍କ ପୁତ୍ର ଯିଏକି ସୁଖଦେବ ଗୋସ୍ୱାମୀ ୟଦୃଚ୍ଛା ଗାମନ ଅନନ ଯିଏକି ପରିବ୍ରାଜକ ହେଉଥିଲେ ବିଚରଣ କରୁଥିଲେ କିନ୍ତୁ ଭଗବତ ଇଚ୍ଛାରେ ସେ ସେଇଠି ପଦାର୍ପଣ କଲେ ଦେଖିବା ପାଇଁ କେମିତି ଅଲକ୍ଷ ଲିଙ୍ଗ ନିଜଲାଭତି ତାଙ୍କର କୌଣସି ତିଳକ ନଥିଲା କୌଣସି ଉପବୀତ ନଥିଲା କୌଣସି ଚିହ୍ନ ନଥିଲା ତାଙ୍କର କେଉଁ ସମ୍ପ୍ରଦାୟଭୁକ୍ତ ନଥିଲେ କୌଣସି ଚିହ୍ନ ଧାରଣ କରିନାହାନ୍ତି ସେ ଅଲକ୍ଷ ଲିଙ୍ଗ ନିଜ ଲାଭ ଉତ୍ତୁଷ୍ଟ କିନ୍ତୁ ସବୁବେଳେ ସନ୍ତୁଷ୍ଟ ଥିଲେ କାହିଁକିନା ଗୋବିନ୍ଦକୁ ସ୍ମରଣ କରୁଥିଲେ ସେ ଭଜନ କରୁଥିଲେ ସେ ବାଳକମାନେ ବୃତ୍ତିଶ୍ଚ ବାଳର ଅବଧୂତ ବେଶ ଛୋଟ ଛୁଆମାନେ କାହିଁକି ଦିଗମ୍ବର ବେଶ ଧାରଣ କରିଲେ ସବୁ ତାଙ୍କୁ ଦିଗମ୍ବର ବେଶ କୌଣସି ବସ୍ତ୍ର ନଥିଲା ଦେଖିବା ପାଇଁ ଏକୋଇଶ ବର୍ଷ ଷୋହଳ ବର୍ଷ ବୟସ ଟୋକା ପରାସି ସମସ୍ତେ ଦୌଡ଼ ଦୌଡ଼ି ଆସୁଛନ୍ତି ଯେତେବେଳେ ପରୀକ୍ଷିତ ମହାଜ ସଭାରେ ସେ ପ୍ରବେଶ କଲେ ଗଙ୍ଗାକୂଳରେ ସମସ୍ତେ ତାଙ୍କୁ ଦେଖି ଦଣ୍ଡା ମାନିଲେ ପରୀକ୍ଷିତ ମହାଜ ସାଷ୍ଟାଙ୍ଗ ଦଣ୍ଡତ କଲେ ସେ ପିଲାମାନେ କହିଲେ ଆରେ ଭାଇ ରାଜା ଯାହାକୁ ଜୁହାରୁଛନ୍ତି ସେ ସାଧାରଣ ନଙ୍ଗା ହବାନେ ଚାଲ ଚାଲ ଭାଗ ଏହା ସେ ସବୁ ଦୌଡ଼ିକି ପଳାଇଲେ ସବୁ ପରୀକ୍ଷିତ ମା ତାଙ୍କ ଚରଣରେ ଉପସ୍ଥିତ ପ୍ରଶ୍ନ କରୁଛନ୍ତି ହେ ମହାତ୍ମା ଆପଣଙ୍କ ସଦୃଶ ମହାତ୍ମାଙ୍କର ଦର୍ଶନରେ ସ୍ମରଣରେ ପବିତ୍ର ହୋଇଯାଏ ଯେ ସଂସ୍ମରଣ ସଦ୍ୟ ପୁନ୍ୟନ୍ତି ବୈଗୃହା ଆପଣ ସଦୃଶ ମହାତ୍ମାଙ୍କ ସ୍ମରଣରେ ପବିତ୍ର ହୋଇଯାଏ ଗୁରୁମାନଙ୍କ ଗୁରୁ ପବିତ୍ର ହୋଇଯାଏ ଆଉ କିଙ୍ଗ ତଦ ପାଦ ସ୍ପର୍ଶ ଆସନ ଶୌଚ ଆସନ ଦେଇ ଆପଣ ସଦୃଶ ମହାତ୍ମାଙ୍କୁ ସ୍ମରଣ କଲେ ଗୃହର ଗୃହ ପବିତ୍ର ହୋଇଯାଏ ଆଉ ଆପଣଙ୍କ ଚରଣ ସ୍ପର୍ଶ କରି ଆପଣଙ୍କୁ ଆସନ ଦେବା ଆପଣଙ୍କୁ ଚରଣ ପ୍ରକ୍ଷାଳନ କରିବା ଏ ତ ବହୁତ ବଡ଼ ଭାଗ୍ୟର କଥା ମହାରାଜ ତେଣୁ କୃପା କରି ଆପଣ ବିଜୟ କରିଛନ୍ତି ମୋର ଏଇ ପ୍ରକାର ଅବସ୍ଥା ଆପଣ କୁହନ୍ତୁ କ'ଣ କରିବି ମୁଁ ଅତ ସଂସ୍କୃତି ପୃଚ୍ଛାମି ଯୋଗୀନାଂ ପରମ ଗୁରୁ ହେ ଯୋଗୀମାନଙ୍କର ପରମ ଗୁରୁ ମୁଁ ଆପଣଙ୍କୁ ପଚାରୁଛି ପ୍ରଶ୍ନ ନା କ'ଣ ପୁରୁଷ ସହିତ କାର୍ଯ୍ୟ ମିରମାଣ ସେ ସର୍ବଥା ଏ ପୁରୁଷମାନଙ୍କର ଯେତେବେଳେ ମୃତ୍ୟୁ ସମୟ ସନ୍ନିକଟ ହେବ ମୁମୂର୍ଷ ଅବସ୍ଥା ସେ ସମୟରେ ତାଙ୍କର କ'ଣ କରିବା ଦରକାର ମୃତ୍ୟୁର ସନ୍ନିକଟ ମୃତ୍ୟୁର ଆସନ ପ୍ରସବ ମୃତ୍ୟୁର ଦ୍ୱାରଦେଶରେ ଉପନୀତ ଜୀବର କର୍ତ୍ତବ୍ୟ କ'ଣ ମୃତ୍ୟୁର ତଲବାର ଯାହାର ମସ୍ତ ଉପରେ ଝୁଲୁଛି ମୃତ୍ୟୁ ତ ଯାହାର ଦ୍ୱାରଦେଶରେ କରାଘାତ କରୁଛି ମାନେ ମୃତ୍ୟୁ ଯାର ନିକଟ ସେ କରିବ କ'ଣ ତାର କର୍ତ୍ତବ୍ୟ କ'ଣ ପ୍ରଶ୍ନ ତାଙ୍କ ପାଇଁ ନା ପ୍ରଶ୍ନ ଆମମାନଙ୍କ ପାଇଁ ଆମ୍ବି ମରଣପତ୍ର ଯାତ୍ରୀ ପ୍ରତିଦିନ ସୂର୍ଯ୍ୟାସ୍ତ ହେଇଗଲା ମରିଗଲା ଗୋଟେ ଦିନ କଟିଗଲା କିନ୍ତୁ ସାତ ଦିନ ସମୟ ମହାରାଜ ଇଏ କହିଲେ ଆରେ ପରୀକ୍ଷା ସାତ ଦିନ କ'ଣ ଖଟଙ୍ଗ ବୋଲି ଜଣେ ରାଜା ଥିଲେ ଯିଏକି ଦେବତାମାନଙ୍କର ସପକ୍ଷରେ ଯୁଦ୍ଧ କରିବାକୁ ଯାଇଥିଲେ ମର୍ତ୍ତ୍ୟ ଲୋକରେ ଜଣେ ମହାତ୍ମା ଥିଲେ ଏ ଭୂପୃଷ୍ଠରେ ଜଣେ ଦିଗ୍ବିଜୟ ରାଜା ଯେତେବେଳେ ଦେବାସୁର ସଂଗ୍ରାମ ହେଲା କାର୍ତ୍ତିକ ଯିଏକି ସେନାପତି ଦେବତାମାନଙ୍କର ସେ ନିମନ୍ତ୍ରଣ କଲେ ଖଟଙ୍ଗ ରାଜାଙ୍କୁ ଖଟଙ୍ଗ ରାଜା ମୃତ୍ୟୁ ମଣ୍ଡଳରୁ ସେ ଯାଇଥିଲେ ସ୍ୱର୍ଗରେ ଦେବତାମାନଙ୍କ ସପକ୍ଷରେ ଅସୁରମାନଙ୍କର ବିପକ୍ଷରେ ଯୁଦ୍ଧ ଘୋଷଣା କଲେ ଯୁଦ୍ଧରେ ଜୟଲାଭ କଲେ ସେତେବେଳେ ସେନାପତି କାର୍ତ୍ତିକ ତାଙ୍କୁ ପ୍ରଶ୍ନ କଲେ ତୁମେ କ'ଣ ଚାହୁଁଛ ସେତେବେଳେ ଖଟଙ୍ଗ ରାଜା କହିଲେ ମୋର ମୃତ୍ୟୁ କେତେ ସମୟ ଅଛି କୁହନ୍ତୁ କେତେ ସମୟ ମୋର ଜୀବନ ପରମୟ ଅଛି ସେ କହିଲେ ଗୋଟେ ମୁହୂର୍ତ୍ତ ଅଛି ଏତିକି ଶୁଣିଲା ପରେ ସେ ସ୍ୱର୍ଗକୁ ଛାଡ଼ି ଦେଇ ପଳାଇ ଆସିଲେ ଆସିଲେ ଏଇ ଧରତୀ ଧରାଧାମ ଦେବୀଧାମ ଭାରତ ବର୍ଷରେ ସେ ପଦାର୍ପଣ କଲେ ସୁଖାସନରେ ପଦ୍ମାସନରେ ବସିଲେ ମନରୁ ସଂସାର ସାରା ସଂସାରକୁ ସାରା ସଂସାରରୁ ମନକୁ ନିବୃତ୍ତ କରିଲେ ମନକୁ ଭଗବାନଙ୍କ ସେ ଛନ୍ଦାତରଣରେ ଅଭିନିବେଶ କରି ଯୁକ୍ତ କରି କେବଳ ଭଗବାନ
भगवानको नाम जप कले हरे कृष्ण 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 हरे हरे राम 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 हरे। ତାଙ୍କର ମନ ପ୍ରାଣ ଇନ୍ଦ୍ରିୟ ବୁଦ୍ଧି ସବୁକିଛି ସେ ଠାକୁରଜୀଙ୍କର ସେ ଚନ୍ଦା ଯୁଗଳ ଚରଣରେ ଅଭିନିବେଶ କରି ତାଙ୍କର ସ୍ୱରୂପକୁ ଚିନ୍ତନ କରିକି ଭଗବତ ନାମକୁ ଉଚ୍ଚାରଣ କରିକି ସେଥିରେ ସେ ଭଗବତଧାମ ପ୍ରାପ୍ତି ହେଇଥିଲେ। ଆରେ ପରୀକ୍ଷିତ, ତୁମ ପାଇଁ ତ 7 ଦିନ ଅଛି, ବହୁତ ଯଥେଷ୍ଟ ଇଏ। ସେ ଗୋଟେ ମୁହୂର୍ତ୍ତରେ ଭଗବାନ ପାଇଯାଇଥିଲେ, 7 ଦିନ ଅଛି ତୁମ ପାଇଁ, ତେଣୁ ଚିନ୍ତା କରନି। ବୋଲ ସୁଖଦେବ ଗୋସାଇଁ ମହାରାଜ କି। ତାପରେ କହୁଛନ୍ତି ଦେଖ, ଏତତ୍ ନିର୍ବିଦ୍ୟମାନ ନାମ ଇଚ୍ଛତମ କୃତ ଭୟ ଯୋଗିନାଙ୍କ ନିନ୍ଦିତଂ ଗୁରୁ କଲୋ କେଶବ କୀର୍ତ୍ତନ, କେଶବ କୀର୍ତ୍ତନାଥ କୁହାଗଲା, ତଧରି କୀର୍ତ୍ତନାଥ କୁହାଯାଇଛି। ମାନେ ଏତତ୍ ନିର୍ବିଦ୍ୟମାନ ନାମ ଇଚ୍ଛତମ କୃତ ଭୟ, ଯଦି ତମେ ଇହ ଲୋକରେ ବା ନିର୍ଭୀକ ଭାବରେ ଉଦ୍ଧାର ହେବା ପାଇଁ ଚାହୁଁଛ, ତାହେଲେ ଯୋଗୀମାନଙ୍କ ଦ୍ୱାରା, ହେ ରାଜା, ଯୋଗୀମାନଙ୍କ ଦ୍ୱାରା ଗୋଟେ ଗୋଟେ ମାର୍ଗ ନିର୍ଣ୍ଣିତ ହେଇଛି। ଯୋଗୀମାନେ ମହାପୁରୁଷମାନେ ଗୋଟେ ମାର୍ଗ ପଥକୁ ନିର୍ଣ୍ଣୟ କରିଛନ୍ତି। ଏ ସଂସାରରେ ନିର୍ଭୀକ ଭାବରେ ଜଣେ ଉଦ୍ଧାର ହେବାର ମାର୍ଗ ହେଉଛି କେବଳ ଭଗବାନଙ୍କର କୀର୍ତ୍ତନ କରିବା, ସଂକୀର୍ତ୍ତନ କରିବା, ଆଉ କୌଣସି ମାର୍ଗ ନାହିଁ। ତେଣୁ ତସ୍ମାତ୍ ଭାରତ ସର୍ବାତ୍ମ ଭଗବାନ ଈଶ୍ୱର ହରି। ହେ ଭାରତ, ହେ ଭାରତ ବଂଶଜ, ଯିଏକି ସର୍ବାତ୍ମା, ଯିଏକି ଭଗବାନ, ଯିଏକି ଈଶ୍ୱର, ଯିଏକି ହରି ଶ୍ରୀକୃଷ୍ଣ, ବା ତାଙ୍କରି କଥା ହିଁ ଶ୍ରୋତବ୍ୟ କୀର୍ତ୍ତିତବ୍ୟ ସ୍ମର୍ତ୍ତବ୍ୟ ଇଚ୍ଛତା ଭୟମ, ତାଙ୍କରି କଥା ହିଁ ଶୁଣିବା ଦରକାର, ତାଙ୍କରି କଥା ହିଁ କୀର୍ତ୍ତନ କରିବା ଦରକାର, ତାଙ୍କୁ ହିଁ ସ୍ମରଣ କରିବା ଦରକାର। ଯଦି ତୁମେ ଅଭୟ ଚାହୁଁଛ, ଭଜରେ ମନ ଶ୍ରୀନନ୍ଦନ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଯଦି ତୁମେ ନିର୍ଭୀକ ହେବା ପାଇଁ ଚାହୁଁଛ, ଅଭୟପ୍ରଦ ପ୍ରାପ୍ତ ହେବା ପାଇଁ ଚାହୁଁଛ, ତାହେଲେ ସେ ଠାକୁରଜୀଙ୍କ କଥା ହିଁ ଶ୍ରବଣ କର, କୀର୍ତ୍ତନ କର, ସ୍ମରଣ କର। ଏ କଥା ସେ କହୁଛନ୍ତି। ତାପରେ ସୁତସ୍ୱର୍ଣ୍ଣ ସମ୍ବାଦରେ ବର୍ଣ୍ଣନା କରାହେଇଛି, ଯେଉଁମାନେ ଭକ୍ତି ଯୋଗୁଁ ବିଭିନ୍ନ ପ୍ରକାର ମାର୍ଗ ଅଛି ଜଗତରେ, କିନ୍ତୁ କୁହାଗଲା ତୀବ୍ରେଣ ଭକ୍ତି ଯୋଗ, ତୀବ୍ର ଭକ୍ତି ଯୋଗୁଁ ଯଦି ନିଷ୍ଠାପର ଭାବରେ ତୀବ୍ରତାର ସେ ଯଦି କରିବ, ତାହେଲେ ଜଗତରେ 3 ପ୍ରକାର ଲୋକ ଅଛନ୍ତି, ଅକାମ ସର୍ବକାମ ମୋକ୍ଷ କାମ ଉଦାରତି। 3 ପ୍ରକାର ଜଗତରେ ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି କିଛି କାମନା ନଥିବା ତାଙ୍କର, କିଛି ଲୋକ ଅଛନ୍ତି ଦୁନିଆ ପ୍ରକାର କାମନା କରନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କେବଳ ମୁକ୍ତି କାମନା କରନ୍ତି। ସେ ଯେଉଁ ଭାବରେ କାମନା ଯୁକ୍ତ ହେଇଥାନ୍ତୁ ନା କାହିଁକି, ଯଦି ଭକ୍ତି ଯୋଗୁଁ ତୀବ୍ରତାର ସହିତ ପାଳନ କରିବେ, ତାହେଲେ ତାଙ୍କର ସଦ୍ୟ ମୁକ୍ତି ହେବ, ବା ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଇଯିବ। ତ୍ରିବେଣ ଭକ୍ତି ଯେତେ ପୁରୁଷ ନିଷ୍ଠାର ସହିତ ତୀବ୍ରତା ସହିତ ଭକ୍ତି ଯଦି ଯାଜନ କରିବେ, ସେଥିରେ ସନକାଦିରେ ସେମାନେ କହୁଛନ୍ତି, ଆରେ ମହାରାଜ ଦେଖନ୍ତୁ, ଏଇ ଜଗତରେ ଲୋକମାନେ ଯେଉଁମାନେ ଭଗବାନଙ୍କର ଭଜନ କରୁନାହାନ୍ତି, ଆୟୁର ହରତି ବୈପୁଂସ ୟୁଦ୍ଧନେଷ୍ଟ ଚୈନସୌ, ଯେଉଁମାନେ ଭଗବାନ ଉତ୍ତମ ଶ୍ଲୋକର ବାର୍ତ୍ତାକୁ ସେମାନେ ଶୁଣୁନାହାନ୍ତି, ଠାକୁରଜୀଙ୍କ କଥା ଶ୍ରବଣ କରୁନାହାନ୍ତି, ଭଜନ କରୁନାହାନ୍ତି, ସେମାନଙ୍କର ଆୟୁକୁ ସୂର୍ଯ୍ୟ ହରଣ କରେ। ଯେଉଁମାନେ ଭଗବାନଙ୍କ କଥା ଶୁଣୁନାହାନ୍ତି, ଭଗବାନଙ୍କର ଭଜନ କରୁନାହାନ୍ତି, ଭଗବାନଙ୍କର ଚିନ୍ତନ କରୁନାହାନ୍ତି, ସେମାନଙ୍କର ପରମାୟୁକୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ମାନେ ପରମାୟୁକୁ ହରଣ କରୁଛନ୍ତି। କିନ୍ତୁ ଠାକୁରଜୀଙ୍କର ଯେଉଁମାନେ ସେବାରେ ରତ ରହୁଛନ୍ତି, ତାଙ୍କର ପରମାୟୁକୁ ସୂର୍ଯ୍ୟ ହରଣ କରନ୍ତିନି, କାହିଁକିନା ସେମାନଙ୍କ ଶୈଳି ବିପଦ ହୋଇକି ରହିଥାଏ। ତେଣୁ ଏହି ପ୍ରକାର ହରିଭଜନ ବିହୀନ ହୋଇ, ହରିଭଜନ ନ କରି, ହରି ବିମୁଖ ହୋଇ ଏ ବହିର୍ମୁଖ ଜଗତରେ ଯେଉଁମାନେ ଖାଲି ଜୀବନ ଧାରଣ କରୁଛନ୍ତି, ଖାଲି ଖାଇ ପିଇ ଶୋଇ ରହି ସେ ଜୀବନର ମାନେ କ'ଣ? ତରବ କିଙ୍ଗ୍ନ ଜୀବନ୍ତି, ଗଛଲତାମାନଙ୍କୁ ବୃକ୍ଷମାନେ କ'ଣ ବଞ୍ଚୁନାହାନ୍ତି? ବୃକ୍ଷ ତ ଦେଖିବେ, ଏଇ ଯେ ଆମର ତେନ୍ତୁଳି ଗଛ ଅଛନ୍ତି, କେତେ ଶହ ବର୍ଷ ହବ କେ ଜାଣି, ସେ ତ ବସିଛନ୍ତି। ଆଉ ଗୋଟେ ବରଗଛ ବାନ୍ୟାଣ୍ଟି 500,000 ବର୍ଷ ଜୀବନ ଧାରଣ କରେ, ତରବ କିଙ୍ଗ୍ନ ଜୀବନ୍ତି, ଯଦି ବଞ୍ଚିବାଟା ଜୀବନର ବଡ଼ ବୋଲି ଭାବୁଛ, ଏ ପ୍ରକାର ତ ବରଗଛ ମଧ୍ୟ ବହୁତ ବଞ୍ଚୁଛି, ସେ ବଞ୍ଚିବାର ମାନେ କ'ଣ? ଭତ୍ସରା କିଙ୍ଗ୍ନ ଶସନ୍ତେତି, ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ଜୀବନରେ ମାନେ କରୁଛ, ତାହେଲେ କମାରଶାଳର ଲୁହାର ସେ ଭତ୍ସରା ସେ ଯେଉଁ ତିଆରି କରେ, ଲୁହାକୁ ତିଆରି ଗରମ କରେ, ସେଥିରେ ମଧ୍ୟ ତା'ର ସେ ପବନ ଯାଏ ଆସେ, ଶ୍ୱାସ ପ୍ରଶ୍ୱାସ ଚାଲେ। ଯଦି ଏ ପ୍ରକାର ନିଶ୍ୱାସ ପ୍ରଶ୍ୱାସଟା ଜୀବନ ଧାରଣ ବୋଲି ମାନେ ଭାବୁଛ, ମାନଦଣ୍ଡ ଭାବୁଛ, ତାହେଲେ ତ କମାରଶାଳର ସେ ଲୁହାର ସେ ଯନ୍ତ୍ର ମଧ୍ୟ
ନିଶ୍ୱାସ ପ୍ରଶ୍ୱାସ ନେଉଛି। ନ ଖାଦନ୍ତି ନ ମହନ୍ତି କିମ୍ବା ଗ୍ରାମ୍ୟ ପଶବ ପରେ, ଯେ ତୁମେ ଖାଇବାଟାକୁ ବୁଲିବାଟାକୁ ଛୁଆ ଜନ ସନ୍ତାନ କରି ସଂସାର ସୃଷ୍ଟି କରିବାଠୁ ତୁମେ ଯଦି ଜୀବନର ମଣିଷ ବଡ଼ ମାନଦଣ୍ଡ ବୋଲି ହେଉଛ, ତାହେଲେ କ'ଣ ମଣିଷ ଏଥର ପଶୁପକ୍ଷୀମାନେ କୁକୁର ଘୁଷୁରୀମାନେ ଏମାନେ କ'ଣ ଖାଉନାହାନ୍ତି? ଏମାନେ କ'ଣ ବିହାର କରୁନାହାନ୍ତି? ଏମାନେ କ'ଣ ସଂସାର କରୁନାହାନ୍ତି? ସବିଡ଼ି ବରା ଉଷ୍ଟ କରେ ପୁରୁଷ ସଂସ୍ଥତ ପଶୁ, ଯେଉଁମାନେ ଭଗବାନଙ୍କର ଭଜନ କରୁନାହାନ୍ତି ତାଙ୍କୁ କହିଲେ ପୁରୁଷ ପଶୁ, କହିଲେ ସବିଡ଼ି ବରା ଉଷ୍ଟ ଖରେଇ, କୁକୁର ଶୁକୁର ଗଧ ଆଉ ଓଟ ଚାରିଟା ଗୁଣ ଦିଆଗଲା। କାହିଁକି ନା ଏଇ ଚାରିଟା ପଶୁର ମହାନ ମହାନ ଗୁଣ ଆମମାନଙ୍କ ପାଖରେ ଅଛି। ବଢ଼ିଆ ବର୍ଣ୍ଣନା କରିଛନ୍ତି ଭାଗବତରେ। ଶୁକୁର କ'ଣ କରେ? ସେ ଦେଖିବ ଯୁଆଡ଼େ ଯିବ ତା ଟିମ୍ ଧରିକି ଯିବ, ପୁରା ଘୁଷୁରୀ ପୁରା ଦଳ ଦଳ, ସେ ତା ପରିବାରରୁ କେହି ବିଚ୍ଛିନ୍ନ ହୁଏନି। ସିଏ ଯଦି ଘୁଷୁରୀ ଛୁଆ ଜନ୍ମ କରିଥିବ, ଜଗତରେ ଏମିତି କୌଣସି ବୀର ନାହିଁ ତା ମା' ପାଖକୁ ତା ଛୁଆକୁ ନେଇଯିବ, ସେ ପୁରା ବରାହ ଅବତାର, ସେଇଠି ପୁରା ଦଂଶନ, ସେଇଠି ବାତ୍ସଲ୍ୟ ଭାବର ପରାକାଷ୍ଠା ଦେଖେଇଛନ୍ତି। ସେ ଯୁଆଡ଼େ ଯିବ ତାର ପୁରା ଟିମ୍ ସହିତ ଯିବ ଶସ୍ତ୍ରୀଙ୍କ ସହ। ଆମେ ବି ସେ ହିଁ କରୁଛେ, ଆମେ ଅଧିକଟା କ'ଣ କଲେ? ସେ ପଶୁ ହେଲେ ମଧ୍ୟ ତା ପରିବାର ପ୍ରତି ମୋହ ଅଛି, ଆମେ ବୁଦ୍ଧିମାନ ମଣିଷ ହେଲେ ଆମର ସେଇ ମୋହ ଅଛି। ଗଧ କ'ଣ କରେ? ଭାର ବହନ କରେ, ଗଧ ବାହାର ବହନ କରେ। ତା ଗଧ ଉପରେ କ'ଣ ଚନ୍ଦନ ଲୋଡ଼ କରାହେଇଛି ବା ଶାସ୍ତ୍ର ଲୋଡ଼ କରେ ସେ ବୁଝିପାରେନି, ଚନ୍ଦନର ସୁଗନ୍ଧ ସେ ବୁଝିପାରେନି, ଶାସ୍ତ୍ରର ଭାରିଟା ସେ ଖାଲି ଦେଖୁଛି ତା ଉପରେ କେତେ ଲୋଡ଼ ହେଇଛି। ସେ ପ୍ରକାର ସଂସାରବଦ୍ଧ ଜୀବମାନେ ଖାଲି ଭାର ବହନ କରୁଛି ସଂସାରର। ଗଧ କ'ଣ କରେ? ଗଧୁଣୀ ପାଖରୁ ଟିକେ ଲାତ ଖାଇବା ପାଇଁ ବା ତା ମାଲିକ ଘରୁ ପୁଳେ ଘାସ ଖାଇବା ପାଇଁ, ସେହି ପ୍ରକାର କଳିର ଏଇ ଜୀବମାନଙ୍କର ଗତି ଏ ପ୍ରକାର। ଯେଉଁମାନେ ଭଜନ କରୁନାହାନ୍ତି ଖାଲି ଟିକେ ଇନ୍ଦ୍ରିୟ ସୁଖ ପାଇଁ ବା ଜୀବିକା ନିର୍ବାହ କରିବା ପାଇଁ। ଓଟ କ'ଣ କରେ? କଣ୍ଟାଟାକୁ ଭାବୁଛି ଚୋବାଏ, କିନ୍ତୁ କଣ୍ଟା ଦ୍ୱାରା ତା'ର ଜିହ୍ୱା ରକ୍ତାକ୍ତ ହୋଇଯାଏ, ସେ ରକ୍ତ ନିଜେ ହିଁ ଖାଏ, ସେ ଭାବେ ନିଜ ରକ୍ତ ନିଜେ ଖାଉଛି, ଭାବୁଛି କଣ୍ଟାର ରକ୍ତ ଥିଲା। ଏ ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ମଣିଷ ଏ ଲୋହଲୁହାଣ ହୋଇକି ପରିଶ୍ରମ କରୁଛି ନିଜ ସଂସାର ପ୍ରତି ପରିବାର ପ୍ରତି, ଭାବୁଛି ସେଥିରୁ ସୁଖ ମିଳୁଛି, କିନ୍ତୁ ବୁଝିପାରୁ ନିଜ ଜୀବନୀ ତା'ର ଧୂଳିସାତ ହେଉଛି, ଏଥିରେ ନଷ୍ଟ ହେଉଛି, ସେ ତା'ର ଦୁର୍ଲଭ ସମୟରେ ସେ ବରବାଦ କରୁଛି, ଅପଚୟ କରୁଛି। ସେ ଭଗବାନଙ୍କର ଯେଉଁମାନେ ଭଜନ କରୁନା ତାଙ୍କ ପାଇଁ କୁହାଗଲା ହରିଭଜନ ବିହୀନ ଲୋକମାନଙ୍କର ଗତି ଏ ପ୍ରକାର, କିନ୍ତୁ ଭଜନଶୀଳ ବ୍ୟକ୍ତିମାନଙ୍କର କ୍ରିୟା ଅଲଗା। ସେମାନେ ସବୁକିଛି କରିଥିବେ କିନ୍ତୁ ଅନାସତ୍ୟ ହେଇଥିବେ ସେମାନେ। କୁକୁର କ'ଣ କରେ? ଉଚ୍ଚିଷ୍ଟ ସେବନ କରେ, ବାସ୍ ଦୁଇ ଖଣ୍ଡ ଉଚ୍ଚିଷ୍ଟ ଖାଏ, ଟୁକୁରା ଖାଏ, ପଡ଼ିକି ରହିଥାଏ ମାଲିକର ଘର ଜଗିବା ପାଇଁ। ଏଇ କଳିର ଲୋକ ଯେଉଁମାନେ ସେ ପ୍ରକାର ଉଚ୍ଚିଷ୍ଟ ଖାଆନ୍ତି, ବାସ୍ ନିଜ ପରିବାର ବୋଲି ଜାବୁଡ଼ିକି ଧରିଥାନ୍ତି ମାଲା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ। ଏଇ ପ୍ରକାର ବର୍ଣ୍ଣନା କରାଇଛି, ଯେଉଁମାନେ ଭଗବାନଙ୍କର ଭଜନ କରୁନାହାନ୍ତି ସେମାନଙ୍କର ଗତି ଏଇ ପ୍ରକାର। ତେଣୁ ହେ ସୁଧୀ, ଭଗବାନ ବହୁତ କିଛି ଅଙ୍ଗ ଦେଇଛନ୍ତି, ଯେଉଁମାନଙ୍କର କର୍ଣ୍ଣ ଏତେ ବଡ଼ ପବିତ୍ର ଅଙ୍ଗ। ଦେଖନ୍ତୁ ଆମର ସବୁଯାକ ଚକ୍ଷୁ କର୍ଣ୍ଣ ନାସା ତୋବ୍ଜ ଏସବୁ ସାଧନ କରିବା ପାଇଁ ବଡ଼ ଗିଫ୍ଟ ଉପହାର ଭଗବାନଙ୍କର। ଭଗବାନ ଅଙ୍ଗ ଦେଇଛନ୍ତି ଆମକୁ, ତା'ର ଠିକ୍ ୟୁଟିଲାଇଜ୍ ବ୍ୟବହାର କରିବା ଦରକାର। କର୍ଣ୍ଣର କାମ ହେଉଛି ଶ୍ରବଣ କରିବ, ଯଦି ଏଇ ଶ୍ରବଣେନ୍ଦ୍ରିୟ ପ୍ରାପ୍ତ ହୋଇ ଯେଉଁମାନେ ଭଗବାନଙ୍କ କଥା ଶୁଣୁନାହାନ୍ତି ତାଙ୍କ କର୍ଣ୍ଣକୁ କହିଲା ବିଳ ବୋଲି କୁହାଗଲା, ବିଳରେ ବାସ କରେ କି ସାପ ବାସ କରେ। ହରିକଥା ଶ୍ରବଣ ଉପଯୋଗୀ ଶ୍ରବଣେନ୍ଦ୍ରିୟ କର୍ଣ୍ଣକୁ ପ୍ରାପ୍ତ ହୋଇ ଯେଉଁମାନେ ଭଗବାନଙ୍କ କଥା ଶ୍ରବଣ କରୁନାହାନ୍ତି ସେମାନଙ୍କ କର୍ଣ୍ଣ ଗୋଟେ ବିଳ ସଦୃଶ। ଜିହା ଦେଇଛନ୍ତି ଭଗବାନ ଭଗବାନଙ୍କ ନାମ କୀର୍ତ୍ତନ କୀର୍ତ୍ତନ କରିବା ପାଇଁ, ଭଗବତ ନାମ କୀର୍ତ୍ତନ କରିବାର ସମର୍ଥ ଏ ଜିହା ପ୍ରାପ୍ତ ହୋଇ ମଧ୍ୟ ଯେଉଁ ମଣିଷମାନେ ଭଗବାନଙ୍କ ନାମକୁ ରଟନ କରୁନାହାନ୍ତି ସେମାନେ ତାଙ୍କ ଜିହାକୁ ଭେକ ବେଙ୍ଗ ବୋଲି କୁହାହେଇଛି। ବେଙ୍ଗ ସବୁବେଳେ କଟର କଟର କରେ, ସର୍ପକୁ ସ୍ୱାଗତ କରେ। ସେହି ପ୍ରକାର ଏଇ ମଣିଷମାନେ ଖାଲି ପ୍ରଜଳ୍ପ କରି ସଂସାର କଥାବାର୍ତ୍ତାରେ ଜିହାକୁ ବିନିଯୋଗ କରି ଦୁନିଆ କଥା ହୋଇ ସେମାନେ କହିଲେ କାଳ ସର୍ପକୁ ମୃତ୍ୟୁକୁ ସ୍ୱାଗତ କରୁଛନ୍ତି। ଯେଉଁମାନେ ମସ୍ତକରେ ଯେଉଁମାନଙ୍କର ମସ୍ତକ ଦ୍ୱାରା ଭଗବାନଙ୍କ ଚରଣରେ ଯେଉଁମାନେ ପ୍ରଣାମ କରୁନାହାନ୍ତି ସେମାନଙ୍କ ମସ୍ତକ
ଯେତେ ରେଶମୀ ବସ୍ତ୍ର ଦ୍ୱାରା ବା ସୁବର୍ଣ୍ଣ ଦ୍ୱାରା ସୁଶୋଭିତ ଅଳଙ୍କାର ଦ୍ୱାରା ସୁବର୍ଣ୍ଣ ମୁକୁଟ ପରିହିତ ହେଇଥାଉ ଶୋଭିତ ହେଇଥାଉ, ସେଟା ତା ପାଇଁ ବୋଝ ବୋଲି କୁହାଗଲା ତା ଶରୀର ପାଇଁ। ସେ ମସ୍ତକ ରେଶମୀ ବସ୍ତ୍ର ଦ୍ୱାରା ସବୁ ରେଶମୀ ବସ୍ତ୍ର ବା ସୁବର୍ଣ୍ଣ ମୁକୁଟ ଦ୍ୱାରା ଶୋଭିତ ହେଲେ ମଧ୍ୟ ଯଦି ଭଗବାନଙ୍କ ଚରଣରେ ସେ ଭୁଲୁଣ୍ଠିତ ନହିଛି ତାହେଲେ ସେ ମସ୍ତକ ତା ଶରୀର ପାଇଁ ବୋଝ। ଯେଉଁ ହସ୍ତରେ ଯେବେ ଭଗବାନଙ୍କ ସେବା କରୁନି, ହାତ ମିଳିଛି ଭଗବାନଙ୍କ ସେବା ଯିଏ କରୁନି, ସେ ହସ୍ତ ଯେତେ ଯେମିତି ଗୋଟେ ମୃଦାର ଥିବ ଶବ, ଶବର ହାତକୁ ଯଦି ଆମେ କଙ୍କଣ ପିନ୍ଧେଇ ପରିଧାନ କରିବା, ଗୋଟେ ଡେଡ଼ ବଡ଼ି ଥିବ ମୃତ ବ୍ୟକ୍ତିର ହାତଟାକୁ ବିଭିନ୍ନ ପ୍ରକାର ସୁନାର ଚୁଡ଼ି ପିନ୍ଧେଇବା, ସେ ଯେଉଁ ପ୍ରକାର ଅଶୋଭନୀୟ, ତଦ୍ରୁପ ଏହି ପ୍ରକାର ମଣିଷ ଜୀବନ ଲାଭ କରି ଜଣେ ଏତେ ବଡ଼ ସୁଲଭ ସୁଯୋଗ ହାତ ଛଡ଼ା କରନ୍ତି, ଭଗବାନଙ୍କ ସେବା କରୁନାହାନ୍ତି ହାତରେ, ସେମାନଙ୍କ ହାତ ମୃଦାର ସଦୃଶ। ବର୍ଣ୍ଣନା କରାଯାଇଛି, ବହୁତ ବର୍ଣ୍ଣନା କରିଛନ୍ତି ସିଏ, ଯେଉଁମାନଙ୍କ ହୃଦୟ ଭଗବତ ନାମ କୀର୍ତ୍ତନ କରିକରି ଯେଉଁମାନଙ୍କ ଚକ୍ଷୁର ଆଶୀର୍ବାଦ ହଉନି, ସେ ରୋମାଞ୍ଚ ଆସୁନି, ଚିତ୍ତ ବିଗଳିତ ହଉନି, ସେମାନଙ୍କ ହୃଦୟ ଲୁହା ବୋଲି କହିଲେ, ଲୁହା ସଦୃଶ ପୁରା କଠୋର ସେମାନେ। ତେଣୁ ଏ ସୁଧୁଛି ସେ ଭଗବାନଙ୍କର ପୂର୍ବ ଲୀଳା କଥା ଆପଣ ବର୍ଣ୍ଣନା କରନ୍ତୁ। ତାପରେ ସେ କଥା ଆରମ୍ଭ କରିଛନ୍ତି, ବ୍ରହ୍ମାଙ୍କର ସୃଷ୍ଟି, ବ୍ରହ୍ମା ସୃଷ୍ଟି ହେଇଛନ୍ତି, ସୃଷ୍ଟିର ବିସ୍ତାର କରିଛନ୍ତି, ବିରାଟ ପୁରୁଷ ଆସିଛନ୍ତି, ଭଗବାନ ତାଙ୍କୁ ଚତୁର୍ଥ ଲୋକ ଭାଗବତ କଥା କହିଛନ୍ତି, ଭାଗବତର ଦଶ ଲକ୍ଷଣ କଥା କହିଛନ୍ତି, ଅତ୍ର ସର୍ଗ ବିସର୍ଗ ସ୍ଥାନ ପୋଷଣ ମୋତୟ ମନ୍ୱନ୍ତର ଈଶାନ କଥା, ନିରୋଧ ମୁକ୍ତିର ଆଶ୍ରୟ ଭାଗବତ ଦଶ ଲକ୍ଷଣ ବର୍ଣ୍ଣନା କରାଯାଇଛି। ତାପରେ କି ପ୍ରକାର ମୈତ୍ରୀଜୀଙ୍କ ସହିତ ବିଦୁରଜୀଙ୍କ ସାକ୍ଷାତ ହେଇଛି, ସେଇଠି ଉଦ୍ଧବଜୀ ପ୍ରଥମେ ବିଦୁରଜୀ ଯେତେବେଳେ ଏଠି ଚାଲିଗଲେ ଧୃତରାଷ୍ଟ୍ରଙ୍କୁ ଉଦ୍ଧାର କରି ଚାଲିଗଲେ, ତାଙ୍କର ପ୍ରଭାସ କ୍ଷେତ୍ରରେ ତାଙ୍କର ସାକ୍ଷାତ ହେଇଛି ଉଦ୍ଧବଜୀଙ୍କ ସହିତ। ଉଦ୍ଧବଜୀଙ୍କ ସହିତ ମିଳନ ହେଲା ପରେ ଉଦ୍ଧବଜୀ ମୈତ୍ରୀଙ୍କ ସମ୍ବାଦ ସେଇଠି ଅଛି, ଉଦ୍ଧବଜୀ କହିଛନ୍ତି ଠାକୁରଜୀଙ୍କ ସବୁ କଥା, ତାଙ୍କର ଯଦୁବଂଶ କଥା ସବୁ ପଚାରିଛନ୍ତି ମୈତ୍ରୀ ବିଦୁରଜୀ, ଉଦ୍ଧବଜୀ ସବୁ କଥା କହିଛନ୍ତି, କହିଲେ ମୁଁ ବି ଯାଇଥିଲି ଶେଷ ସମୟରେ, ଠାକୁରଜୀଙ୍କର ଆନ୍ତରିକ ଇଚ୍ଛା ମୁଁ ବୁଝିପାରିଥିଲି, ସେଥିପାଇଁ ମୁଁ ପ୍ରଭାସ କ୍ଷେତ୍ରରେ ପ୍ରବେଶ କରିଥିଲି, ସେ ସମୟରେ ଦେଖିଲି ଠାକୁରଜୀ ଗୋଟେ ପିପଳ ବୃକ୍ଷ ମୂଳେ ବସିଛନ୍ତି, ବାମ ଚରଣକୁ ତାଙ୍କ ଡାହାଣ ଚରଣ ଉପରେ ସ୍ଥାପନ କରିଛନ୍ତି, ଆଉ ଚତୁର୍ଭୁଜ ରୂପ ଧାରି ଶ୍ୟାମଳ ସ୍ୱରୂପ ସିଏ ନିଶ୍ଚିନ୍ତ ହେଇକି ଧ୍ୟାନସ୍ଥ ହେଇ ବସିଛନ୍ତି, ଦୂରରୁ ଦେଖି ବୁଝିପାରିଲି ଇଏ ମୋର ପ୍ରାଣେଶ୍ୱର, ମୁଁ ଯାଇକି ତାଙ୍କ ଚରଣରେ ପ୍ରଣାମ କଲି, ମୋତେ ଦେଖି ସେ ବଡ଼ ସେ ପ୍ରସନ୍ନ ହେଇଗଲେ, ତାପରେ ବହୁତ କିଛି ଉପଦେଶ ଦେଲେ, ମୋତେ କହିଲେ ଦେଖ ତୁମେ ମୋତେ ଠାକୁରଜୀ ଉଦ୍ଧବଜୀ କହୁଛନ୍ତି, ଠାକୁରଜୀ କହିଲେ ଦେଖ ଉଦ୍ଧବ ତୁମେ ପୂର୍ବରୁ ମୋର ପୂର୍ବଜନ୍ମରେ ଜଣେ ବସୁଥିଲ, ତୁମର ଇଚ୍ଛା ଥିଲା ଭଗବତ ସାକ୍ଷାତକାର କରିବା ପାଇଁ, ଇଏ ତୁମର ସୌଭାଗ୍ୟ ଆଜି ମୋତେ ସଚକ୍ଷରେ ଦର୍ଶନ କରୁଛ, କିନ୍ତୁ ମୁଁ ମୋର ଅନ୍ତିମ ଲୀଳା ସଂଗୋପନ କରିବା ପାଇଁ ଚାହୁଁଛି, ଅନ୍ତର୍ଦ୍ଧାନ ହେବା ପାଇଁ ଚାହୁଁଛି, କିନ୍ତୁ ଉଦ୍ଧବ ତୁମକୁ ରହିବା ଦରକାର, କାହିଁକି ନା ତୁମ ଦ୍ୱାରା ଜଗତରେ ମୋରି କଥା ପ୍ରଚାର ହେବ, ବ୍ରହ୍ମାଙ୍କୁ ଯେଉଁ କଥା ମୁଁ କହିଥିଲି ତୁମକୁ ସେଇ ଉପଦେଶ ବର୍ତ୍ତମାନ ମୁଁ ଦେଉଛି, ସେଇ କଥା ଶୁଣ। ଉଦ୍ଧବଙ୍କ ମଧ୍ୟରେ କଥା ପ୍ରଚାର ହେଇଥିଲା ଭାଗବତ କଥା, ସେ ଉଦ୍ଧବଜୀ ପ୍ରଥମ ଭାଗବତ ସପ୍ତାହ ଆରମ୍ଭ କରିଥିଲେ କୁସୁମ ସରୋବର ବୃନ୍ଦାବନରେ, କୁସୁମ ସରୋବରରେ ଯେତେବେଳେ ସେ କଥା କହୁଛନ୍ତି ସେ ସମୟରେ ସବୁ ତରୁ ଲତାର ସବୁ ପ୍ରକଟ ହେଇଥିଲେ, ସବୁ ଠାକୁରଜୀଙ୍କ ଅନ୍ତର୍ଦ୍ଧାନ ପରେ ସେ ଉଦ୍ଧବ କଥା କହିଥିଲେ, ଯେତେ ସବୁ 16108 ରାଣୀ ସବୁ ଆସିଥିଲେ ଶୁଣିବା ପାଇଁ, ସେଇଠି ପ୍ରଥମ କଥା ହେଇଥିଲା ଧରତୀ ପୃଷ୍ଠରେ। ସେତେବେଳେ ମୈତ୍ରୀଜୀ କହିଲେ, ବିଦୁରଜୀ କହିଲେ, ଆଚ୍ଛା ଉଦ୍ଧବ ତୁମକୁ ଯାହା କଲେ ମୋତେ କୁହ, ନାଇଁ ନାଇଁ ଆପଣଙ୍କ ପାଇଁ ମୈତ୍ରୀଜୀ ଆସିବେ, କାହିଁକିନା ମୈତ୍ରୀଜୀକୁ ସେ ଆଦେଶ କରିଛନ୍ତି ଆପଣଙ୍କୁ କହିବା ପାଇଁ, ମୋତେ ଆଦେଶ ବଦ୍ରିକାଶ୍ରମ ଯିବା ପାଇଁ। ଉଦ୍ଧବଜୀ ଚାଲିଲେ, ଇଏ ଖୋଜି ବୁଲୁଛନ୍ତି, ଧୀରେ ଧୀରେ ସଂଯୋଗ ବସ୍ତ ମୈତ୍ରୀଜୀଙ୍କୁ ସେ ସାକ୍ଷାତ ହେଇଛି ବିଦୁରଜୀଙ୍କର, ପରସ୍ପର ଆଲିଙ୍ଗନ ପ୍ରଣାମ କରିଛନ୍ତି, ତାଙ୍କ ମିତ୍ର ସିଏ ଧୃତରାଷ୍ଟ୍ର ମିତ୍ର ମିତ୍ରବୋଧ ସିଏ। ସେତେବେଳେ ମୈତ୍ରୀଜୀ କହିଛନ୍ତି ବିଦୁରଜୀ, ଆରେ ବିଦୁରଜୀ ଆପଣ ମହାନ ଭକ୍ତ,
ସେ ତାଙ୍କ ତାକୁ ପ୍ରଶଂସା କରିଛନ୍ତି କି ପ୍ରକାର ଆପଣ ଯେତେବେଳେ ଧୃତରାଷ୍ଟ୍ରଙ୍କର ଅନ୍ୟାୟକୁ ଆପଣ ସହି କରିପାରିଲେନି, ପଞ୍ଚପାଣ୍ଡଙ୍କର ପଣ୍ଡୁଙ୍କର ନିହତ ପରେ ନିରାଶରେ ସେ ପଞ୍ଚପାଣ୍ଡଙ୍କର ପଞ୍ଚପାଣ୍ଡବ ପ୍ରତି ଇଏ ଯେଉଁ ନିର୍ଦ୍ଦୟତାର ପରିଚୟ ଦେଇଥିଲେ ଧୃତରାଷ୍ଟ୍ର, ନିଜର ଦୁର୍ଯ୍ୟୋଧନ ଦୁଶାସନ ଆଦି ପୁତ୍ରମାନଙ୍କର ମୋହରେ ମହାନ୍ଧ ହୋଇ ଏ ଯେଉଁ ପ୍ରକାର ନିଷ୍ଠୁତାର ପରିଚୟ ଦେଇଥିଲେ, ତମେ ତାକୁ ସହ୍ୟ କରିପାରିନଥିଲ। କେମିତି ଧୃତରାଷ୍ଟ୍ର ଯଦୁଘରରେ ଅଗ୍ନି ସଂଯୋଗ କରିଥିଲେ, କି ପ୍ରକାର ସେ ବିଷ ଲଡ଼ୁ ପ୍ରଦାନ କରିଥିଲେ, କି ପ୍ରକାର ତାଙ୍କୁ ଅଜ୍ଞାତ ବନବାସର ମନ୍ତ୍ରଣା କରିଥିଲେ ବନବାସ ଯିବା ପାଇଁ, ପଶାଖେଳରେ କୁଟିଳତାର ସହିତ ଆଶ୍ରୟ କରି ତାଙ୍କୁ ପଶାଖେଳରେ ପରାସ୍ତ କରି ତାଙ୍କଠୁ ରାଜ୍ୟ ହରଣ କରି ତାଙ୍କୁ ବନକୁ ପ୍ରେରଣ କରିଥିଲେ। ତାପରେ ସବୁଠୁ ଦୁଃଖଦାୟକ କଥା, ସମସ୍ତ ସଭାସଦମାନଙ୍କର ସମ୍ମୁଖରେ ଏକମାତ୍ର କୁଳବଧୂ ସେ ଦ୍ରୌପଦୀ ପାଟରାଣୀ ଯୁଧିଷ୍ଠିର ମହାରାଜଙ୍କର ସେ ତାଙ୍କୁ ବିବସ୍ତ୍ର କରାଗଲା। ତମେ ଦେଖି ମଧ୍ୟ ନ ଦେଖିଲା ବୋଲି ରହିଲ, ତମେ ସେ ତମ ପୁତ୍ର ଦୁର୍ଯ୍ୟୋଧନର ଅନ୍ୟାୟକୁ ମଧ୍ୟ ତମେ ତା ହଁରେ ହଁ କହିଲ, ତା ନାଁରେ ନାଁ କହିଲ, ବାସ୍ ଅନ୍ୟାୟକୁ ତମେ ସହ୍ୟ କରିଲ ଏତେ ବଡ଼ ଅନ୍ୟାୟକୁ। ତାପରେ ସବୁଠୁ ବଡ଼ ଦୁଃଖଦାୟକ କଥା, ସେମାନେ ବନବାସ ବି କଲେ, ବନବାସରୁ ଫେରିଲା ପରେ ପ୍ରତିଶ୍ରୁତି ଯେ ସଂକଳ୍ପ ଥିଲା ତା ତାଙ୍କୁ କିଛି ରାଜ୍ୟ ଦେବା ପାଇଁ ସେମାନେ ମାଗିଲେ ମଧ୍ୟ ତମେ ଦେଲନି। ଏପରିକି ସ୍ୱୟଂ ଠାକୁରଜୀ ଶ୍ରୀକୃଷ୍ଣ ଭଗବାନ ଦୂତ ରୂପରେ ଆସିଥିଲେ, ସେ ବି ପ୍ରାର୍ଥନା କରିଥିଲେ, ତମେ ତାଙ୍କ ପ୍ରାର୍ଥନାକୁ ପ୍ରତ୍ୟାହତ କଲ। ତେଣୁ ଶେଷରେ ବିଦୁରଜୀ ତମକୁ କିପରି ଅପମାନିତ କରା ହେଇଥିଲା କହୁଛନ୍ତି। ଏହି ସମୟରେ କ'ଣ ହେଇଛି ଘଟଣା, ସଭାସଦ ମାନେ ଯେତେବେଳେ ସମସ୍ତେ ଧୃତରାଷ୍ଟ୍ରଙ୍କୁ ସବୁ ପ୍ରେରଣା ଦେଲେ, ସମସ୍ତଙ୍କ ଶ୍ରଦ୍ଧାର ସହିତ ବିଦୁରଜୀଙ୍କୁ ଡକାଗଲା, ବିଦୁରଜୀଙ୍କ ମତ ନିଆଗଲା, ସଭା ବସିଛି, ଦୁର୍ଯ୍ୟୋଧନ ଦୁଃଶାସନ ସବୁ ନିଆନ୍ତି, ଧୃତରାଷ୍ଟ୍ରକୁ ପରାଚାର୍ଯ୍ୟ ସମସ୍ତେ ବସିଛନ୍ତି ସେଇଠି, ଦ୍ରୋଣାଚାର୍ଯ୍ୟ ସମସ୍ତେ ସବୁ ବିଷ୍ଣୁ ପିତାମ ସବୁ ବସିଛନ୍ତି, ସମସ୍ତ ଭାବରେ ବିଦୁରଜୀ ଧୃତରାଷ୍ଟ୍ର ପଚାରିଛନ୍ତି, ବିଦୁରଜୀ ତମର ମତ କ'ଣ। ଯେତେବେଳେ ବିଦୁରଜୀ କହିଲେ, ହେ ମହାରାଜ, ଏ ବଡ଼ ଭାଇ ନା ବିଦୁରଙ୍କ ମତ ହେଲେ, ବିଦୁରଜୀ ଯେଉଁ କଥା କହିଛି ବିଦୁର ନୀତି କୁହାଗଲା, ନୀତି କୁହାଗଲା ସେଥିରେ ବିଦୁରଙ୍କ ନୀତି ଗୋଟେ ଅଛି। କହିଲେ, ହେ ମହାରାଜ, ମୋରି ମତରେ ଆପଣ ଯୁଧିଷ୍ଠିର ମହାରାଜଙ୍କର ଯେ ଭାଗ ନା ଯେ ହିସା ଆପଣ ଦେଇଦିଅନ୍ତୁ, କାହିଁକି ନା ସେ ବାସ୍ତବରେ ଯେଉଁ ଅପରାଧ ଆପଣ କରିଛନ୍ତି, ଯେଉଁ ଦଣ୍ଡ ଦେଇଛନ୍ତି, ସେ ଦଣ୍ଡର ଯୋଗ୍ୟ ନୁହନ୍ତି, ସେ ଦଣ୍ଡର ଯୋଗ୍ୟ ନହେଲେ ମଧ୍ୟ ଅସହନୀୟ ଆପଣ ଯେଉଁ କଷ୍ଟ ଦେଇଛନ୍ତି ତଥାପି ସେ ସହନ କରିଛନ୍ତି, କିଛି କହିନାହାନ୍ତି, ସବୁ ଦଣ୍ଡକୁ ସେ ସ୍ୱୀକାର କରିଛନ୍ତି, ତେଣୁ ଆପଣ ତାଙ୍କୁ ଫେରାଇ ଦିଅନ୍ତୁ, ଏଥିରେ ଆପଣଙ୍କ ମଙ୍ଗଳ ହେବ। ତାପରେ ଆପଣ ଜାଣିନାହାନ୍ତି ଆପଣଙ୍କ କାଳ ଶତ୍ରୁ, ଚିର ଶତ୍ରୁ କାଳରୂପୀ ଭୀମସାନ, ସେ ବର୍ତ୍ତମାନ ତା ଭାଇମାନଙ୍କ ସହିତ ଯେଉଁ ଫୁତ୍କାର କରି ରହିଛି, ଖାଲି ଅପେକ୍ଷା ଆଦେଶକୁ ଅପେକ୍ଷା କରିଛି ଆପଣଙ୍କୁ କେତେବେଳେ ଧ୍ୱଂସ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ଶ୍ରୀକୃଷ୍ଣ ଭଗବାନ ତାଙ୍କର ସପକ୍ଷରେ ଅଛନ୍ତି, ତେଣୁ ହେ ଭାଇ ଆପଣ ଜାଣିନାହାନ୍ତି ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ, ସେ ଦ୍ୱାରକାରେ ବର୍ତ୍ତମାନ ରାଜଧାନୀରେ ଅଛନ୍ତି, ଦ୍ୱାରକାରେ ଅଛନ୍ତି, ସେ ସମ୍ପୂର୍ଣ୍ଣ ସାରା ରାଜ୍ୟର ଭାରତ ବର୍ଷର ଯେତେ ସବୁ ବଡ଼ ବଡ଼ ମହାନ ମାନ ବୀର ରାଜାମାନଙ୍କୁ ସବୁ ତାଙ୍କର ଶରଣାଗତ ହୋଇଛନ୍ତି, ବିପ୍ରଦେବମାନଙ୍କର ସବୁ ସମସ୍ତଙ୍କୁ ସମସ୍ତଙ୍କ ଆଶୀର୍ବାଦ ସମସ୍ତଙ୍କ ସହାନୁଭୂତି ସେ ପ୍ରାପ୍ତ ହୋଇଛନ୍ତି, ଆଉ ସେ ପଞ୍ଚପାଣ୍ଡବ ସପକ୍ଷରେ ଅଛନ୍ତି, ଆଉ ତୁମେ ତାଙ୍କରି ଚରଣ ଅପରାଧ କଲ, ତାଙ୍କରି ଆଦେଶକୁ ମଧ୍ୟ ପ୍ରାର୍ଥନାକୁ ପ୍ରତ୍ୟାହତ କଲ, ତେଣୁ ମଙ୍ଗଳ ସୂଚନା ନାହିଁ। ତାପରେ ହେ ଭାଇ ତ ମୁଁ ଶେଷ କଥା କହୁଛି, ତୁମେ ଯାହା ଯେଉଁ ପୁତ୍ର ପ୍ରତି ଏତେ ମହାବିଷ୍ଟ ହେଇଛ, ଆସକ୍ତ ହେଇଛ, ସେ ଦୁର୍ଯ୍ୟୋଧନ ସେ ପୁତ୍ର ହେଲେ ମଧ୍ୟ ମୋରି ମତରେ ସିଏ ଗୋଟେ କାଳ ସ୍ୱରୂପ ଆସିଛି, ଦୋଷର ମୃତ୍ୟୁମନ୍ତ ପ୍ରତୀକ, ତେଣୁ ତୁମ ବଂଶର ଯଦି ମର୍ଯ୍ୟାଦା ରଖିବା ପାଇଁ ଚାହୁଁଛ ତାହେଲେ ଏଇ କାଳ ରୂପୀ ଦୁର୍ଯ୍ୟୋଧନକୁ ପରିତ୍ୟାଗ କର। ଏତିକି କହିଲା ପରେ ଦୁର୍ଯ୍ୟୋଧନ ଥିଲା ଉଠିଲା, ତାର ଶକୁନି ଆଉ କର୍ଣ୍ଣ ମାନ ସହିତ କହିଲା, ଏଇରେ ଦାସୀ ପୁତ୍ରଟା ଡାକିଛି କିଏ, ଏ ଦାସୀ ପୁତ୍ର କିଏ ନିମନ୍ତ୍ରଣ କରିଛି, କହୁଛି ଆକୁ ତ ମାରିଆ ଠିକ୍ ନାକୁ ବାହାର କରିଦିଅ। ଏତେ କହିବା ପରେ ମଧ୍ୟ ବିଦୁରଜୀ ତମେ କ'ଣ କରିଥିଲ, ବାସ୍ କିଛି ନ କହି ବାସ୍ ନିଜର ଖଡ଼ଗ ସେଠି ଧନୁ ରଖିଦେଇ ଅତି ସନ୍ତର୍ପଣରେ ତମେ ସେ ସ୍ଥାନ ପରିତ୍ୟାଗ କରିଥିଲ। କିନ୍ତୁ ବିଦୁର ତମ ସଦୃଶ ମହାତ୍ମାକୁ ହରାଇଲା ପରେ ତାଙ୍କର ଦୁର୍ଦିନ ଆରମ୍ଭ ହେଲା। ତେଣୁ ପରିବାର ଯଦି କିଏ ଜଣେ ସତ୍ ବ୍ୟକ୍ତି ଥିବ, ପରିବାର ଭିତରେ ଯଦି ଜଣେ ଭଗବାନଙ୍କର ଭକ୍ତ ଯଦି ଥିବ, ଭଲେ ସେ କିଛି ଇନକମ୍ ଅର୍ଥ ରୋଜଗାର ନ କରନ୍ତୁ ପଛେ, ତାଙ୍କୁ ସମ୍ମାନ ଦେଇ ରଖିବା ଦରକାର, କାହିଁକିନା ତାଙ୍କରି ଧର୍ମ ଫଳରେ ପରିବାର ତିଷ୍ଠିକି ରହିଥାଏ, ସମାଜ ବି ସେମାନଙ୍କ ଧର୍ମରେ ତିଷ୍ଠିକି ଥାଏ,
जो परिवार जन धर्मात्मा चली जाती से परिवार ध्वंस हो जाए, जो गाँव में जन धर्मात्मा पुण्यात्मा जो चली जाए से गाँव पतन हो जाए, जो समाज जो राष्ट्र जो देश में धर्मात्मा मान पतन विदा नहीं से साम्राज्य भूसिड़ी पड़े। तेणु जो मैंने सत्पथर अच्छा भजन जो कर सदाचार संपन्न से मानक उद्वेग देवटा ठीक नुहे, बर सम्मान कर रक्षा दरकार। आम भावे कौन खाली हरिना पैसा पैसा आसे सब किसी कर जो मैंने बास्तव बस भजन कर भले से कि न करतु भजन प्रभाव ए प्रकार सब किसी आसे विश्वास ना मान कर। तेणु बुद्धजी गलापर तर दुरावस्था आरंभ है। तापर वर्णना कर सब किसी भगवान बाल्यलीला कथा कि प्रकार बाल्य पौगंड कैशरला सब किसी वर्णना कर मिदुरजी मैत्रीजी भितर भगवान कथा से रमण कर कहीं मच्चिता मद्गत मत प्राण मच्चिता मद्गत प्राण बोधयती परस्परम तुष्यंति च रमंति च कथयंती कथयंते से मांग नित्य तुष्यंति रमंति च। भगवान अनन्य भक्त जो दिज परस्पर सम्मिलन हे सम्मिलित हे से भितर कौन कथ हे भगवान कथा ही रमण करती आनंद पाती ये प्रकार भगवत ला भितर से निजी हजेई देते। वर्णना कर प्रकार हिरण्य विशेष कर ब्रह्मा जी सृष्टि कथा विस्तार कर देख ब्रह्मा सृष्टि प्रति मानस तैयारी सृष्टि कले स्वयंभू मन शत्रुपा को आदेश कले तुम्हें जा सृष्टि जिते प्रकट होने ब्रह्मा के समुख प्रार्थना कर हे पितामह हे पिताश्री हे काल पुरुष आपणी सबकि आपण आमको आदेश करूँ कौन आम कर्तव्य से ब्रह्मा प्रसन्न होती कहे यह ही पुत्र कर्तव्य जे पिता सम्मुख में कृतांजलि पटेल दंडा मैंने आदेश को अपेक्षा करे जे पुत्र कर्तव्य या मुझे बड़ प्रसन्न तुम्हें जाओ तपस्या कर सृष्टि की विस्तार कर। ये स्वयं मन कहे हे पिताश्री आम तो सृष्टि विस्तार करूँ कि सृष्टि विस्तार हाला पर सृष्टि रोटी कहीं पृथ्वी प्रजा मान बसस्थान अच्छे पृथ्वी पृथ्वी बर्तमान रसातलगामी डूबी जाइए आप रक्षा करतु। ब्रह्मा चिंता कले सत कथा तो से गभीर चिंता कले मुत सृष्टि कार्य व्यस्त थी पृथ्वी तो पूरा रसार रसातलगामी हो रक्षा करवा कमी ये गभीर चिंता समय नाशर गोटे अंगुष्ट परिणाम गोटे बराह प्रकट हेले शुकर धीरे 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 तो प्रकट होती धीरे धीरे से कौन कर समस्त सम्मुखें से धीरे धीरे बड़ी वृद्धि प्राप्ति आकछिड़ा होती धीरे धीरे हस्ती रूप धारण करपर पर्वत रूप परिमाण रूप धारण कर ब्रह्मा स्वयंभू मनु अंगिरा मरीचि जिते सब चतुकुमार आदि समस्त थे समस्त आश्चर्यजनित चकित देखते ये कौन अद्भुत लीला क्यों प्राणी जन्म ले ये क्यों महात्मा आसगले प्रकार जिते से गर्जन कर पुच्छ को उत्तोलन कर आकाश को विदीर्ण कर कक्ष सचित सब है से प्रकार तापर समस्त सम्मुख से निजर शुकर रूप को अद्भुत शुकर रूप कहगला भगवान को बराह रूप से प्रकट हो से बराह रूप दर्शन कर सब ब्रह्मा आदि स्तुति आरंभ कले जितने बसती दशन शिखरे धरणी तब लग्न शशि निकलंक कले बनिमग्न केशव ध्रुत शुकर रूप जय जगदीश हरे। कहीं बराहदेव धरणी की रक्षा कले केमती समस्त सम्मुखें से समस्त देखुं से जल भितर प्रवेश कले जल भितर प्रवेश कले प्रसाद डूबी जाता है पृथ्वीटा पृथ्वी को सी धारण कर दंतर अग्र धारण कर नहीं आस आसवा समय हिरण्याक्ष से युद्ध कर पचारे हिरण्याक्ष किए हिरण्याक्ष हूँ दीति पुओ ब्रह्म मरीचि नंदन सी मरीचि को पहुँच काश्यप पुत्र हिरण्याक्ष कश्यपर पहुँच हिरण्याक्ष कश्यप स्त्री अनेक अच्छा द्वितीय अदिति भी स्त्री दीति पाखु दत्य जन्म होते अदिति पाखु देवता जन्म होती दीति समय थे कौन कले संध्या समय जिते कश्यप ऋषि निजर यज्ञ करने जाषेक आहुति देवाई से समय दीति काम उत्पीड़ित हो उत्पीड़ित हो सी कौन कले स्वामी को आकर्षण करजर इच्छा को अभिपूर्ण करने चरितार्थ करने से प्रार्थना कर स्वामी कश्यप मना कर देख बर्तमान संध्या समय कौन अनैतिक अवैधिक क्रिया कराए ना कले तार दुष्परिणाम तुमको भोगवाक पड़ो सी शुणिले
कारण काम द्वारा काम उत्पीड़ित से स्वामी आदेश मत से भ्रुक्षेप कलनि से बर निजक धिक्कार कले तिरस्कार कले जदि मु जीवन निर्वापद कर देवी निर्वापित कर देवी ये कौन कले किंग कर्तव्य मूढ़ अवस्था स्वामी सहित इच्छा को पूर्ण कले अमोग विजय को स्थापन कले दीति जरायु तापर से कहले देख दीति परिणाम तुम भोग ना कौन ना तुम गर्भर जो संतान प्रकट हे से संतान दिज बड़ दत्य हो जन्म से जो दुष्कर्म द्वारा से प्रादुर्भव सारा जगत पूरा आतंकरा सृष्टि हे सब ब्रह्मण्य संस्कृति ध्वंस विध्वंस हो सारा जगत निरीश्वाद प्रचलन हे भगवान को अस्तित्व को धर्म कर्म सब बंद हो गोमाता ब्रह्मण्य संस्कृति वेद वैदिक रीतनीति रिवाज कौन किसी रही धार्मिक आध्यात्मिक चेतना ये सुनला पर आश्चर्य कहले हे भगवान कांदिले दीति मुझे ना कश्यप कहले संध्या समय कौन रति क्रीड़ा कराए कौन इंद्रिय सुखर व्यवस्था ना शास्त्र नियम अच्छी संध्या समय केवल भगवान का आराधना करने प्रत्युष समय प्रदोष समय ए दीटा समय भगवान का आराधना करवा दरकार शास्त्र सिद्धांत ये कहीं संध्या समय जो मैंने इंद्रिय सुख व्यवस्था करंद्रिय सुखपाई से संध्या समय दायित्व दी महादेव भूतनाथ को शंकर बाबा भोले बाबा ये कौन करते निजर वाहन उपर आरोही से सारा ब्रह्मांड बुलंती देखते जो मैंने संध्या समय विभिन्न प्रकार इंद्रिय सुख से आमोद प्रमोद करपर शिकार हमें आ महादेव कोपर शिकार जो मैंने हमें मंगल केवे ना जी विचार कर यही प्रकार शास्त्र सिद्धांत आम समाज कर संध्या समय बर्तमान गेटअप हो श्रृंगार हो पैंट सर्ट सुट फुट पिंधि सब पूरा गाड़ी बाइक धरी जाऊे बजार जाऊे गुपचुप खाऊे चाउमिन खाऊे चाट खाऊे हालो हाई करूवी देखुचे सका जो समय भजन कराया क्या से समय सही जाऊे सूर्य उदय आकाश को आसला शीत दिन तो निद भागुन थके जनकर माने जो समय भगवत आराधना करने शास्त्र विधान से समय आम सब इंद्रिय सुख कर दिन सारा घर थी संध्या समय मार्केट को बाहर अभ्यास गोटे बुलवा गोटे गुप खाया गोटे टीवीटा अन करा कि चाउमिन फमिन खाया जो समय भगवान का सब संध्या समय आरती उतरिया दरकार भगवान को भजन कराया दरकार सत्संग कराया दरकार मैंने करूना विपद से हिरण्यक्ष हिरण्यकश्यप प्रथम जन्म होती हिरण्यक्ष हिरण्यकश्यप होती जय विजय जी कि भगवान विष्णु द्वारपाल ब्रह्मा चारिकुमार सनक सनातन सनंदन सनत कुमार चारिकुमार जिते जाइंट भगवान चरण अर्पित तुलसी सुगंधे विमोहित से आकर्षित जाइंट वैकुंठ भितर प्रवेश कर द्वारपाल जय विजय अटकई देती समय द्वारपाल मान कथा को भ्रुक्षेप करना बर अभिशाप दे दी कहले तुम्हें ये प्रकार महान विष्णु भगवान विष्णु द्वारपाल तुम आमको चिन्ह पारे कहीं आम देखा पांच वर्ष बालक पांच वर्ष स्वरूप जय विजय भाविले कड़ू पलै आड़ चार्टा छुआ पलै पा से मना रास्ता दे प्रवेश अनुमति देने अभिशाप दे कहले भगवान विष्णु जी कि ब्रह्मांड थे नारा होता ब्रह्मा विष्णु महेश्वर ठीक बड़ किए सब ऋषि मान प्रश्न उठीगला से भृगुजी को दायित्व दिगला परीक्षा करने सी गले शिव ब्रह्मा पाक गले ब्रह्मा पाक गले दंडवत कले प्रणाम भी कले ब्रह्मा पूरा राग क्रोधान्वित तिलमेला कहले ये मोरी पु मत प्रणाम करनी सी पूरा क्रोधान्वित आस अभिशाप देवाई सीट दौड़ी पलि आसे शिव पाक गले शिव जो आलींगन करने भाई भाई डाक कहे दूर है जा रूपटा को देख प्रथम भस्म लेपन कर दुनिया साप फाप धरीच आसी आलींगन कर भाई भाई ब्रह्मा पाखे किसी कही नी ये चुप ही रही थे मनरे भाभी तथा ब्रह्मा क्रोधान्वित होगले शिव पाखे पार्टी खोलें कहले खाली दीपद तुम दूर हो जाओ शिव क्रोधान्वित होगले कि विष्णु पाक आसे विष्णु शयन कर लक्ष्मी तक पदसेवा करजर स्त्री अर्धांगीन तक पदसेवा कर भृगुजी गले कौन गोटे नात मार छाती बक्ष प्रहार कर चरण प्रहार कर ठाकुर जी देख वैष्णु भगवान एक प्रकार से पलंक उठी चरण धरी कहले हे महात्मा हे विप्रदेव मु बुझी पारि मोर अपराध हो आपण आसवर मुझे जापारे तेणु मोर वज्र सदृश हृदय आपणकर कमल सदृश चरण
स्पर्श हेइचे निश्चय आपण आघात हेतियो किंतु गोटे कथा आज सारा त्रिभुवन उधार हेगला कहीं मो अंतर भितर सारा ब्रह्मांड अच्छी ब्रह्मांड अंतस्थ जिते जीव मैंने आज उधार हेगला आप चरण स्पर्श हो यही प्रकार जो विष्णु सहन शक्ति निजर स्त्री को जगत एम पुरुष किए अच्छे जी स्त्री को सम्मुखे स्वामी की जदि किए पार्टी किसी दीपद कहीद जीवा उठार दी कह पुरुष मैंने कि बर्तमान भगवान देख विष्णु स्त्री के सम्मुखे जड़े आसी पदाघात कर सम्मान कर तुम से विष्णु द्वार पल हो तुम सहन शक्ति टी ना तेणु तुम यही पुर रवश्यक नहीं वैकुंठ तुम्हें उपयुक्त नहीं जाओ से मर्त लोक मन जगत को अभिशाप दे दिले तीन जन पर्यत असुर जाओ जाओ से जाओ बोली कहले भगवान विष्णु चल आसले दौड़ दौड़ी आसले प्रणाम कले क्षमा मागिले अरे मोरी भूल ये तो एम तो मोरी सतान मोरी दूत भूलटा तो मोरी मुझे जापारे कृपा कर से तीन जन्म असुर हम तेना प्रथम जन्म हिरण्य हिरण्य कश्यप तापर रावण कुंभकर्ण दंतपक्र शिशुपाल तेणु यही हिरण्याक्ष होती से दीति पु से अमित पराक्रमी सी बहुत बल एत बल हो सी युद्ध करने चलते जहाँ को देखने युद्ध ललकार करिए डाक युद्ध करें से समुद्र गले पिटिले समुद्र खाली समुद्र टाक वरुण देवता पलासला अरे भाई मुझे बुढ़ा लोक तोड़ राज्य दायित्व नहीं मो सहित कहीं युद्ध कर तुम सहित पारिपर मो सहित युद्ध करनी समस्त हिरण्याक्षर प्रभाव हिरण्याक्ष चलो ना तो ब्रह्मांड हलुला जिससे जो जो पाद पकेबे ब्रह्मांड से ढली पड़ा एत शक्ति से जो पाद पकते से ब्रह्मांडा टी ढली पड़ा से प्रकार मैंने चलुला मानने ब्रह्मांड टलम दुदुलमान होता एत बड़ शक्ति सब लुचिले से नारद बाधा होगा नारद जो युद्ध कर नारद कह अरे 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 भाई तुम्हें किए मु बाबाजी लोक हरिनाम कर खाया मो रोया घर ना खाया ठिकाना ना तुम सहित युद्ध करुद्ध करुद्ध कर व्यवस्था कर दिए मुझे मोर अच्छी कैपासीटी हाँ मत कही दिव ना मुझ कर युद्ध करदेवी मु तेणु तुम्हें जड़े ही जगत में अच्छे युद्ध करने सब भीरु ना किए से भगवान विष्णु से कौट रोचार अरे एवं पूरा पा भितर अच्छा जाइंट कौन उद्धार करने जाऊ ना से जल भितर खोज हाँ बापड़ मौका मिलला से जल भितर गले हिरण्याक्ष ठाकुर जी बर्तमान दंत धारण कर पृथ्वी ब्रह्मांड नहीं पृथ्वी नहीं आसती हिरण्याक्ष सब फाइट कर ठाकुर जी कौन निजर स्तंभन विद्या द्वारा पृथ्वी को जल पर रखिले रखिदेले सी तापर युद्ध कर युद्ध ये प्रकार अद्भुत युद्ध दीटा षंड जिन लगे पूरा घुरा घूरी लगे एपटे आकाश सब देवता मान सब देखु ब्रह्मा भी देखु शंकर देखु सारा देवता मैंने सबुष्टि कौन हम युद्ध चलती अद्भुत युद्ध केते वर्ष चला युद्ध शेषे देखे बेस समय उत्पीड़न द्वारा ठीक नहीं हिरण्याक्ष बद्ध कर दे हिरण्याक्ष मारी तथा देवता मान कौन विश्वास आसलानी काले जदि मरी न जदि मरी नदी आम विष्णु जब जय जयकार करी से उठी पड़ो आम आम अवस्था ढिला कहीं हिरण्याक्ष समस्त भय असुर को समस्त दुष्ट समस्त भय ना तापर ठाकुर जी बुझी पारे अरे मुझे हिरण्याक्ष संहार कलापर मत मैंने स्तुति करना से चुप हो बोधे सन्देह आस बोधे से ठाकुर जी कौन कले मुर्दार जो टाणी टाणी नि हिरण्याक्ष शरीर से गोड़ रही टाणी टाणी बुलेले सब देवता देखले हाँ बास्तव में मरीगला बोधे स्तुति आरंभ कले बसती दर्शन शिखर आदि जय जयकार कले पुष्पुष्टि कले देवता मानी बड़े चतुर मौका देखी छता देखी वर्षा देखी छता टेक बोल हिरण्य भगवान बरा भगवान की तापर आरंभ हो कर्दम ऋषि कथा कर्दम ऋषि जी की स्वयं ब्रह्मा आदेश करते हे कर्दम ऋषि तपस्या कर कहीं संसार विस्तार करिया दरकार से जा सरस्वती नदी तपस्या कर दस हजार वर्ष तपस्या कर सर भगवान विष्णु को तपस्या कर भगवान विष्णु प्रकट होती कह पिता आदेश करने तपस्या कर तपस्या कर द्वारा मो मन पूरा शुद्ध हो महाराज मुझे चाहू ना तुम्हें संसार भितर प्रवेश करा दरकार आज को तीन दिन पर स्वयं मन सतरूप पुत्री को नहीं आसे देवती को नहीं आसे तुम्हें पा ग्रहण कर ये कह मत कहीं प्रजा सृष्टि भितर प्रवेश करुंच महाराज बस बढ़िया भजन कर आनंद अच्छे ना मोर इच्छा कहीं तुम ओरस मुझे प्रकट होगी मत पुत्र रूप प्राप्त हेल्ले तुम कौन असुविधा अच्छे जितने ठाकुर जी कहले मुझ पुत्र रूप आसवि से स्वीकार कले
ठाकुर जी प्रणाम कले स्तुति कले ठाकुर जी विदाय ने ठीक तीन दिन पर स्वयं असत रूप आसवती नहीं बस कदम जी बस तपस्या कर प्रणाम अभिवादन आदि परांते परिचय दिगला स्वयंभू मन कौन देख करदम जी आप जन महान यशस्वी तपस्वी तपप्रत अंतकरण आप समाधिस्थ हो रही तेणु आपण सदृश बर मो दुहिता को जगत ब्रह्मांड रा कई ना भगवान की इच्छा ये आ ये देवहूति ये भी सर्वगुण संपन्न ये साधारण नारी नुह ये असामान्य सौंदर्य अधिकारिणी ये पुष्पवाटी जो पुष्प चयन करुले से समय गंधर्व जे आकाशे उड्यमान थे से गंधर्व आपको दूर देखिए सी रथर तले पड़ जाइए ये प्रकार आंकर सौंदर्य आंकर विभिन्न प्रकार सद्गुण रही ये निश्चय जड़े पतिपरायण स्वामी सुहागिनी स्त्री ये कौन सी दिलिक्त ना आपण भजन में ये सहायक सीना अंतरायक हेनी तेनाली पाणी ग्रहण करते बास देवहूति छाड़देले चलीगले सी देवहूति दीर्घ दिन सेवा कले सेवा कर समय अनेक दिन अतिक्रांत होदम करदम जी भूली जाइए बहुत कर प्रकार महात्मा विस्मरण भजन रार्ग ये प्रकार बहुत दिन पर हठात थे से दीपर शिखार आलोक देखी सम्मुखें जो नारी दंडा ये कौन सेवा करते समित संग्रह करते कमंडल सफा करते जल नहीं आसते स्नान करने विभिन्न प्रकार व्यवस्था करते सम्मुख को से जाती दूरी दिए से सब समाधि स्थिर रुंती महात्मा से दिन कौन चक्र सम्मुखें देखिले देखिले जीर्ण शीर्ण गोटे शाढ़ी परिहिता जमी गोटे सुवर्ण को पूरा धूली आच्छादित होता है से प्रकार तार ज्योति कांति जमी परिस्फुटन हुए नहीं तदन रूप से प्रकार देवहूति आज देखा जाती करदम जी पचारे तुम कौन चाह ये कहले हे स्वामी गोटे स्त्री से कौन चाहे तार स्वामी पाखर बा स्वामी सुधे गोटे सतान ही चाहे उपयुक्त सतान रननी हाँपाई से पाणी ग्रहण करते देवहूति कौन कह चल देवहूति देखले निकट से सरोवर स्नान करने कहले सी से सरोवर तेल स्नान कर देख लगे मंदिर गोटे अच्छे मंदिर भितर प्रवेश देखते सहस्र परिचारिका अच्छा टाणी देह सुगंध चंदन अगुर विभिन्न प्रकार प्रलेप स्नान कर मार्जन कर स्नान कर स्नान कर समय विभिन्न शाढ़ी अलंकृत कर विभिन्न प्रकार शाढ़ी परिधान कर श्रृंगार कर अलंकार द्वारा जमी गोटे सत्य राजकुमारी आसा बहुत मंडप यही प्रकार अवगुंठनवती से मृदुमद पदाचारण करपटे करदम जी देखिले निज स्वरूप से तो भजन करुले बस कि दाढ़ी फाड़ी सब होता कि बर्तमान अलौकिक शक्ति द्वारा से निजी गोटे युवराज रूप से कंदरप रूप से प्रकट कर देखापी पूरा हैंडसम पूरा युवराज सीता शक्ति से प्रकार तापर तर शक्ति द्वारा सामर्थ्य द्वारा से गोटे विमान तैयारी कर संकल्प द्वारा गोटे विमान से विमान ना थी कामदेव विमान कामदेव विमान अर्थ होती जहाँ कामना करे मिल जाव आमर साइंस आमर जिते सब मिसाइल तैयारी कर सब किसी करुच्चे कि प्रकार करदम करदमजी द्वारा जो विमान तैयारी एमती विमान के आज आज कर संभव ना से भितर प्रवेश कर इच्छा कले मिल जाव आम कौन वस्तु रखी था से क्लिक मारे से आश्चर्य पाव सी किसी रखा जाए से विमान भितर पहाड़ अच्छी झरणा अच्छी सबकि अच्छी विराट विमान से विमान भितर प्रवेश कले बहुत वर्ष धरी से विचरण कले जो स्वर्ग पुरुष विचरण कला इंद्र पाठ लाल गड़गला बाप रे बाप य कलीर मानते मर्त्य मर्त्य जगतर गोटे साधुर चमत्कार ये प्रकार मोर अमरावती तो फिका पड़गला काम विमान पाखे इंद्र भी लालायित हो गला स्वर्ग राजा यही हूँ आम आर्य संस्कृत साधु मान चमत्कार आज देखापी कपड़ दुन किसी न थाए जो शक्ति को प्रयोग करती अद्भुत पूरा ब्रह्मांडमेंट होता है करती कि भगवत ईश्वरी करपर विचरण कर नौटा कन्या जन्म होती नौटा कन्या जन्म लापर से चाहूँ जीवापी कहीं परिवराज बहुत समय से सर्त करते मुझे जो ठीक संतान प्रकट करने तो मत बहुत लग्न बांधुं कि संतान प्रसव होगापर मुझे चली जी शशुर जी हाँ करते जो जीवाई चाहूँ स्त्री मना कले देवहूति कह नहीं जाए स्वामी आप प्रतिश्रुतिबद्ध थे ठाकुर जी आप पुत्र रूप आसवे
अपेक्षा कले कपिल भगवान प्रकट होती शुभ लग्न ठाकुर जी भगवान कर ही अवतार भगवान के स्वरूप कपिल भगवान प्रकट होती बोल कपिल भगवान की yes. जिते कपिल भगवान प्रकट होती सेंतुड़ीशाला भितर से जा देखें पूरा श्यामल स्वरूप पूरा कृष्ण स्वरूप से तांकर छुटिया छुटिया चरण को मस्तक स्थापन करती छात्री बक्षे धारण कर स्तुति करती गदगद भाव करदम जी कहले हे परात्पर हे परमष्टि परम ब्रह्म अखिल ब्रह्मांड रसराज हे प्रभु आपण आपण वाक्य रक्षा कर बहुत स्तुति कर समस्त अलक्ष्य किसी दिन से रही लोभ लगे धीरे धीरे से चंद्रकला बुढ़ी बढ़ी जाइए ठाकुर जी तो सांगे सांगे बढ़ी जाइए तापर दिने जीवापाई प्रस्थान उद्यत जीवापाई रेडी प्रस्तुत होती ऐसे ब्रह्माजी नहीं आसिले नौटा ऋषि धरिक आसिले नौटा ऋषि के नागर नौटा कन्या ये जीवा बनवासी करिया पूर्वर से नौटा ऋषि सहित ब्रह्माजी की पितामह कहगला प्रजापति घटसूत्र आम कहे प्रजापति घटसूत्र मूल आचार्य जी की ब्रह्मा सी कौन कले नौटा सतान ऋषि की नहीं आदम नौटा दुईटा सहित तांकर विवाह करिसन से वरण उभय मान समर्थवान बर थिले से आज जदि गोटे झियो जदि जन्म होइ जे तापई केते चिंता करदम जे ई प्रकार महात्म थिले नौटा झियो किछि चिंता नै कि चिंता ही करना माने कुआडे जे कोन करिये कोन खाइबे कोडी बाहा होइ किछि नै भजन करथिले भजन रो मस्ती प्रकार स्वयं ब्रह्मा का सेव पड़ला शेषे वास्तव भजन भगवान पर जार निष्ठा ही है ना जीवन नरसिंह मेहटा देखे कलीजुग रे भी जन नरसिंह मेहटा झीवर लग्न नेगोसीएसन करने दरकाधीश आस पड़ा सी तो महात्मा भजन करा पड़े मो द्वारा संसार हेनी कहीं संसार भितर कल मुझे भजन कर मंदिर भितर पशिकले भजन कले ठाकुर से देखले करे कौन निजे आसिले ये प्रकार विचारित रही तेणु नौटा कन्या उपयुक्त नौटा सतान मिली बर मिली से माने सब विदाय नहींपर ये कपिल भगवान को प्रणाम कर ब्रह्माजी की प्रणाम कले ये मध्य निजर कमंडल धरले चलने समाधि हाँपाई भजन करने यही हूँ ये भगवान भजनटा मुख्य कहगला भजन करा करापर देवती पचारे मुमती रही कहले अरे ये तो साक्षात परमेश्वर ये बस सी सब कुछ करिए मुझे दिने कौन चबूतरा पर बस कपिल भगवान पूरा ध्यानस्थ ही बस माँ आसीगले प्रणाम कले बसिले माँ को प्रणाम कर प्रश्न कर प्रभु संसार रु आपण भव माया तार उत्तीर्ण हार रास्ता कौन केमती उद्धार हो पारि कहतु ठाकुर जी कौन कले कपिल जी तक बहुत सांख्य तत्व कथा कहते बहुत योग कथा कहते विधि मार्ग कथा कहते शेष कहले ना मुझे स्त्री जाति ये सब तत्व कथा मो प्रवेश अत्यंत सरल मार्ग को जोटा कि अत्यंत सरल सुगम सुलभ अनायास आपणकर भवमायर उत्तीर्ण हार रास्ता कौन कहतु बास कि उपाय को अवलम्बन कले को धर्म को अनुष्ठान कले कौन जाजन कले भव सगर मुधार हो पार से कहले हे माते तुम खाली सत्संग कर साधुर संग कर ये कहले देख ए मन मन हूँ मुख्यर कारण मन हूँ बंधन कारण ये मन जदि विषय भितर रमण कर बंधन युक्त हो मन जी से परमात्मा प्रति चिंतन करे मुख्य हो परमात्मा चिंतन प्रति मन जीवन एकमात्र साधु मान संग दरकार तेन सत्संग कर से ये प्रश्न उठले साधु किए बाबा क्या जाणिया साधु साधुर स्वरूप कौन तार लक्षण कौन केते प्रकार साधु रही आजिकल किए नंडा होची कि जटा रखुची किए कौन करुची किए नाली किए धला किए विभिन्न प्रकार साधु सुट वुट पिंधि मध्य केते साधु होचंदी गोल्डन बाबा डायमंड बाबा जुबली बाबा केते प्रकार बाबा सब होचंदी एबुड बाहर कंबल बाबा सिजरसिद में कथा होतला में से गोटे कम्बल धारण कर लोकों पर बुड़े दे रोग भल हो जाए अद्भुत बाबा अद्भुत निर्मल बाबा टीवी देखी थी से कहे कहाँ से आए हो ना हम केन्दुगुड़ा से
वहां कोई हनुमान जी का मंदिर है, हाँ अरे हनुमान को भोग लड्डू भोग लगा दो, हमारी कृपा हुई लोडी के अंदर जाएगी तो तुम पर मन हेलो कोई पागल भिन्न प्रकार बाबा अच्छा तेणु पचारे मुझे जानी साधु किए साधुर स्वरूप कौन केपटे लोक के कौन के इे गंठी पकोच एपटे गंठी पकोच कौन दे मुझे गोटे बाबा कहते दी आड़े गंठी पकईं देखी थे हरिद्वार अद्भुत आज्ञा किए को प्रकार सब कहीं साधु जो रावण चूरियापे आसते सीता को रूप आसते साधु रूप से इंद्र जो घोड़ा को हरण करने दिग्विजय घोड़ा को नाप आसे को रूप से साधु रूप से ये साधु बेसटा ये सब मान दुर्लभ आ दुष्ट मान सुलभ हो जाए मान जब कि असाध्य साधन करने निजर ईप्सित इच्छा को पूर्ण करने बेसर मर्यादा को हानि कर किसी असत लोक साधु बेस साधारण लोकंर मानसिकता को अपहरण शोषण कर कहीं लोक मन भितर स्वाभाविक साधु प्रति भावना सद्भावना रही कि प्रकार किसी दुष्ट आस मैंने आर अपव्यवहार कर साधु समाज निंदित तथापि मर्यादा रही तेणु ये पचारे साधु का कह विभिन्न प्रकार साधु अच्छा प्रभुपाद थे प्रचार कर बांग्लादेश सेपटे आसाम सेपटे शीत दिन पूरा सुट गुट आम स्वेटर पिंधे सुट गुट पिंधे पूरा पूरा सुट ग्लोव पिंधे सुट पिंधे पूरा कैप पिंधे पूरा शीत दिन तो से टेबुल अच्छी टेबुल क्लॉथ पकाई से फुलदानी भी रखा जाए पानी भी रखा जाए माइक लगे ये प्रकार किसी शिक्षित पिला गले पेपर पढ़ले जड़े गौड़िया भक्त जड़े एत महात्मा जन आ प्रचार करने विराट साधु एम जाए देखिले अरे बाबरी ये कि साधु ये तो आम तो कॉस्टली ड्रेस पिंधे महाराज जो सार्ट स्वेटर पिंधे आम तो जीवन में पाई बड़े सुट गोटे टिपटाप अच्छा मान मैंने कि साधु कहीं लोक मन भितर धारण थी साधु क्या कह जाए साधु मान देहर किसी वस्त्र नेंगुटी पिंधिथे चिमुटा धरती है कमंडोल धरती है भस्म लेपन होती है जटा मेचे धाड़ी लगे नाभी पर्यटन से मैंने साधु ना सुट वोट पिंधिक स्पेसिफिक टेबल धरिकी आईफोन धरिकी कार साधु विचार ये प्रकार कि जो कथा शुणिले लथ हो बस पड़े से प्रभुपाद मुखर जो शब्द निश्चित होला से शब्द ये प्रकार समूहनी शक्ति थी से सब भ्रांत धारणा को दूर कर बसीभूत करदेला से आसते प्रभुपाद पाकर साधुर स्वरूप निकट रहा दरकार निकट जापर बाह्य स्वरूप अंतर स्वरूप से कथा बर्तमान वर्णना कर साधु का कहया ये कहले हे माते कहते देख प्रसंग मर्जरंग पासम आत्मन कव विदु शैव साधु स्वीकृत मुख्य द्वार मुपावृतम शैव साधु स्वीकृत जदि आसक्ति रखियो ताले संसार पर जदि आसक्ति रखुच से बंधन कारण हे जी से प्रकार भलवासा प्रीति आसक्ति जब कौन से सत प्रति ताले तुम कल्याण हो कहीं संत महात्मा प्रति जदि प्रीति रही से मानकर आदर्श अनुप्राणित हेले तुम जीवन रंगलमय पथ उन्मोचित उन्मोचन हम मुक्त ये पचारे साधु किए साधुर बहुत लक्षण कहतीक्षेप कारुणिक श्रुद सर्वभूतान अजात शत्रु संत साधु साधु भूषण जहाँ टाइम तो हो गए सहिष्णुता गुण थीक्षेप सहिष्णुता गुण थ सहन कर साधु साधु जदि राग क्रोधानित होती देख बुझा पड़ो किसी अभाव अच्छे पाखे सहन शक्ति ये आम प्रभुपाद जी कहते मठवासी सहय कर लक्षण प्रथम सहय कर गुण दरकार सहय कर दरकार सत गंजना सत लाछना सत जातन सत्य भजन छाड़बनि सहयत करिया दरकार साधु को निंदा कर असाधु निंदा कर असाधु निंदा कले माड़ खाइबे तो निंदाटा साधु ही करा जाए भल लोक ही गाली करा जाए खराब लोक गाली कले आपण अवस्था खराब हो तेणु साधु पाखे समस्त अली अच्छी मान अभिमान निंदा अपद सब साधु पाखे ढाला सब
ତେଣୁ ସାଧୁ ସହାୟ କରିବା ଦରକାର। ଭକ୍ତର ଲକ୍ଷଣ ଏଇଆ, ଆଉ ତାର କାରଣ ହେଉଛି ଯେମିତି ଚନ୍ଦନକୁ ଯେତେ ଘଷି ଘଷି ଘଷିବା ତାର ସୁଗନ୍ଧ ସେତେ ବିଚ୍ଛୁରିତ ହେବ, ଆଖକୁ ଯେତେ ଟିକ୍ ଟିକ୍ କରି ଟିକେ ଟିକେ ଖାଇବା ପିସ୍ ପିସ୍ ତା ମିଠା ବଢ଼ିବ। ସେପଟେ ସାଧୁକୁ ଯେତେ ନିନ୍ଦା ହେବ ତାର ସାଧୁତା ସେତେ ଫୁଟି ପ୍ରସ୍ଫୁଟିତ ହେବ। ତାର ମାନେ ଯେ ମୁଁ କହୁନି ଯେ ଆପଣ ସାଧୁଙ୍କ ନିନ୍ଦା କରନ୍ତୁ, କରିବେନି, ସେମିତି କଲେ ଅପରାଧ ହେଇଯିବ। ଯଦି କୌଣସି ସାଧୁକୁ ନିନ୍ଦା ହେଉଛି ଯେଉଁ ଯେଉଁ ସମାଜରେ ପରସ୍ୟମରେ ସେମାନେ ଜଗତ ରୂପରେ ପୂଜା ପାଇଛନ୍ତି, ଆମ ପ୍ରଭୁପାଦ ତ ମାରିବା ପାଇଁ କଲିକତାରେ ସବୁ ଦୌଡ଼ିଲେ, ଶାକ୍ତ ସମ୍ପ୍ରଦାୟ ଥିଲେ ସେଠି ସବୁ କାଳୀଭକ୍ତ ସବୁ ପ୍ରଭୁପାଦ ପ୍ରଚାର କଲେ ଭକ୍ତି ସେ ପ୍ରଭୁପାଦ ଆମର କହିଲେ ଏଇ ବାବାଜୀର ସବୁ ନଷ୍ଟ କରିଦେଲା, ଆକୁ ମାରିଦେବା ଦରକାର, ମାନେ ପୁରା ମାରିବା ପାଇଁ ପୁରା ପ୍ରସ୍ତୁତି, କିନ୍ତୁ ଭଗବାନ ରକ୍ଷା କରିଛନ୍ତି ଆମେ। ତେଣୁ ଆସେ ନିନ୍ଦା ତ ଆସିବ, ସତ୍ ପଥରେ ଗଲେ କିଛି ବାଧା ଆସିବ, ବିଘ୍ନ ଆସିବ, କିନ୍ତୁ ପରିଣାମ ଜୟ ହେବ ତାର। ପଞ୍ଚପାଣ୍ଡବ କ'ଣ କେତେ ସହି କରୁନାହାନ୍ତି, ପ୍ରତ୍ୟକ୍ଷ ପ୍ରମାଣ ସେ ଠାକୁରଜୀ ରହି ମଧ୍ୟ ତାଙ୍କୁ ଦଣ୍ଡ ଦିଆଗଲା, ଚିନ୍ତା କରନ୍ତୁ ଠାକୁରଜୀ ପାଖାପାଖି ଅଛନ୍ତି ତଥାପି ଏତେ ଦଣ୍ଡ ଭୋଗିବାକୁ ପଡ଼ିଲା, ସେମାନେ ଶେଷରେ ଜୟ ହେଇଛି ନା, ଜୟ ତାଙ୍କର ହେଇଛି। ତେଣୁ ନିନ୍ଦା ତ ହେବ, ତିତିକ୍ଷ ସହିବା ଦରକାର, ତିତିକ୍ଷବ କାରୁଣିକ ଆଉ କରୁଣା ହେବା ଦରକାର। ସାଧୁର ହୃଦୟ କରୁଣାରେ ଭରପୁର, ସମସ୍ତେ ପ୍ରତି କରୁଣା ହେବ, ଏମିତି ନାହିଁ ଯେ କି ଗୋଟେ ବଡ଼ ଦାତା ଆସିଛି ତାକୁ ସ୍ୱାଗତ କରିବା, ଯେ ସେ କିଛି ଦେଇପାରୁନି ତାକୁ ଗେଟ୍ ବାହାରେ ରଖିବା, ନାଇଁ ନାଇଁ, କରୁଣା। ସାଧୁର ହୃଦୟ ନିର୍ମତ୍ସର ନିରପେକ୍ଷ, ସେ ପକ୍ଷପାତି ନୁହନ୍ତି, କାହିଁକିନା ସୃଦ ସର୍ବଭୂତାନ ସମସ୍ତ ପ୍ରାଣୀମାନଙ୍କ ପ୍ରତି ମଙ୍ଗଳାକାଙ୍କି, ସେ ଜଗତର କଲ୍ୟାଣ ସେ କରେ। ଅଜାତ ଶତ୍ରୁ ସନ୍ତା, ଯାହାର ଶତ୍ରୁ କିଏ ଜନ୍ମ ହେଇନଥିବେ, ଶତ୍ରୁ ମଧ୍ୟ ଯେ ମିତ୍ର ରୂପରେ ଗ୍ରହଣ କରୁଥିବେ, ଯେ ଶାନ୍ତ ମାନେ ଯାହାର ଇନ୍ଦ୍ରିୟ ସଂଯମ ଥିବ, ସାଧବ ସାଧୁଭୂଷଣ ଯାହାର ବୃତ୍ତି ଯାହାର କ୍ରିୟା ଯାହାର ଆଚାର ବିଚାର ସାଧୁବତ ହେଇଥିବ, ଆଉ ସାଧୁବତ ନୁହେଁ ଯାହାର କଥା କହିବା ଶୈଳୀ ଯାହାର ଆଚାର ବିଚାର ଶୟନ ସବୁକିଛି କ୍ରିୟା ସାଧୁବତ ହେଇଥିବ, ସାଧୁବୃତ୍ତି ଖାଲି ଏତିକି ହେଲେ ହେବନି ମୋତେ ନା କି, ଯେଉଁମାନେ ମୋର ପ୍ରତି ଅନନ୍ୟ ଭକ୍ତିରେ ଦୃଢ଼ତାର ସହିତ ମୋତେ ଯେଉଁମାନେ ଭଜନ କରନ୍ତି, ଏସବୁ ଗୁଣ ଥିବ ତାକୁ ସାଧୁ କୁହାଯିବନି, ପରଫେକ୍ଟ ସାଧୁ କୁହାଯିବନି, ଏତିକି ଗୁଣ ଥିବା ସତ୍ତ୍ୱେ ଯିଏ ମୋର ସହିତ ଅନନ୍ୟ ଭାବରେ ଦୃଢ଼ତା ସହିତ ଭଜନ କରନ୍ତି, ମତ୍କୃତେ ତ୍ୟକ୍ତ କର୍ମଣା ତ୍ୟକ୍ତ ସ୍ୱଜନ ବାନ୍ଧବା, ମୋରି ପାଇଁ ଯିଏ ତାଙ୍କର ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ସବୁକିଛି ତ୍ୟାଗ ଯେଉଁମାନେ କରିଥିବେ, କହିଲେ ମୋରି ପାଇଁ, ଖାଲି ମୋରି ପାଇଁ ସବୁ ଛାଡ଼ିକି ପଳାଇ ଆସିବେ, ଆଉ ଏ ପ୍ରକାର ସବୁ ଗୁଣ ଥିବ ତଥାପି ତାକୁ ପୂର୍ଣ୍ଣ ସାଧୁ କୁହାଯାଉନି। ଆଉ କ'ଣ ଅଛି ନା, ଯେଉଁମାନେ ଆସିଲା ପରେ କେବଳ ସବୁବେଳେ ମୋରି ଭଜନ କୀର୍ତ୍ତନ, ମଦାଶୟା କଥା ମୃଷ୍ଟା କଥନ ମଦାଶ୍ରୟ, ମୋରି ପାଖରେ ଆଶ୍ରିତ ହେଇକି କଥା ମୃଷ୍ଟା ମୋରି କଥାରେ ରମଣ କରୁଥିବେ, ମୋରି ଭଜନରେ ଯେଉଁମାନେ ଲାଗି ରହିଥିବେ, ଏମିତି ନା ଯେ ଖାଲି କେଉଁଠି ଟଙ୍କା ଟଙ୍କା ପଛରେ ଦୌଡ଼ୁଥିବା, ଇଏ ତ ସବୁଠୁ କଷ୍ଟ, ସବୁ ଛାଡ଼ିବା କଷ୍ଟ, କିନ୍ତୁ ସବୁ ଛାଡ଼ି ଆସିଲା ପରେ ଭଗବାନଙ୍କର ଭଜନ କରିବା ଦରକାର। ତପନ୍ତି ବିବିଧା ତାପା ମଦଗତ ଚେତସ, ବିଭିନ୍ନ ପ୍ରକାର ତପସ୍ୟା ସେମାନେ କରୁଥିବେ, କହିଲେ ଏହି ପ୍ରକାର ସର୍ବସୁଲକ୍ଷଣ ସମ୍ପନ୍ନ ହୋଇ ସମ୍ପୂର୍ଣ୍ଣ ନିଷ୍ଠାପର ଭାବରେ ନିଷ୍କିଞ୍ଚନ ଭାବରେ ମୋ ପାଖରେ ଯେଉଁମାନେ ଦୃଢ଼ତାର ସହିତ ଶରଣାଗତ ହୋଇଛନ୍ତି, ତାଙ୍କର ସମସ୍ତ ଆତ୍ମୀୟ ସ୍ୱଜନକୁ ତ୍ୟାଗ କରି ସବୁବେଳେ ମୋରି କଥା କୀର୍ତ୍ତନ ମୋରି ସେବାରେ ଯେଉଁମାନେ ସବୁବେଳେ ରତ ରହୁଛନ୍ତି, ବିଭିନ୍ନ ପ୍ରକାର ତପସ୍ୟା କରୁଛନ୍ତି, ଯେଉଁମାନେ କଷ୍ଟ ସ୍ୱୀକାର କରୁଛନ୍ତି ମୋରି ସୁଖ ପାଇଁ, ତେଣୁ ଏହି ପ୍ରକାର ସର୍ବସଙ୍ଗ ବିବର୍ଜିତ ସାଧୁମାନଙ୍କର ତୁମେ ସଙ୍ଗ ଲାଭ କର ମାତେ, ଆଉ ତୁମର ଅନ୍ୟାନ୍ୟ ସଙ୍ଗ ଦୋଷ ଯେତେ ସବୁ ରହିଛି ସେ ସମସ୍ତ ସଙ୍ଗ ଦୋଷ ସଙ୍ଗଜନିତ ଦୋଷ ସବୁ ନିର୍ବାପିତ ହୋଇଯିବ, ତେଣୁ ସେବେ ସାଧୁ ସାଧି ସର୍ବସଙ୍ଗ ବିବର୍ଜିତା, ସର୍ବସଙ୍ଗ ବିବର୍ଜିତା ସମସ୍ତ ସଙ୍ଗରୁ ଦୋଷ ଯେଉଁ ସାଧୁମାନେ ସେ ନିର୍ମଚର ସନ୍ତମାନଙ୍କର ସଙ୍ଗ ଲାଭ କର, ତାଙ୍କରି ସଙ୍ଗ କରିବ କେମିତି, ସାଧୁ ସଙ୍ଗ ସେମାନେ ଅର୍ଥ କ'ଣ, କୁଆଡ଼େ ଗାଡ଼ିରୁ ବୁଲିବା କଥା କୁହାଯାଏନି, ତାଙ୍କରି ମୁଖରୁ କଥା ଶୁଣିବ ତାଙ୍କ ମୁଖରୁ, ସତାଙ୍କ ପ୍ରସଙ୍ଗ ମୋ ବୀର୍ଯ୍ୟ ସମ୍ବିତ ଭବନ ତୀର୍ତ୍ତି କନ୍ନର ସାୟନ କଥା ତ୍ୱଜ ସଣ ବର୍ଗବର୍ତ୍ତିନୀ
श्रद्धा आरती भक्तिर अनुक्रमिष्यति। हे माते, सेमानको मुखरु तमे कथा शुण। कार कथा? मोर विजयवती कथा, मोर विजयती कथा श्रवण कर से साधुमानको मुखार बिंदरु। ତାଙ୍କର ଅନୁଭବାତ୍ମକ କଥା ଯଦି ଶ୍ରବଣ କରିବ, ଧୀରେ ଧୀରେ ତମର ସେ କଥା ପ୍ରତି ଶ୍ରଦ୍ଧା ଆସିବ, ତାପରେ ରତି ଭକ୍ତି ଆସିବ, ତାପରେ ରତି ଆସିବ, ଯୋଉଟାକି ଯୋଉ କଥାକି ଆମ ଜୀବନ ପାଇଁ ନିହାତି ଦରକାର। କାହିଁକି ନା ମୋର କଥା ଯଦି ଶୁଣିବ, ଏ ଯୋଉ ଅଶାନ୍ତ ମତି, ଯେମିତି ଗଙ୍ଗା, ଗଙ୍ଗା ଯେଉଁ ପ୍ରକାର ଗଙ୍ଗୋତ୍ରୀରୁ ପ୍ରକଟ ହୋଇଛନ୍ତି, ଧୀରେ ଧୀରେ ସେ ଗଙ୍ଗା ସାଙ୍ଗରେ ମିଳିତ ହେଉଛନ୍ତି, ତାଙ୍କର କାୟା ବିସ୍ତାର କରିକରି ପ୍ରଖର ସ୍ରୋତରେ ପ୍ରବାହିତ ଗଙ୍ଗା ଯେଉଁ ପ୍ରକାର କାୟା ବିସ୍ତାର କରିଛନ୍ତି, ସେହି ପ୍ରକାର ଏଇ ମୋରି କଥା ଯେଉଁମାନେ ମଦଗତ ଶୁଣି ମାତ୍ରେଣ, ମୋ କଥାକୁ ଯେଉଁମାନେ ଶ୍ରବଣ କରୁଛନ୍ତି, ମତିର ଗତି ଅବିଚ୍ଛିନ୍ନ ଯଥା ଗଙ୍ଗା ହବ ସମ୍ବୁଧ, ତାଙ୍କର ମତି କ'ଣ ହବ? ଧୀରେ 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 ଟିକେ ଟିକେ ସତ୍ସଙ୍ଗରେ ଟିକେ ଟିକେ ଶୁଣିବେ, ଧୀରେ ଧୀରେ ତାଙ୍କ ମନ ଭିତରେ ଧୀରେ ମନଟା ବିସ୍ତାରିତ ହେବ, ବ୍ୟାପକ ହେବ, ଧୀରେ ଧୀରେ ସେ ଅଗାଧ ଭକ୍ତି ସାଗରରେ ସେମାନେ ରମଣ କରିବେ। ଯେମିତି ଗଙ୍ଗା ଗଙ୍ଗୋତ୍ରୀରୁ ପ୍ରକଟ ହୋଇଛନ୍ତି ଗୋମୁଖ ସଦୃଶ ସ୍ଥାନରୁ, କିନ୍ତୁ ଗଙ୍ଗା ସାଗରରେ ବିସ୍ତୀର୍ଣ୍ଣ ରୂପରେ ସେ କାୟା ବିସ୍ତାର କରିଛନ୍ତି, ସେହି ପ୍ରକାର ଏଇ ଧୀରେ ଧୀରେ ଟିକେ ଟିକେ କଥା ଯଦି ଆମେ ଶୁଣିପାରିବା, ଧୀରେ ଧୀରେ କଥା ଆମକୁ କ'ଣ କରିବ, ଆମ ମନକୁ ଭବସାଗର ଭକ୍ତି ସାଗର ପୁରା ଡୁବେଇ ଦେବ। ପୁରା ଏପରି ବିଭିନ୍ନ କଥା କହିଛନ୍ତି, ଥାଉ ନଅଟା ଅଧେଲାନି କହିଲେ କହୁଥ ନା ଶୁଣିବା, ଜୀବର ଗତି ଶୁଣିଲେ ଟପିକ ଅଛି ଭଲ ଯେ କୀର୍ତ୍ତନ କରିବା ଥାଉ, ଉଠି ପଡ଼ିଲେଣି ସବୁ, ଭଲ ଟପିକ ଥିଲା ଜୀବର ଗତି ଗୋଟେ ଅଛି। ରାଧେ ଶ୍ରୀ ରାଧେ ରା जय राधे श्री राधे।